हाय फ्रेंड्स, दिस इज सुशांत लक्ष्मी टू आडा 24/7 ओडिया। आशा करुच्छे समस्त भल थ प्रिपेरेसन भी बढ़िया चलती है। समस्त को बहुत बहुत स्वागत पे आज गोटे बढ़िया एपिसोड बढ़िया क्लास को जोटा कि निहाती भाव तुम एग्जाम काम आसो तेरे जमीक कही मु नमस्कार। अच्छा तो आज सेसन ने मुझे आगुआ कहीदे आज सेसन में कौन सब रही रमिया कौन रज सेसन में देढ़शा क्वेश्चन मैंने डिस्कस करवा टी स्पीडली भी कह तुम टाइम बहुत इंपोर्टेंट कि हाँ ता आगुरी गोटे कथ कौन ये माइंड रखिक कर जहाँ कहे ध्यान देखिए शुण प्रथम ठीक अच्छे। अच्छा आज सेसन में आम मान प्रिभर क्वेश्चन रोक पी वाई क्यू रहा पी वाई क्यू रिभर क्वेश्चन आधार आम बुझा देख पे मैंने क्वेश्चन देढ़शा अच्छे मुझे मुझे क्वेश्चन देढ़श अच्छी नुह तुम देढ़शा क्वेश्चन ही इम्पोर्टाट ता अर्थ कौन मुति क्वेश्चन तुमको किसी ना किसी एक्सट्रा डाटा कह प्रति क्वेश्चन। अच्छा ये क्वेश्चन टा आसी एग्जाम तो एक नहीं कि आउ कौन कौन आसीपे यही सोर्स आउ कौन कौन क्वेश्चन बनी पारे आउ कौन कौन एक्सट्रा तुम जाना दरकार से सब जिन सब तुमको कह तेणु देढ़श क्वेश्चन सतश आठश क्वेश्चन नलेज निहत तुमको मिलजि कितु ताक नोट करार अच्छे जदि रिविजन करनी जदि नोट करनी कि तुम मन भी रही तेणु से जिनको माइंड रखिक ठीक अच्छे तुम मर कौन करार अच्छी नोट करार अच्छे समस्ते खाता फाता टी रेड कर रखिए वेरी गुड रेडी जदि टे रेड लिखीदेव खाता फाता समस्त ये हूँ आडर टीम पे सब तुम्हारे अवेलेबल सकाल आठटा नहीं रात एगारा पर्यटन फ्री में व्वेट क्लासेस तुमने पाच तार लाभ निहत उठे यहाँ हूँ पूर्व क्लास टास्क बुझीगल को बुझी हक देख तो जदि आम देखा कूट वर्तमान वेरी गुड। अच्छा टू चेंज रिटेन वर्क अलरेडी डन यहाँ कल आम मान क्लास टास्क थिला आगो को आ माराथन हेबन पीओ एग्जाम सरला पर्यटन आ माराथन एवं हबार चान्स बहुत कम तेनाली तुम मान देख टू चेंज रिटेन वर्क अलरेडी डन अलरेडी डन होता रिटेन वर्क जदि आम देखो पुणी एडिट कर एडिटिंग कही करेक्शन कराया आंसर थी दुईटा ठीक प्राय पाला ठीक देता वेरी गुड। नेक्स्ट क्वेश्चन आंसर देखा। अच्छा रेडी समस्ते आज सेसन जदि समस्ते रेडी आज सेसन सेसनटा जी तुमको मजेदार लगे फ्रुटफुल लगे एंजयबुल लगे मन करके समस्ते सेसन टा गोटे गोटे कौन लाइक करनब तांगे करना तुम सांगसाथी सह सेयार करनब जहाँ भी यार आवश्यकता रही लेट करवानी पे मैंने आरंभ करवा प्रथम क्वेश्चन। अच्छा प्रत्येक क्वेश्चन ये प्रिभेसर क्वेश्चन यहाँ आर आई आर अमीन आसी सारी आम ओ ट्रिपल एस रिभेसर क्वेश्चन गुड़क नाक हिं डिस्कस करवागे किसी नुआ क्वेश्चन देख वेरी गुड। जदि देखा द टू काइंड ऑफ अ मेन मेमोरी देख पे प्रथम क्वेश्चन ही आम मानक आसाला मेन मेमोरी जे दि प्रकार मेन मेमोरी कथ जो नौ मैंने क्या ना मन रख पे मेन मेमोरी कहले पर्टिकुलरली आम प्राइमरी एंड सेकेंडरी को डिवाइड करू जदि तुमको पचारे टू काइंड ऑफ अ मेन मेमोरीज आम केमी डिवाइड कर पारा तो ऑप्शन सांगे सब बेले जाए ये प्राइमरी एंड सेकेंडरी होगा प्राइमरी मेमोरी कथा यदि मैंने देखुचे टी मन रख। अच्छा प्राइमरी मेमोरी कथा मैंने देखुचे प्राइमरी मेमोरी कथा जहाँ लिखुचे टी खाता समस्त लिखु हाथ हलाउ जिते तुम पाई होता पचे आज तुमको दि घंटा निहाती भाव हाथ में किसी ना कि लिखार अच्छे जी लिखिदेला ना ग्यारंटी दे कौन पे तार होगा टेनसन नवार नहीं देख तो जदि आम देखुचे प्राइमेरी की विषय में अच्छा सरी प्राइमेरी मेमोरी तो प्राइमेरी मेमोरी आम मानक कौन देख जोटा कंप्यूटर भितर थाए जोटा निहाती दरकार प्राइमरी तो ये आम मानक रहे रैम रम इम्पोर्टेंट प्राइमरी मेमोरी कैचे एंड रजिस्टर ये हला मानक प्राइमरी मेमोरी रैम रम विषय तो जान रैम है वोलेटाइल तार नेचर आगे क्वेश्चन अच्छे डिस्कस करवा रम है नॉन वोलेटाइल किसी भूले नहीं सी सब मन रखिपे कैचे है मानक क्विक रेफरेन्स लेख समस्त गुड़ा क्विक रेफरेन्स एथपाई कैचर व्यवहार करा जाए रजिस्टर को केवल आवल किए व्यवहार करपीयू व्यवहार करे व्यवहार करपीयू व्यवहार करपीयू व्यवहार करस लिख आगे जहाँ जहाँ देखिए आड कर। नेक्स्ट क्वेश्चन देखा सबू अच्छे पे देख द प्राइमरी मेमोरी अल्सो कल्ड मेन मेमोरी आम मानक प्राइमेरी टाक मेन मेमोरी भी कहे अफ ए पर्सनाल कंप्यूटर कनसीस्ट अफ कौन कौन निज पाखे रखे आम पढ़ले सागे सागे राम रम कैचे आजिस्टर रखे किंतु ठीक है आम मानक कौन ना बेसिकटा को आम धरवा। अच्छा बेसिक्स आम मानक इम्पोर्टेंट हूँ राम एंड रम
ଖାଲି କ୍ୟାଚେ ତ ମାରିପାରିବନି, ଖାଲି ରାମ ରମ୍ ମାରିପାରିବନି, ତେଣୁ ବୋଥ ହେଇଗଲା, ରାମ ଆଣ୍ଡ ରମ୍ ଆନ୍ସର ହେଲା ସେଇଟା। ନେକ୍ସଟ ଏଭଳି ବି କିଛି କ୍ୱେଶ୍ଚିନ୍ ଆସିପାରେ ଆମମାନଙ୍କର, ଯୋଉଠି ରହିଲା ଦ ବୁଟ ସେକ୍ଟର ଫାଇଲ ଅଫ୍ ଦି ସିଷ୍ଟମ ଆର୍ ଷ୍ଟୋର୍ଡ ଇନ୍ ହ୍ୱିଚ୍ କମ୍ପ୍ୟୁଟର ମେମୋରୀ। ବୁଟ ସେକ୍ଟର ଫାଇଲ, ଆଚ୍ଛା ବୁଟ ସେକ୍ଟର ଫାଇଲ ମାନେ କମ୍ପ୍ୟୁଟରକୁ ଷ୍ଟାର୍ଟ କରିବାକୁ ହେଲେ ଯେଉଁ ଫାଇଲ ଦରକାର ପଡ଼େ, ଏଠି ତୁମକୁ କନସେପ୍ଟ ଲଗେଇବାକୁ ପଡ଼ିବ ଭୋଲେଟାଇଲ ନନ୍ ଭୋଲେଟାଇଲର। ଆମେ ଜାଣିଛେ ପିଲାମାନେ କ୍ୟାଚେ ଏସବୁ ଜିନିଷ ରଖେନି କି ରେଜିଷ୍ଟର ରଖେନି, କାହିଁକିନା ଏମାନେ ହେଲେ ଟେମ୍ପରାରୀ ବାଇ ନେଚର କି ପରମାନେଣ୍ଟଲି କୌଣସି ଡାଟା ରଖନ୍ତି ନାହିଁ। ତା ସାଙ୍ଗରେ ରାମ ବି ରଖେନି ଏମାନେ ପଳିଛେ, ଯଦି ତୁମେ ପିରିଓଡିକାଲି ରାମକୁ ରିଫ୍ରେସ୍ ନ କରିବ ରାମ ସବୁ ଭୁଲିଯିବ, କିଛି ମନେ ରହିବନି ତାର, କାହିଁକି ନା ସିଏ ହେଉଛି ବାଇ ନେଚର ଭୋଲେଟାଇଲ। କ'ଣ ନା ରାମ ବହୁତ ଭୋଲା ଭୋଲେଟାଇଲ, ସବୁ ଭୁଲିଯାଏ, ରମ କେବେ ଭଲା ନୁହେଁ ନନ୍ ଭୋଲେଟାଇଲ। ତେଣୁ ବୁଟ ସେକ୍ଟର ଫାଇଲ ଗୁଡ଼ିକ ମାନେ କମ୍ପ୍ୟୁଟର ଶୋଇଛି, ତାକୁ ଉଠେଇବା ପାଇଁ ଇଏ ଦରକାର, ତେଣୁ ତାକୁ ଜଣେ କ'ଣ ନା ସେଇଭଳି ଭାବରେ ସକାଳେ ପରୀକ୍ଷା ତାର ଉଠେଇବ ଠିକ ଟାଇମରେ, ତ ଆମେ ରମକୁ ଦେବା ଦରକାର ଯେ ମନେ ରଖିଛି କେମିତି ତାକୁ ଉଠେଇବାର ଅଛି। ରାମ ତ ଭୁଲିଯିବ ବାଇଏଟା, କ୍ୟାଚେ ତ ମନେ ରଖିପାରିବନି, ଇଏ ରେଜିଷ୍ଟର ମନେ ରଖିପାରିବନି, ଆନ୍ସର ଗଲା ବିଟା। ଇଏ ହେଲା ବେସିକ୍ସ ପିଲାମାନେ, ଗୋଟେ ଜିନିଷ ଆଉ ଗୋଟେ ଜିନିଷକୁ ସାହାଯ୍ୟ କରିବ ଆନ୍ସର ହବା ପାଇଁ। ନେକ୍ସଟ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ମେମୋରି ଇଜ୍ ନନ୍ ଭୋଲେଟାଇଲ, କେଉଁଟି ଏମାନଙ୍କ ଭିତରୁ ନନ୍ ଭୋଲେଟାଇଲ, ସାଙ୍ଗେ ସାଙ୍ଗେ କହିଲି ନନ୍ ଭୋଲେଟାଇଲ, କିଏ ଡାଟା ଗୁଡ଼ିକୁ ଭୁଲେନି, କ୍ୟାଚେ ଭୁଲିଯାଏ, ରାମ ଭୁଲିଯାଏ, ଭୁଲେନି କିଏ, ରମ୍ ଭୁଲେ ନାହିଁ, ଆନ୍ସର ହେଲା ବି, ବୋଥ ହବନି। ନେକ୍ସଟ ଦେଖ, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ସ୍ଲୋଏଷ୍ଟ ଇନ୍ ଦ କମ୍ପ୍ୟୁଟର ମେମୋରି ହାଇରାର୍କି। ଆଚ୍ଛା ଏଇଟା ମୁଁ ସବୁବେଳେ ତୁମମାନଙ୍କୁ କରିଛି ହାଇରାର୍କି ବିଷୟରେ, ଦେଖ ଯିଏ ସିପିୟୁର ଯେତେ ପାଖରେ ରହିଲା ଏଇଟା ସମସ୍ତେ ବନାଅ, ସମସ୍ତଙ୍କର ଖାତାରେ କିଛି ନା କିଛି ଲେଖା ହେବାର ଅଛି ଆଜି ଦେଖ, ଆଉ ସେଇଟା ନିଜ ଭିତରେ ହିଁ ତୁମମାନେ ଭାବ, ମୁଁ ଯେତେ ମୁଁ କହିବାର କିଛି ନାହିଁ, ତମେ ନିଜ ଭିତରୁ ସ୍ଥିର କର ନାଇଁ ମୁଁ ଖାତାରେ ମୁଁ ଆଜି ଲେଖିବି। ସିପିୟୁ କଥା ନେଲେ, ଆଚ୍ଛା ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ଲୋଏଷ୍ଟ ଇନ୍ ଦ କମ୍ପ୍ୟୁଟର ମେମୋରି ହାଇରାର୍କି, ସିପିୟୁର ପାଖରେ ରହିଲେ କିଏ କ୍ୟାଚେ ସରି ରେଜିଷ୍ଟର, ରେଜିଷ୍ଟର ରହିଲା, ରେଜିଷ୍ଟରକୁ କିଏ ୟୁଜ୍ କରିପାରିବ, କେବଳ କେବଳ ସିପିୟୁ, ତ ସବୁଠୁ ସ୍ପିଡି ହେଉଛି ରେଜିଷ୍ଟର, ତାଠୁ ଟିକେ ସ୍ଲୋ ହେଲା କ୍ୟାଚେ, ତାଠୁ ଟିକେ ସ୍ଲୋ ହେଲା ରାମ, ରାମ ଭିତରେ ପୁଣି ସ୍ପିଡି ହେଉଛି ଆମମାନଙ୍କର ଏସ୍ ରାମ, ସ୍ଲୋ ହେଉଛି ଆମମାନଙ୍କର ଡି ରାମ, ତାପରେ ଆସିଲା ଆମମାନଙ୍କର ରମ, ରମ ପରେ ରହିଲେ ସବୁ ସେକେଣ୍ଡାରୀ ମେମୋରି ଗୁଡ଼ିକ, ବୁଝିପାରିଲ ପିଲାମାନେ ସେକେଣ୍ଡାରୀ। ତ ହାରାର୍ଚିରେ ସବୁଠୁ ତଳେ କିଏ ଆସିଲା, ସେକେଣ୍ଡାରୀ ମେମୋରି, ଆନ୍ସର ହେଇଗଲା ସି, ଇଜି ନା, ଛୋଟିଆ ଛୋଟିଆ ଜିନିଷ ଗୁଡ଼ା ଯଦି ତୁମମାନେ ଠିକ୍ସେ ପଢ଼ିଦିବ ଜାଣିଯିବ ଆନ୍ସର ହେଇଯିବ, କିଛି ନାହିଁ ଏଥିରେ। ନେକ୍ସଟ ଦେଖ, ହ୍ୱିଚ୍ ଅଫ୍ ଦିଜ୍ ପ୍ରୋଗ୍ରାମ ୱିଲ୍ ୟୁ ଚୁଜ୍ ଟୁ ରାଇଟ୍ ଏ ଲେଟର ଟୁ ଦ ହେଡ୍ ଅଫ୍ ଆନ୍ ଇନଷ୍ଟିଚ୍ୟୁସନ୍। ଆଚ୍ଛା ହ୍ୱିଚ୍ ଅଫ୍ ଦିଜ୍ ପ୍ରୋଗ୍ରାମ ୱିଲ୍ ୟୁ ଚୁଜ୍ ଟୁ ରାଇଟ୍ ଏ ଲେଟର ଟୁ ଦ ହେଡ୍ ଅଫ୍ ଆନ୍ ଇନଷ୍ଟିଚ୍ୟୁସନ୍, ତୁମେ ମାନେ ଏଇଟା ଏକ୍ଜାମ୍ରେ ଆସିସାରିଛି, ଏଇଟା ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମମାନଙ୍କର ଏଆର୍ଆଇର, ଯେ ତୁମେ କ'ଣ ନା ଗୋଟେ ଲେଟର ଲେଖିବ, ଲେଟରରେ ଥାଏ ୱାର୍ଡ, ମନେ ରଖ ପିଲାମାନେ ଲେଟର ଲେଖିବା ପାଇଁ ୱାର୍ଡ ପ୍ରୋସେସର ଦରକାର, ବାୟୋଗ୍ରାଫି ଲେଖିବା ପାଇଁ ୱାର୍ଡ ପ୍ରୋସେସର ଦରକାର, ରିଜ୍ୟୁମ୍ ବନେଇବା ପାଇଁ ଦରକାର, ବହିଟେ ଲେଖିବାର ଅଛି ତୁମକୁ ୱାର୍ଡ ପ୍ରୋସେସର ଦରକାର, ଯେଉଁଥିରେ ଅଧିକା ୱାର୍ଡ ସେଥିପାଇଁ ୱାର୍ଡ ପ୍ରୋସେସର ଦରକାର, ତ ଆନ୍ସର ଗଲା ୱାର୍ଡ ପ୍ରୋସେସର ବିଟା। ନେକ୍ସଟ ଦେଖିବା ମାନେ, ଭେରି ଗୁଡ୍, ଦେଖ ଏଭଳି ବି କ୍ୱେଶ୍ଚିନ୍ ଆସିପାରେ, ଏ ପ୍ରୋଗ୍ରାମ ହ୍ୱିଚ୍ ହେଲ୍ପ ଟୁ କ୍ରିଏଟ୍ ରିଟେନ୍ ଡକ୍ୟୁମେଣ୍ଟ ଆଣ୍ଡ ଲେଟ୍ ୟୁ ଗୋ ବ୍ୟାକ୍ ଆଣ୍ଡ ମେକ୍ କରେକ୍ସନ୍ ଆଜ୍ ନେସେସରୀ, ଯିଏ ତୁମକୁ ଗୋଟେ ରିଟେନ୍ ଡକ୍ୟୁମେଣ୍ଟକୁ ବନେଇବାରେ ସାହାଯ୍ୟ କରେ, ତା ସାଙ୍ଗରେ କ'ଣ ନା ତୁମେ ଯଦି କୌଣସି ଏଡିଟ୍ ବି କରିବାର ଅଛି ସାହାଯ୍ୟ କରେ। ଆଚ୍ଛା ରିଟେନ୍ ଡକ୍ୟୁମେଣ୍ଟ ମାନେ ସେଥିରେ ବହୁତ ଗୁଡ଼ାଏ ୱାର୍ଡ଼ର ୟୁଜ୍ ହେବ, ୱାର୍ଡ଼ ନିହାତି ଭାବରେ ଆମମାନଙ୍କର ୟୁଜ୍ ହେବ, ଯେତେବେଳେ ଆମେ ୱାର୍ଡ଼ର କଥା ନେଉଛେ ତ ଏମ୍ଏସ୍ ୱାର୍ଡ଼ ବେଟର ଆମମାନଙ୍କର, ଏଠି ଚାରିଟା ହେଇଗଲା ଆନ୍ସର। ନେକ୍ସଟ ଦେଖିବା ମାନେ, ହ୍ୱାଟ କାଇଣ୍ଡ ଅଫ୍ ସଫ୍ଟୱେୟାର, ହ୍ୱାଟ କାଇଣ୍ଡ ଅଫ୍ ସଫ୍ଟୱେୟାର ୱୁଡ୍ ୟୁ ମୋଷ୍ଟ ଲାଇକ୍ଲି ଟୁ ୟୁଜ୍ ଟୁ କିପ୍ ଟ୍ରାକ୍ ଅଫ୍ ଏ ବିଲିଂ ଆକାଉଣ୍ଟ, ତୁମକୁ ପଚାରିଲେ ଗୋଟେ ବିଲିଂ ଆକାଉଣ୍ଟକୁ ଟ୍ରାକ୍ କରିବାର ଅଛି, ତ କେଉଁଟା ବେଷ୍ଟ ହେବ, କାମକୁ ନେଇ କିଛି ଦେଇଛି କାହାର କେଉଁଥିରେ କ'ଣ ସବୁ କାମ ହେଇପାରିବ, ବିଲିଂ ଆକାଉଣ୍ଟକୁ ତୁମକୁ ଟ୍ରାକ୍ କରିବାର ଅଛି, ଗୋଟେ ବିଲିଂ ଆକାଉଣ୍ଟ କେତେ ପଇସା ଆସିଲା, କେତେ ପଇସା ରହିଲା, କେତେ ପଇସା ଗଲା, ତ ଏଠି ହିସାବ କିତାବ ହେବ, କାଲକୁଲେସନ ଆବଶ୍ୟକତା ପଡ଼ିପାରେ। ତ ବିଲିଂ ଆକାଉଣ୍ଟକୁ ଟ୍ରାକ୍ କରିବାକୁ ଦୁଇ ପ୍ରକାର ଆପ୍ଲିକେସନ ଅଛି, ଗୋଟେ ହେଲା DBMS ସଫ୍ଟୱେୟାର, ଗୋଟେ ହେଲା ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ। DBMS ହେଲା ଆକ୍ସେସ୍, ଆଉ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ ହେଲା MS Excel, କାହିଁକି ଆମେ ସେକେଣ୍ଡ କାଲକୁଲେଟର ହିସାବରେ ଜାଣିଛେ। ଏଠି କ'ଣ ଅଛି ଆମମାନଙ୍କର, ଏଠି ଏକ୍ସେଲ ଦେଇନି, ଏକ୍ସେଲର ସ୍ପ୍ରେଡସିଟ୍ ବିଷୟରେ ଦେଇଛି, ତ ଆନ୍ସର ତ ଏଇଗୁଡ଼ା ହେଇଯିବ, ତିନିଟା ହେଇଯିବ, ଇଏ ବେଶୀ ରିଲେଭାଣ୍ଟ ଅଛି ଆମମାନଙ୍କର। ନେକ୍ସଟ ଦେଖ, ତୁମକୁ ପଚାରିଥିଲା ଭାଇରସ ଟ୍ରାନ୍ସଫର, ହ୍ୱାଟ ଇଜ୍ ଦ ଫୁଲ୍ ଫର୍ମ ଅଫ୍ ଭାଇରସ, ଏ କ୍ୱେଶ୍ଚିନ୍ ପିଲାମାନେ ଏମିତି ଗୋଟେ କ୍ୱେଶ୍ଚିନ ବର୍ତ୍ତମାନ ପ୍ରାୟ ଆମେ OSSR ଯୋଡ଼େ ଏକ୍ଜାମ୍ରେ ଦେଖିଛେ, ଆମେ ଯେଉଁ ପୋଲିସ ଏକ୍ଜାମ ଦୁଇଟା ବି ଆମମାନଙ୍କର ଗଲାଣି ସେଥିରେ ଦେଖିଛେ, ଆଉ ଥରଟେ ଆମେ OSSR ଦେଖିଛେ, ତ ଏ କ୍ୱେଶ୍ଚିନ୍ ରିପିଟ୍ ହେବାର ବି ଚାନ୍ସ ଅଛି, ନୁହଁ ଯେ ହେବ ନାହିଁ। ଆମେ ପଢ଼ିଛେ ଭାଇଟାଲ ଇନଫର୍ମେସନ ଅଣ୍ଡର ସିଜ୍, ତ ଆନ୍ସର ହେଇଗଲା ଆମମାନଙ୍କର ଏଇଟା।
ସେ ଭାଇଟାଲ ଇନଫର୍ମେସନ ଆଉ ଲାଷ୍ଟକୁ ସିସ୍ ଥିବ, ଆନ୍ସର ସେଇଟା ହେଇଯିବ। ତ ଯଦି ଦେଖୁଛେ ସେଇ ସବୁ ଜିନିଷ ଉପରେ ଆମେ ଗୋଟେ ସ୍ପେଶାଲ ସେସନ ବି ନେଇଛେ ଭାଇରସ ମାନଙ୍କ ଉପରେ, ଏଇଟା ସର୍ଟକଟ ଉପରେ ଭାଇରସ ମାନଙ୍କ ଉପରେ ଆମେ ଗୋଟେ ନେଇଛେ ଆବ୍ରିଭିଏସନ କ୍ଲାସ, ତମମାନଙ୍କୁ ହେଟା ମିଳିଯିବ, ମାନବ ଫୁଲ ଫର୍ମ ଆଣ୍ଡ ଆବ୍ରିଭିଏନ୍ସ ଆବ୍ରିଭିଏସନ୍ସ ବାଇ ସୁଶାନ୍ତ ସାର। ନହେଲେ ଟେଲିଗ୍ରାମରେ ପିଲାମାନେ ଜଏନ ହେଇଯିବ @ ସୁଶାନ୍ତ ସାର ଜଏନ କରି ସର୍ଚ୍ଚ କରିକି, ଯୋଉଠିକି ତୁମକୁ ତାର ଲିଙ୍କ ମିଳିଯିବ। ତା ସାଙ୍ଗରେ ପିଲାମାନେ ଯୋଉଥିରେ କି ତୁମମାନଙ୍କୁ ମକ୍ ଟେଷ୍ଟ ଫ୍ରିରେ, ମକ୍ ଟେଷ୍ଟ ହେଉଛି ୱିକ୍ଲି, ସେଇଟା ମିଳିଯିବ, ଆଗକୁ ତ ଟପିକ ୱାଇଜ ବି ହେବାକୁ ଅଛି, ନୋଟ୍ସ ମିଳିଯିବ, ଇନଫର୍ମେସନ ଯାହା ବି ଅପଡେଟ୍ ରହିଛି ମିଳିଯିବ, ବହୁତ କିଛି ଜିନିଷ ତୁମେ ସେଠୁ ପାଇପାରିବ। ତ ଫ୍ରି ମକ୍ ତୁମର ଗୋଟେ ହେଇଛି ଏଇ ଶୁକ୍ରବାର, ଆଉ ଗୋଟେ ବି ହେବ ଆଗାମୀ ଶୁକ୍ରବାର କିମ୍ବା ତା ପୂର୍ବରୁ ଗୋଟେ ଯୋଡ଼େ ତୁମମାନଙ୍କର ହେଇପାରେ, ତ ମନେ କରିକି ସମସ୍ତେ ଜଏନ କରିଯିବ। ନେକ୍ସଟ ଦେଖ ପିଲାମାନେ, ହ୍ୱାଟ ଇଜ୍ ଦ ଫୁଲ୍ ଫର୍ମ ଅଫ୍ ଇମେଲ, ଇମେଲ ର ଫୁଲ୍ ଫର୍ମ କ'ଣ ଆମମାନଙ୍କର, ଇମେଲ ର ଫୁଲ୍ ଫର୍ମ କ'ଣ ଆମମାନଙ୍କର, ସବୁ ଉଡ଼େଇଲଣି କ'ଣ ତ ଆଜି ସାଇଡ଼ରେ ଉଡ଼ା ସିଷ୍ଟମ ଗୋଟେ ଆସିଲାଣି। ତ ହ୍ୱାଟ ଇଜ୍ ଦ ଫୁଲ୍ ଫର୍ମ ଅଫ୍ ଇମେଲ, ଆଚ୍ଛା ଏଇ କ୍ୱେଶ୍ଚିନ୍ ଆମମାନଙ୍କର ଆସିଛି ଏକ୍ଜାମ୍ ହିଁ ଆସିଛି OSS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 S
କଣ ଆମମାନଙ୍କର ଦେଖ ଇମେଲ କହିଲେ ଆମମାନଙ୍କର ଇଲେକ୍ଟ୍ରୋନିକ୍ ମେଲ, ଜିମେଲ କହିଲେ ଗୁଗୁଲ ମେଲ, ଏଭଳି ବି କ୍ୱେଶ୍ଚିନ୍ ଆସିପାରେ ଯଦି ଆମେ ଦେଖିବା ଆମକୁ ପଚାରିଲା ଦ ୟୁଜର ନେମ୍ ଆଣ୍ଡ ଇମେଲ ସର୍ଭର ପାର୍ଟ, ଠିକ ଅଛି, ଆମର ୟୁଜର ନେମ୍ ଯେ ସୁଶାନ୍ତ ଆଟ୍ ଦ ରେଟ୍ ସର୍ଭର ହେଲା ମାନଙ୍କର କ'ଣ ନା ଜିମେଲ ଡଟ୍ କମ୍, ଏକୁ ଡିଭାଇଡ୍ କରିବା ପାଇଁ କାହାର ପାର୍ଟ ସାହାଯ୍ୟ ନିଆଯାଏ, ସେପାରେଟ୍ କରିବା ପାଇଁ ଆଟ୍ ଦ ରେଟ୍ ର ସାହାଯ୍ୟ ନିଆଯାଏ, ଦୁଇ ଆଟ୍ ଦ ରେଟ୍ ର ସାହାଯ୍ୟ ନିଆଯାଏ, ବୁଝିପାରିଲ? ନେକ୍ସଟ ଦେଖିବା, ହ୍ୱାଟ ସେଣ୍ଡ ଏ କପି ଅଫ୍ ଆନ୍ ଇମେଲ ଟୁ ଏ ନ୍ୟୁ ରେସିପିଏଣ୍ଟ ଆମମାନଙ୍କର, ଠିକ ଅଛି, ହ୍ୱାଟ ସେଣ୍ଡ ଏ କପି, ଆଚ୍ଛା ତୁମକୁ ଗୋଟେ କପି ସେଣ୍ଡ କରିବାର ଅଛି, କପି କେତେବେଳେ ପଠେଇ ପାରିବ, ଯେତେବେଳେ ତୁମେ ରିସିଭ୍ କରିଥିବ ଗୋଟେ ମେଲ, ଗୋଟେ ମେଲକୁ ତୁମେ ରିସିଭ୍ କଲ ସୋ ଦ୍ୟାଟ ତୁମେ ଆଉ ଜଣଙ୍କ ପାଖକୁ ତାର କପି ପଠେଇ ପାରିବ, ତାମାନେ ତାକୁ ଫରୱାର୍ଡିଂ ବୋଲି କହିବା ନା? ଆଚ୍ଛା ଫରୱାର୍ଡ ଉପରେ କ୍ୱେଶ୍ଚିନ୍ ଆସିପାରେ, କାହିଁକି ନା ଆମେ ଦେଖିଛେ ଆର୍ଆଇ ରେ ଫରୱାର୍ଡ ଉପରେ କ୍ୱେଶ୍ଚିନ୍ ଆସିବାର, ତ ଆସିବାର ଚାନ୍ସ ଅଛି, ଆନ୍ସର ଗଲା ଏଠି ଆମମାନଙ୍କର କ'ଣ ନା ଫୋର୍ଟା। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଆମମାନଙ୍କର, ଟ୍ରାନ୍ସମିସନ୍ ଆଣ୍ଡ ଡେଲିଭରି ଅଫ୍ ଇନଫର୍ମେସନ, ଦେଖ ଟିକେ ବଡ଼ କ୍ୱେଶ୍ଚିନ୍ ଅଛି, ଏକ୍ସାମରେ ଯେତେବେଳେ ବଡ଼ କ୍ୱେଶ୍ଚିନ୍ ଦେଖିବ ପୁରା ଭଗବାନ, ଗୋଟେ ଭଗବାନ ବଢ଼ିଆ ହେଲା ବଡ଼ କ୍ୱେଶ୍ଚିନ୍ଟେ ଦେଲ, କାହିଁକି ନା ବଡ଼ କ୍ୱେଶ୍ଚିନ୍ ସବୁବେଳେ ଇଜି ଥାଏ, ଦେଖ ଏତେ ବଡ଼ କ୍ୱେଶ୍ଚିନ୍ କେତେ ଇଜି ହେଇଥିବ। ଟ୍ରାନ୍ସମିସନ୍ ଆଣ୍ଡ ଡେଲିଭରି ଅଫ୍ ଇନଫର୍ମେସନ, ପ୍ରଥମରୁ ହିଁ ତୁମେ ଆଇଡିଆ ଲଗେଇ ପାରିବନି କ'ଣ ହେଇଥିବ। କଣ୍ଟେନିଂ ଟେକ୍ସଟ ପଠେଇ ପାରିବା, ଇମେଜ ପଠେଇ ପାରିବା, ଭିଡ଼ିଓ ଡକ୍ୟୁମେଣ୍ଟ ପଠେଇ ପାରିବା, ଟାର୍ଗେଟେଡ୍ ଫୁଣି ରେସିପିଏଣ୍ଟ କଥା ଦେଲା, ଏଠି ଆହୁରି ତ ତୁମେ ଆଇଡିଆ ଲଗେଇଦେବ, ଓଭର ଦ ଇଣ୍ଟରନେଟ୍ ଇଜ୍ କଲ୍ଡ ଇ କମର୍ସରେ ତୁମେ ଜିନିଷ କିଣା ବିକା କର, ସୋସିଆଲ ମିଡ଼ିଆରେ ଏକୁ ପଠେଇ ପାରିବ, ୱାର୍ଲଡ ୱାଇଡ୍ ୱେବ୍ରେ ବି ଇଣ୍ଡାଇରେକ୍ଟଲି ହେଇପାରିବ, କିନ୍ତୁ ବେଷ୍ଟ ହେବ ଏଠି ଇମେଲ, କାହିଁକି ନା ଇମେଲ ବିଷୟରେ ହିଁ ଏଠି ଦେଇଛି ରେସିପିଏଣ୍ଟ ସିଷ୍ଟମ ଆମମାନଙ୍କର, ବୁଝିପାରିଲ? ସୋସିଆଲ ମିଡ଼ିଆରେ ରେସିପିଏଣ୍ଟ ସିଷ୍ଟମ ନଥାଏ, ଏଠି ଆନ୍ସର ହେଇଗଲା ଆମମାନଙ୍କର ଦୁଇଟା, କ୍ଲିୟର। ନେକ୍ସଟ ଦେଖ ଆମମାନଙ୍କର, ହ୍ୱାଟ ଇଜ ଦ ମେନ୍ ଫୋଲ୍ଡର ଇନ୍ ଜିମେଲ, ମନେକର ତୁମକୁ ଏଠି ପଚାରିଲା ଜିମେଲ ର ମେନ୍ ଫୋଲ୍ଡର କୋଉଟା, ତୁମକୁ ଏମିତି ବି ପଚାରିପାରେ ଯେ ଜିମେଲ ର ଷ୍ଟୋରେଜ ଏରିଆ କୋଉଟା, ଯଦି ମେନ୍ ଫୋଲ୍ଡର କଥା ପଚାରିଲା ତ ତୁମର ଏଠି ଆନ୍ସର ହେଇଗଲା ଆମମାନଙ୍କର ଇନବକ୍ସ, ଷ୍ଟୋରେଜ ଏରିଆ ପଚାରିଲେ ବି ଇନବକ୍ସ, ଟ୍ରାସ୍ ପଚାରିଲେ ଆମେ ଫାଇଲ ବା କୌଣସି ମେଲ୍କୁ କାଟିଲା ପରେ ସେଇଟା କିଛି ସମୟ ପାଇଁ ଆମମାନଙ୍କର କେଉଁଠି ରହେ, ଟ୍ରାସ୍ରେ, ରିସାଇକଲ ବିନ୍ ଭଳିଆ, ତୁମେ ଚାହିଁଲେ ରିକୋଭର ବି କରାଇପାରିବ। ସ୍ପାମ, ଯଦି ଅନୱାଣ୍ଟେଡ୍ ମେଲ, ଅନୱାଣ୍ଟେଡ୍, ଅନସୋଲିସିଟେଡ୍, ଜଙ୍କ ଲେଖ ଏଗୁଡ଼ା ସମସ୍ତେ, ସ୍ପାମ କେତେବେଳେ ତୁମର ଆନ୍ସର ହବ, ଯଦି ତୁମକୁ ଦେଇଛି ଅନୱାଣ୍ଟେଡ୍, ଅନୱାଣ୍ଟେଡ୍, ଅନସୋଲିସିଟେଡ୍, ଠିକ ଅଛି, ତାପରେ ଅନଅଥରାଇଜଡ୍ ବି ହେଇପାରିବ, ଅନଅଥରାଇଜଡ୍ ବି ହେଇପାରିବ, ତା ସାଙ୍ଗରେ ଆମମାନଙ୍କର କ'ଣ ଆଡଭର୍ଟାଇଜମେଣ୍ଟ ପର୍ପୋଜରେ ଆସିଥିବା ମେଲ, ତା ସାଙ୍ଗରେ ଆମମାନଙ୍କର ଆଉ କ'ଣ ରହିଲା, ଠିକ ଅଛି, ଅନୱାଣ୍ଟେଡ୍, ଅନସୋଲିସିଟେଡ୍, ଆଡଭର୍ଟାଇଜମେଣ୍ଟ ପର୍ପୋଜରେ ଆସିଥିବା ମେଲ, ତା ସାଙ୍ଗରେ ଆମମାନଙ୍କର ରହିଲା କ'ଣ, ଜଙ୍କ ମେଲ, ଏସବୁ ଜିନିଷ ଯଦି ତୁମକୁ ଦେଇଛି ଆନ୍ସର ହବ ସ୍ପାମ। ନେକ୍ସଟ ଦେଖ କ'ଣ ହବ, ଭେରି ଗୁଡ୍, ଇନ୍ ଏମ୍ଏସ୍ ଅଫିସ ଡ୍ୟାସ୍ ଇଜ୍ ଦ ସଫ୍ଟୱେୟାର ଫର୍ ମ୍ୟାନେଜିଂ ଇମେଲ, ଇମେଲ ଗୁଡ଼ାକୁ ମ୍ୟାନେଜ୍ କରିବା ପାଇଁ କେଉଁଟା ଗୋଟେ ସଫ୍ଟୱେୟାର, ଏମ୍ଏସ୍ ଅଫିସର ଆମେ ପଢ଼ିଛେ, ଗୁଗୁଲ ର ପିଲାମାନେ ପଚାରେ ଗୁଗୁଲ ର କ'ଣ ଅଛି, ଜିମେଲ ଅଛି, ଏମ୍ଏସ୍ ଅଫିସରେ ବି ଆମକୁ ମିଳୁଛି, କ'ଣ ମିଳୁଛି, ଆଉଟଲୁକ୍, କ'ଣ ଆଉଟଲୁକ୍ ମିଳୁଛି ଆମମାନଙ୍କୁ, ତିନିଟା ମିଳୁଛି, ବୁଝିପାରିଲ, ଆନ୍ସର ହେଇଗଲା ତିନିଟା ଆଉଟଲୁକ୍। ନେକ୍ସଟ, ଇନ୍ ଇମେଲ କମ୍ୟୁନିକେସନ ସିସି ଷ୍ଟାଣ୍ଡ ଫର, ଆଚ୍ଛା ୟା ଉପରେ ବି କ୍ୱେଶ୍ଚିନ୍ ଆମମାନଙ୍କର ଆସିପାରେ, କ'ଣ ନା ସିସି କେଉଁଥିପାଇଁ ଷ୍ଟାଣ୍ଡ କରେ, ମନେକର ସିସି ଫର କାର୍ବନ କପି, ଆଚ୍ଛା ୟା ପରେ ଡିଟେଲ କ୍ୱେଶ୍ଚିନ୍ ବି ଆସିପାରେ, ସିସିରେ କ'ଣ ହବ, ମୁଁ ତୁମ ପାଖକୁ ଗୋଟେ ମେଲ୍ କରୁଛି, ମୁଁ ଚାହୁଁଛି ପ୍ରୁଫ ପାଇଁ
ମୁଁ ଆଉ 5 ଜଣଙ୍କ ପାଖକୁ ମେଲ୍ କରିବା ପାଇଁ, ମୁଁ ତୁମକୁ ମେନ୍ରେ ରଖିବି, 2ରେ ତୁମର ମେଲ୍ ଆଇ ଡି ଦେବି, ସିସିରେ ମୁଁ ଯେଉଁମାନଙ୍କ ରଖିବି ତାଙ୍କ ପାଖକୁ ଅଟୋମେଟିକ ଫରୱାର୍ଡ ହେଇଯିବ, କିନ୍ତୁ ତୁମେ ଜାଣିପାରିବ ମୁଁ ସିସିରେ କାହା କାହାର ମେଲ୍ ଆଇ ଡି ଦେଇଛି, ତେଣୁ ସିସି ହେଲା କାର୍ବନ କପି। ମୁଁ କିନ୍ତୁ ଚାହୁଁଛି ତୁମେ ଠକୁଛ, ପାଠ କରିକି ଆସିନ, ତେଣୁ ମୁଁ ଗୋଟେ ମେଲ୍ କରୁଛି ଯେଉଁଟା ତୁମକୁ କରୁଛି, କିନ୍ତୁ ତୁମ ପ୍ୟାରେଣ୍ଟସ୍କୁ ବି କରୁଛି, କିନ୍ତୁ ମୁଁ ଚାହୁଁଛି ତୁମେ ନ ଜାଣ, ତେଣୁ ତୁମକୁ 2ରେ ଆଡ୍ କରିବି, ତାଙ୍କୁ ବିସିସିରେ ଆଡ୍ କରିବି। କାହିଁକିନା ବ୍ଲାଇଣ୍ଡ କାର୍ବନ କପି, ବ୍ଲାଇଣ୍ଡ ବି ଫର ବ୍ଲାଇଣ୍ଡ, କାହିଁକିନା ତୁମେ ଜାଣିପାରିବ ନାହିଁ ମୁଁ ଆଉ କାହା କାହାକୁ ଏଇଟା ପଠେଇଛି, ବୁଝିପାରିଲ? ତେଣୁ ଯେତେବେଳେ ଆମେ ଦେଖୁଛେ ତ ସିସି ଫର କାର୍ବନ କପି, ବିସିସି ଫର ବ୍ଲାଇଣ୍ଡ କାର୍ବନ କପି, କ୍ଲିୟର? ନେକ୍ସଟ ଦେଖ, ଦ ଫାଇଲ ଆଟାଚ୍ଡ ୱାନ୍ ଇମେଲ ଇଜ୍ କଲ୍ଡ। ଆଚ୍ଛା, ଯଦି ଆମେ ଗୋଟେ ଫାଇଲ ଯେଉଁଟା ଆମ ଇମେଲ ଆଟାଚ୍ କରେଇଛୁ, ମୁଁ ତୁମ ପାଖକୁ ଗୋଟେ ଫାଇଲ ପଠେଇବାକୁ ଚାହୁଁଛି, ଏଇ ଯେଉଁ PDFଟା ରହିଲା ଆଜିର ମୁଁ ତୁମକୁ ଦେବାକୁ ଚାହୁଁଛି, ଏ PDFଟା ପିଲାମାନେ ତୁମମାନଙ୍କୁ ୱିଥ୍ ଆନ୍ସର ମିଳିଯିବ କାଲି ଭିତରେ, କାଲି ଭିତରେ ୱିଥ୍ ଆନ୍ସର ଟେଲିଗ୍ରାମରେ ମିଳିଯିବ, ତୁମକୁ କ୍ୱିକ୍ ରିଭିଜନ କରିବା ପାଇଁ ସହଜ ହେବ, ଏକ୍ଜାମ ପାଇଁ ନିହାତି ମିଳିବ ପିଲାମାନେ, କିନ୍ତୁ ଟିକେ ଟାଇମ ଲାଗିବ କାରଣ ମୋତେ ଆନ୍ସର ଆଡ୍ କରିବାକୁ ପଡ଼ିବ। ତେଣୁ ଯଦି ଦେଖୁଛେ ଟେଲିଗ୍ରାମରେ ମନେ କରିକି ଜଏନ୍ ହେଇଯିବ, @SushantSir ସର୍ଚ୍ଚ କରିନେବ ଟେଲିଗ୍ରାମରେ, ନହେଲେ ସୁଶାନ୍ତ ସାର୍ ଆଡ୍ଡା ସ୍ପେଲିଂ ଠିକ୍ ମାରିବ। ଦ ଫାଇଲ ଆଟାଚ୍ଡ ଟୁ ଆନ୍ ଇମେଲ ଇଜ୍ କଲ୍ଡ ଦ, ଆମେ ତାକୁ କ'ଣ ବୋଲି କହେ, ଆଟାଚମେଣ୍ଟ ବୋଲି କହେ, କ'ଣ ଆଟାଚମେଣ୍ଟ ବୋଲି କହେ, ବୁଝିପାରିଲ? ସବଜେକ୍ଟ, ମୁଁ ତୁମକୁ ଯେଉଁ ମେଲ୍ଟା ପଠାଉଛି ମେଲ୍ଟା କାହା ଉପରେ ଅଛି ସେଟା ସବଜେକ୍ଟ ରହିବ, ବିସିସି ମୁଁ କାହାକୁ ଲୁଚେଇକି ଯଦି ପଠେଇବାକୁ ଚାହୁଁଛି। ନେକ୍ସଟ ଦେଖ, ପଚାରିଲା ଦେଖ ପିଲାମାନେ, ଅନସଲିସିଟେଡ୍ ମେଲ୍ ଫିଲ୍ଟର ଆଣ୍ଡ ସେପାରେଟେଡ୍ ଇନ୍ ଟୁ, କେଉଁଠିକି ଆମମାନଙ୍କର ଯାଏ ଅଲ୍ ସଲିସିଟେଡ୍ ମେଲ୍ ଗୁଡ଼ିକ, ଅନସଲିସିଟେଡ୍ ହେଲା ଅବାଞ୍ଛନୀୟ, ଅନୱାଣ୍ଟେଡ୍ ଅନାବଶ୍ୟକ, ଜଙ୍କ ମେଲ୍ ଯାହାର ଆବଶ୍ୟକତା ବଡି ପାଇଁ ନାହିଁ କି ଆମର ମେଲ୍ ପାଇଁ ବି ନାହିଁ, ଠିକ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ପର୍ପୋଜ୍ କିଛି ଆବଶ୍ୟକତା ନାହିଁ, ବାରମ୍ବାର ଗୋଟିଏ ଜିନିଷ ଆସିବା, ଏସବୁ କେଉଁଠିକି ଯାଏ, ସ୍ପାମିଂକୁ ଯାଏ, ସ୍ପାମ୍କୁ ଯାଏ। ନେକ୍ସଟ ଦେଖ କ'ଣ ହବ, ନେକ୍ସଟ କ'ଣ ହବ ଆମମାନଙ୍କର କୁହ, ନେକ୍ସଟ, ଭେରି ଗୁଡ଼, ଦେଖ ନେକ୍ସଟ ଦେଖିଲେ, ତ ହ୍ୱିଚ୍ ପ୍ଲାଟଫର୍ମ କ୍ୟାନ୍ ୟୁ ୟୁଜ୍ ଫର୍ ଅନଲାଇନ୍ ମିଟିଂ, ଅନଲାଇନ୍ ମିଟିଂ ପାଇଁ ତୁମେ କେଉଁ ପ୍ଲାଟଫର୍ମର ବ୍ୟବହାର କରିପାରିବ, ଏଇଟା ତୁମର ପ୍ରିଭିୟସରେ ଆସିସାରିଛି, ତୁମର ଏକ୍ଜାମରେ କ୍ୱେଶ୍ଚିନ୍ ଆସିସାରିଛି। ତ ଯଦି ଆମେ ଦେଖୁଛେ ତ ଜୁମ୍, ଯେତେବେଳେ ଆମେ ଜୁମ୍ କଥା ନେଉଛେ ତ ଜୁମ୍ରେ ହେଇପାରିବ ଅନଲାଇନ୍ ମିଟିଂ, ଗୁଗୁଲରେ ବି ହେଇପାରିବ ଅନଲାଇନ୍ ମିଟିଂ, ମାଇକ୍ରୋସଫ୍ଟ ଟିମ୍ସରେ ବି ହେଇପାରିବ, ଆନ୍ସର ଗଲା ଅଲ୍ ଅଫ୍ ଦେବ। ତା ସାଙ୍ଗରେ ମନେ ରଖିବ, ଯଦି ପର୍ଟିକୁଲାରଲି ତୁମକୁ ପଚାରେ ଯେ ଆମେ ବିଜନେସ୍ ପର୍ପୋଜ୍ରେ କେଉଁଥିରେ ମିଟିଂ କରିବା, ଆଉ ଗୋଟେ ବାଛିବାକୁ କହିଛି, ତାହେଲେ ମାଇକ୍ରୋସଫ୍ଟ ଟିମ୍ସ ବାଛିବ, କାରଣ ଏଇଟା କେବଳ ବିଜନେସ୍ ପର୍ପୋଜ୍ରେ ହିଁ ୟୁଜ୍ ହୁଏ। ନେକ୍ସଟ ଦେଖିବା ଆମମାନେ, ନେକ୍ସଟ ଦେଖିବା କ'ଣ ହବ, ଦ କ୍ରାଇମ୍ ଅଫ୍ ଷ୍ଟିଲିଂ ଏ ପାସୱାର୍ଡ ଇଜ୍ କଲ୍ଡ, ଦ କ୍ରାଇମ୍ ଅଫ୍ ଷ୍ଟିଲିଂ ଏ ପାସୱାର୍ଡ ଇଜ୍ କଲ୍ଡ, ପାସୱାର୍ଡ ଚୋରି କରିବାର ପ୍ରୋସେସ। ମନେ ରଖ ଇଏ ଇଜି କ୍ୱେଶ୍ଚିନ୍, ତୁମର ଏଇଟା ARIରେ ପଚାରିଲା ସ୍ପୁଫିଂ ବିଷୟରେ, RIରେ ପଚାରିଲା ଫିସିଂ ବିଷୟରେ, ଇଏ ହେଉଛି କ୍ୱେଶ୍ଚିନ୍ ପିଲାମାନେ, ଦୁଇଟା ଜିନିଷ କହୁଛି ଖାତାରେ ଲେଖ ଆନ୍ସର ହେଇଯିବ। ଯେତେବେଳେ ଆମେ ସ୍ପୁଫିଂ କଥା ନେଉଛେ, ତୁମର ରହିଲା ପ୍ରଥମେ ହ୍ୟାକର ରହିଲା, ଭିକ୍ଟିମ୍ ରହିଲା ଯାହାଠୁ ହ୍ୟାକ୍ କରାହବ ବା ଯାହାଠୁ ସେ ଲୁଟିବାକୁ ଚାହୁଁଛି, କିନ୍ତୁ ଆମର କ'ଣ ହୁଏ ମଝିରେ ରହେ ସର୍ଭର, ତେଣୁ ହ୍ୟାକର ଏଠି ଡାଇରେକ୍ଟ ଭିକ୍ଟିମ୍ ଉପରେ ଆଟାକ୍ କରେନି, ଯେ ଫୋନ କରିକି ହଁ ହ୍ୟାଲୋ କେମିତି ଅଛ କ'ଣ ନାହିଁ, ଏରା ନାହିଁ। ଇଏ କ'ଣ କରିବ, ଇଏ ତାର ଖାଲି ପାସୱାର୍ଡଟା ଚୋରି କରିଦେବ, ପାସୱାର୍ଡ ଚୋରି କରିକି ଇଏ ଡାଇରେକ୍ଟ ହେଇ ସର୍ଭରକୁ ଯିବ, ବ୍ୟାଙ୍କକୁ ଯିବ, କହିବ ମୁଁ ସେଇ ଲୋକ, ମୋ ପାଖରେ ପାସୱାର୍ଡ ଅଛି, ତାମାନେ ଇଏ ତା ସର୍ଭରକୁ ହ୍ୟାକ୍ କରିକି ତା ଜିନିଷ ଗୁଡ଼ା ଚୋରେଇ ନେବ, ତାକୁ ଧରିବା ବି ଭାରି କଷ୍ଟ। ଏଇଟା ହେଲା ଆମମାନଙ୍କର କ'ଣ, ସ୍ପୁଫିଂ। ତ ସ୍ପୁଫିଂରେ କ'ଣ ଦରକାର ଆମମାନଙ୍କର, ପାସୱାର୍ଡ ଚୋରି ହେବା ଦରକାର। କ୍ୱେଶ୍ଚିନ୍ ଆସୁଛି ଆଇଡେଣ୍ଟିଫିକେସନ, ଜଣେ ନିଜର ଚେଞ୍ଜ କରିବ, ମାନେ ମୁଁ କିଏ ତମେ ଜାଣିପାରିବ ନାହିଁ, ମୁଁ ମୋ ଆଇଡେଣ୍ଟିଟିଟାକୁ ଚେଞ୍ଜ କରିଦେବି। ଆଚ୍ଛା, ମୋ ଆଇଡେଣ୍ଟିଟିକୁ ଚେଞ୍ଜ କରିବି, ତା ଅର୍ଥ କ'ଣ ଆମମାନଙ୍କର, ମୁଁ ଏଠି ଫିସିଂ କରିବି। ଫିସିଂରେ କ'ଣ, ମେ କରୋଡ଼ପତି କ'ଣ କ'ଣ ବନେଗା କରୋଡ଼ପତି ସେ ବାତ କର ହଉ, ମେ ଜିଓ ସେ ବାତ କର ହଉ, ଆପଣ 25 ଲକ୍ଷ କା କୁପନ ଉଠାଏ, 25 ଲକ୍ଷଟା ଆପଣଙ୍କୁ ଗୋଟେ ଲଟେରୀ ଲାଗିଛି, ମୁଁ ମୋ ଆଇଡେଣ୍ଟିଟି ଚେଞ୍ଜ କରିକି ତୁମକୁ ଠକିବି। ତ ଆଇଡେଣ୍ଟିଟି ଚେଞ୍ଜ ହୁଏ କହୁଥିଲେ ଫିସିଂରେ, ବୁଝିପାରିଲ, ଫିସିଂରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ ଦେଖ, ଏ ଦୁଇଟା ଜିନିଷ ତୁମକୁ ମନେ ରଖିବାର ଅଛି। ତ ଏଠି ଆନ୍ସର ହେଇଗଲା କ'ଣ, ପାସୱାର୍ଡ ଚୋରି କରିବା ଅଛି ସ୍ପୁଫିଂ, ତ ଆନ୍ସର ହେଲା ସ୍ପୁଫିଂ। ସ୍ପୁଲିଂ ଆମମାନଙ୍କର କେଉଁଥିରେ, ପ୍ରିଣ୍ଟିଂରେ କାମରେ ଆସେ, ଇଏ କୌଣସି ସାଇବର ଥ୍ରେଟ୍ ନୁହେଁ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ ଦେଖ, 70 ହେଲେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ, ହ୍ୱାଟ ଇଜ୍ ଦ ଟର୍ମ ୟୁଜ୍ ଟୁ ଡେସ୍କ୍ରାଇବ୍ ହ୍ୱାଟ ଇଣ୍ଟରନେଟ୍ ସ୍କାମର ଡୁ ଟୁ ଟ୍ରିକ୍ ପିପୁଲ ଆୱାର ଅଫ୍ ଦେୟାର ପର୍ସନାଲ ଇନଫର୍ମେସନ। ତୁମକୁ ଏଠି ଟିକେ ବୁଲେଇକି ଦେଲା କ'ଣ ନା,
ଟର୍ମ ୟୁଜ୍ ଟୁ ଡେସ୍କ୍ରାଇବ୍ ହ୍ୱାଟ୍ ଇଣ୍ଟରନେଟ୍ ସ୍କାମ ଡୁ ଟ୍ରିକ୍ ପିପୁଲ୍, ଡାଇରେକ୍ଟ ଲୋକମାନଙ୍କୁ ଏଠି ଟ୍ରିକ୍ କରାଯାଉଛି। ମନେ ରଖ ଫିସିଂରେ କ'ଣ କହିଲି, ମାନେ ଏଠି ରହିଲା ହ୍ୟାକର, ସେ ଡାଇରେକ୍ଟ ଭିକ୍ଟିମ୍ସକୁ କ'ଣ ଲୁଠିବ, ଏଠି କୌଣସି ସର୍ଭର ସାହାଯ୍ୟ ନାହିଁ। ମୁଁ ଡାଇରେକ୍ଟ ଦେଲା କ'ଣ ଆମମାନଙ୍କର, ଯେ ଟ୍ରିକ୍ ପିପୁଲ, ଲୋକମାନଙ୍କୁ ଡାଇରେକ୍ଟ ଟ୍ରିକ୍ କରାଯାଉଛି। ତ ଆନ୍ସର ଗଲା ଫିସିଂ ଆମମାନଙ୍କର, ଦୁଇଟା ହେଇଗଲା ଆନ୍ସର। କ୍ଲିଅର ସମସ୍ତେ ବୁଝିପାରିଲ? ନେକ୍ସଟ ଦେଖ, ତୁମକୁ ନେଟୱାର୍କିଂ ଉପରେ ପଚାରିଲା ପିଲାମାନେ, ନେଟୱାର୍କିଂ ୱାନ୍ ବିଷୟରେ ପଚାରିଲା, WN1। ତ ଟିକେ ସମସ୍ତେ ଲେଖ, ଯେତେବେଳେ ଆମେ ନଉଛେ ୱାନ୍ ଫର୍, ଯାହା ବି ଲେଖୁଛି ଟିକେ ଲେଖ। ୱାନ୍ ହେଲା ଆମମାନଙ୍କର କ'ଣ, ୱାନ୍ କ'ଣ, ୱାଇଡ୍ ଏରିଆ ନେଟୱାର୍କ, ୱାଇଡ୍ ଏରିଆ ନେଟୱାର୍କ, ସବୁଠୁ ବଡ଼ ଏଇଟା ପିଲାମାନେ ଆମମାନଙ୍କର, ଯାହା ବି ଲେଖୁଛି ଲେଖ, ଏଇଟା ହେଲା ସବୁଠୁ ବଡ଼ ଜିଓଗ୍ରାଫିକାଲ ଏରିଆ, ଲାର୍ଜେଷ୍ଟ ଜିଓଗ୍ରାଫିକାଲ ଏରିଆ। କ୍ୱେଶ୍ଚିନ୍ ଆସିଲା ଡାଇରେକ୍ଟ ୱାନ୍ ମାରିବ, ଲାର୍ଜେଷ୍ଟ ଜିଓଗ୍ରାଫିକାଲ ଏରିଆ। ନେକ୍ସଟ ଆମମାନେ ଦେଖୁଛେ, ଆମର ଆସିଲା ମ୍ୟାନ, ମ୍ୟାନ ମେଟ୍ରୋପଲିଟିଆନ ଏରିଆ ନେଟୱାର୍କ, ମେଟ୍ରୋପଲିଟିଆନ, କେତେ ଜଣ ଲେଖୁଛ ଖାତାରେ ଟିକେ ୟେସ୍ ବୋଲି ଲେଖିବ, ମେଟ୍ରୋପଲିଟିଆନ ଏରିଆ ନେଟୱାର୍କ, ଠିକ ଅଛି, ଏରିଆ ନେଟୱାର୍କ। ଯଦି ଆମେ ଦେଖୁଛେ ମ୍ୟାନ ବୋଇଲେ କ'ଣ, ଗୋଟେ ସହର, ଗୋଟେ ସିଟି। ବର୍ତ୍ତମାନ ଆସିଲା ଆମମାନଙ୍କର ଲ୍ୟାନ, ଲ୍ୟାନ କହିଲେ ଆମମାନଙ୍କର ଲୋକାଲ ଏରିଆ ନେଟୱାର୍କ, ଲୋକାଲ ଏରିଆ କହିଲେ କ'ଣ, ଗୋଟେ ବିଲ୍ଡିଂ। ଦେଖ ୟା ଉପରେ କ୍ୱେଶ୍ଚିନ୍ ଆସେ, ଠିକ ଅଛି, କ୍ୱେଶ୍ଚିନ୍ ଆସି ୟା ଉପରେ ବିଲ୍ଡିଂ ଗୋଟେ ବା ଗୋଟେ ଛୋଟିଆ ଏରିଆକୁ ଆମେ କହୁଛେ। ତାପରେ ରହିଲା ଆମମାନଙ୍କର ପ୍ୟାନ, ପର୍ସନାଲ ଏରିଆ ନେଟୱାର୍କ, ପର୍ସନାଲ ଏରିଆ ନେଟୱାର୍କ ଆମମାନଙ୍କର। ତ ପ୍ୟାନ କହିଲେ ଆମମାନଙ୍କର ଦଶରୁ, ସରି, ପାଞ୍ଚରୁ ଦଶ ମିଟର ଭିତରେ ଯେଉଁଟା ହୁଏ, ପାଞ୍ଚରୁ ଦଶ। ବର୍ତ୍ତମାନ ଆଉ ଗୋଟେ ଜିନିଷ ପିଲାମାନେ, ଡବ୍ଲୁ ଲ୍ୟାନ, ଡବ୍ଲୁ ପ୍ୟାନ, ଏଙ୍କ ନାଁରେ ଡବ୍ଲୁ ଲାଗିଛି, ଏ ଡବ୍ଲୁର ଅର୍ଥ ହେଉଛି ୱେୟାରଲେସ୍, କ'ଣ ଆମମାନଙ୍କର, ୱେୟାରଲେସ୍, ମନେ ରଖିବ, ୱେୟାରଲେସ୍, ୱେୟାରଲେସ୍ ଲ୍ୟାନ। ତାମାନେ ଯେମିତି ଆମେ ଉଦାହରଣ ନେଉଛେ ପ୍ୟାନ, ଧରିନିଅ ମୁଁ ଡାଟା କାର୍ଡ ଲଗେଇକି ମୋ ମୋବାଇଲରୁ ଲ୍ୟାପଟପ୍କୁ ମୁଁ ଡାଟା ନେଉଛି, ତ ଏଇଟା ହେଲା ଆମମାନଙ୍କର କ'ଣ, ପ୍ୟାନ, ପର୍ସନାଲ ଏରିଆ, ପାଞ୍ଚରୁ ଦଶ ମିଟର ଭିତରେ ହେଉଛି ଏଇଟା। ମୁଁ ଏଠି କ'ଣ କରିବି, ମୁଁ ବ୍ଲୁଟୁଥରେ ନେବି ବା ହଟସ୍ପଟରେ ନେବି, ତ ଏଟାକୁ ଡବ୍ଲୁ ପ୍ୟାନ ବୋଲି କହିବା, ୱେୟାରଲେସ୍ ପର୍ସନାଲ ଏରିଆ ନେଟୱାର୍କ। ଏତିକି ହେଉଛି ଜିନିଷ, ଏତିକି ମନେ ରଖିଲ, ଗ୍ୟାରେଣ୍ଟି ଦେଇକି କହୁଛି ପିଲାମାନେ, 100% ତୁମର ଗୋଟେ କ୍ୱେଶ୍ଚିନ୍ ୟା ଭିତରୁ ଆସିବ, 100% ତୁମର ଏକ ମାର୍କ ରହିବ। ନେକ୍ସଟ ଦେଖିବା ଆମମାନେ, ତ ୟାର ଆନ୍ସର କ'ଣ ହେଲା, ସ୍ପିଡି ସ୍ପିଡି କୁହ, ୟାର ଆନ୍ସର ତାହେଲେ କ'ଣ ହେଲା ଆମମାନଙ୍କର, ତୁମେ ଜାଣିଛ, ୟେସ୍, ଭେରି ଗୁଡ୍, ତଥାପି ଅନ୍ୟମାନେ ବନାଉନ, ବନାଅ ଟିକେ। ଯଦି ଆମମାନେ ଦେଖିବା କ'ଣ, ୱାନ୍ ଷ୍ଟାଣ୍ଡ ଫର୍ ୱାଇଡ୍ ଏରିଆ ନେଟୱାର୍କ, ୱାଇଡ୍ ଏରିଆ ନେଟୱାର୍କ। ନେକ୍ସଟ ଦେଖ କ'ଣ ହେବ ଆମମାନଙ୍କର, ISP ଷ୍ଟାଣ୍ଡ ଫର୍, ଆଚ୍ଛା ଆମର କ୍ୱେଶ୍ଚିନ୍ ଆସିଲା ବର୍ତ୍ତମାନ ନେଟୱାର୍କିଂକୁ ନେଇକି, ଯେ ଆମେ ସୋସିଆଲ ନେଟୱାର୍କିଂ କରିବା ପାଇଁ ଆମକୁ କିଏ ସେ ନେଟୱାର୍କିଂ ସୁବିଧା ଯୋଗାଏ, ଯିଏ ଆମକୁ ପ୍ରୋଭାଇଡ୍ କରେ ନେଟୱାର୍କ ସିଷ୍ଟମ, ସେଠି ଆନ୍ସର ହେଇଗଲା ISP, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ଯିଏ ଆମକୁ ସେ ସର୍ଭିସଟା ପ୍ରୋଭାଇଡ୍ କରେ, ଲାଇକ୍ ଜିଓ, BSNL, ଏୟାରଟେଲ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ ଆମମାନଙ୍କର, ଆଚ୍ଛା ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ପିଲାମାନେ, ମକ୍ ଟେଷ୍ଟ ଏବେଠୁ ଲଗାଅ, ଆଡ଼ା ତରଫରୁ ତୁମମାନଙ୍କ ପାଇଁ ମକ୍ ଟେଷ୍ଟର ପ୍ରାଇସ୍କୁ ପୁରା ଡାଉନ୍ କରାହେଇଛି, 360 ଟଙ୍କାର ମକ୍ ଟେଷ୍ଟ ବର୍ତ୍ତମାନ ତୁମର 126 ଟଙ୍କା ମାତ୍ର ପଡ଼ିବ ପିଲାମାନେ। ତା ସାଙ୍ଗରେ ତାଠୁ ବେଟର ହେବ କ'ଣ, ପ୍ରାଇମ୍ ଟେଷ୍ଟ ପାଇଁ ନେଇପାରିବ, RIRA, ଅମିନ୍, ସବୁକିଛି ଏକ୍ଜାମ୍ର ମିଳିଯିବ, ଯେଉଁଥିରେ କି 195-180 ଟଙ୍କା ପଡ଼ିବ ଏଇଟା ତୁମମାନଙ୍କୁ। ଆଉ ଏଇଟା ପୁଣି ଡବଲ୍ ଭ୍ୟାଲିଡ଼ି, 24 ମାସ ଯାଏଁ ସବୁ ଏକ୍ଜାମ୍, APOB ଏଥିରେ ମିଳିଯିବ। କୋଡ଼ ୟୁଜ୍ କରିବ କ'ଣ ପିଲାମାନେ, ବାଇ କଲା ବେଳକୁ Y531, ଆଜିଠୁ ହିଁ ବାଏ କର, 130-140 କଥା, 150-160 ଯଦି ଏଇଟା ନେଉଛ, 180 ଟଙ୍କା ପଡ଼ିବ, ଠିକ୍ ଅଛି। ତ କୋଡ଼ ୟୁଜ୍ କର Y531, ଆଉ ଆଜିଠୁ ହିଁ ନିଜର ମକ୍ ଟେଷ୍ଟ ବାଲା ପ୍ରିପାରେସନ୍ ଆରମ୍ଭ କର। ସେମିତି ନେକ୍ସଟ କ୍ୱେଶ୍ଚିନ୍କୁ ଯିବ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ବର୍ତ୍ତମାନ କୁହ ଟିକେ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ କୁହ ଟିକେ। ହ୍ୱିଚ୍ ଅଫ୍ ଦ ଫଲୋଇଂ ନେଟୱାର୍କ ଇଜ୍ ସ୍ମଲ୍ ସିଙ୍ଗିଲ୍ ସାଇଡ୍ ନେଟୱାର୍କ, ସ୍ମଲ୍ କଥା ପଚାରିଲା, କେଉଁଟା ଛୋଟ ଆମମାନଙ୍କର, ସ୍ମଲ୍ କେଉଁଟା ଆମମାନେ ପଡ଼ିଲେ, ସବୁଠୁ ବଡ଼ ୱାନ୍, ତାପରେ ହେଉଛି ଆମମାନଙ୍କର କିଏ ମ୍ୟାନ୍, ତାଠୁ ଛୋଟ ହେଉଛି ଆମମାନଙ୍କର ଲ୍ୟାନ୍, ଆନ୍ସର ହେଲା ବି ଲ୍ୟାନ୍ ଆମମାନଙ୍କର। ନେକ୍ସଟ ଦେଖ କ'ଣ ହେବ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ, ୱେବ୍ପେଜେସ୍ ଆର୍ ରିଟେନ୍ ୟୁଜିଂ, ୱେବ୍ପେଜ୍ ଗୁଡ଼ିକୁ କାହା ଲେଖାଯାଇ କାହାର ବ୍ୟବହାର କରିକି। ଦେଖ ଯେତେବେଳେ ଆମେ ୱେବ୍ପେଜ୍କୁ ଲେଖୁଛେ, ଲେଖିବା ପାଇଁ ଗୋଟେ ଲାଙ୍ଗୁଏଜ୍ ଦରକାର, ଓଡ଼ିଆ, ହିନ୍ଦୀ, ତାମିଲ, ଉର୍ଦ୍ଦୁ, ବଙ୍ଗାଳୀ, କିଛି ବି ଗୋଟେ ଲାଙ୍ଗୁଏଜ୍ ଦରକାର, ସେଥିରେ ଗୋଟେ ଲାଙ୍ଗୁଏଜ୍ର କଥା ନେଉଛେ ଆମମାନେ, ତ ଏଠି ଲାଙ୍ଗୁଏଜ୍ ଗୁଡ଼ା ଅଛି, ଏଇଟା ତ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ଟା, ଏଇଟା ତ ଆମର HTTP ହାଇପର୍ ଟେକ୍ସଟ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍, ଏଇଟା ଦେଲା URL, କ'ଣ ଯେତେବେଳେ ଆମେ ଦେଖୁଛେ ଇଏ ତୁମକୁ ଲିଙ୍କ୍ ଦେବ ବା ଆଡ୍ରେସ୍ଟା ଦେବାରେ ସାହାଯ୍ୟ କରିବ, HTML ହାଇପର୍ ଟେକ୍ସଟ୍ ମାର୍କଅପ୍ ଲାଙ୍ଗୁଏଜ୍, ଇଏ ପିଲାମାନେ କ୍ୱେଶ୍ଚିନ୍ ଆସୁଛି, ଟିକିଏ ଖାଲି ଭଲସେ ପଢ଼ିଦେଲ
ଠିଆ ମାର୍କ ଆଣିକି ଆସିବ। ଓ 43 କ୍ୱେଶ୍ଚିନ୍ ଏତେ ହାର୍ଡ ନୁହଁ, କିନ୍ତୁ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ, ଏତିକି ମନେ ରଖ। ନୁହଁ ଯେ ତମେ ଗଲ ଖାଲି ମାରିଦେଇକି ପଳେଇଲ, ଆଏ ସାର ହେଇଗଲା। ଗୋଟେ ଗୋଟେ କ୍ୱେଶ୍ଚିନ୍ ଇଜି ଲାଗୁଛି, କିନ୍ତୁ ତମକୁ ଭାବିବାକୁ ପଡ଼ିବ। ସେଠି ଆନ୍ସର ହେଲା ସେଇଟା, ହାଇପର୍ ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ନେକ୍ସଟ ଦେଖ, ପଚାରିଲା ଦେଖ, ଏ କ୍ୱେଶ୍ଚିନ୍ ଆସିବି ସାରିଛି, ଅନସୋଲିସିଟେଡ୍ ଇମେଲ। ଏଥର ଗ୍ୟାରେଣ୍ଟି ଏ କ୍ୱେଶ୍ଚିନ୍ ଆସିବ, ଅନସୋଲିସିଟେଡ୍ ନ ଦେଇକି ଅନୱାଣ୍ଟେଡ୍ ଦେଇଦେଇପାରେ। ବୁଝିପାରିଲ ନା? ତ କ'ଣ ସ୍ପାମ୍ ହେଇଗଲା, ଏକୁ ଟିକେ ସମସ୍ତେ ମନେ ରଖିବ। ନେକ୍ସଟ ଦେଖ, ହ୍ୱିଚ୍ ଫ୍ୟାସିଲିଟି କ୍ୟାନ୍ ୟୁ ୟୁଜ୍ ଇନ୍ MS ୱାର୍ଡ ଟୁ ମର୍ଜ ଆଣ୍ଡ ପ୍ରିଣ୍ଟ ମଲ୍ଟିପୁଲ ଡକୁମେଣ୍ଟ। ଆଚ୍ଛା, ମଲ୍ଟିପୁଲ ଡକୁମେଣ୍ଟ ଗୁଡ଼ିକୁ ମର୍ଜ ଆଣ୍ଡ ପ୍ରିଣ୍ଟ କରିବା ପାଇଁ ତମେ କାହାରେ ୟୁଜ୍ କରିଥାଅ? ଦେଖ, ପିଲାମାନେ ଦେଖୁଛି ତ, ଏଇଟା ମନେ ରଖ ପିଲାମାନେ, ଯେତେବେଳେ ଆମକୁ ଦଉଛି MS ୱାର୍ଡର ଫିଚର ଯୋଉଟାକି ମର୍ଜ କରିକି ପ୍ରିଣ୍ଟ କରିବା ପାଇଁ ସାହାଯ୍ୟ କରେ ମଲ୍ଟିପୁଲ ଡକୁମେଣ୍ଟକୁ, ତାକୁ ଆମେ କ'ଣ ମେଲ୍ ମର୍ଜ ବୋଲି କହିଥାଏ। ସମସ୍ତଙ୍କୁ ମନେ ରଖ, ତାକୁ ଆମେ ମେଲ୍ ମର୍ଜ ବୋଲି କହିଥାଉ। ମେଲ୍ ମର୍ଜ ଉପରେ ଆହୁରି ବି କ୍ୱେଶ୍ଚିନ୍ ଆସିପାରେ, ଯେମିତିକି ବର୍ତ୍ତମାନ ବିତଲା ହ୍ୱାଟ ଟିଭି ଇନ୍ MS, ହ୍ୱାଟ ଟ୍ୟାବ୍ ଇନ୍ MS ୱାର୍ଡ ୟୁ ୱିଲ୍ ୟୁଜ୍ ଟୁ ଆକ୍ସେସ୍ ମେଲ୍ ମର୍ଜ। ମେଲ୍ ମର୍ଜଟା ଅଛି କେଉଁଠି ଯଦି ଆମମାନଙ୍କୁ ପଚାରେ, କେଉଁଠି ଅଛି ମେଲ୍ ମର୍ଜଟା ମନେ ରଖିବ, କେଉଁଠି ଅଛି କିଏ କହିପାରିବ? ହୋମ୍ ଟ୍ୟାବ୍ରେ ଅଛି ନା ଇନ୍ସର୍ଟ ଟ୍ୟାବ୍ରେ ଅଛି ନା ରେଫରେନ୍ସରେ ଅଛି ନା ମେଲିଂରେ? ମନେ ରଖ ପିଲାମାନେ, ମେଲିଂସ ତାର ଗୋଟେ ସେପାରେଟ ଟ୍ୟାବ୍ ଅଛି, ମେଲିଂସ ଟ୍ୟାବ୍। ତେଣୁ ତୁମକୁ ମେଲ୍ ମର୍ଜର ଅପସନ୍ ମେଲିଂ ଟ୍ୟାବ୍ ଭିତରେ ହିଁ ମିଳିବ। ନେକ୍ସଟ ଦେଖ, ହ୍ୱିଚ୍, ଆଚ୍ଛା ଦେଖ, ଏ ଯେଉଁ ନମ୍ବର ଗୁଡ଼ା ଆସୁଛି ୟା ସାଙ୍ଗରେ ତୁମର କାମ ନାହିଁ, ଏଠି ତୁମର କାମ। ହ୍ୱିଚ୍ ଏନାବଲ୍ ୟୁ ଟୁ ସେଣ୍ଡ ଦ ସେମ୍ ଲେଟର ଟୁ ଡିଫରେଣ୍ଟ ପର୍ସନ। ସେମ୍ ଲେଟର, ଗୋଟାଏ ସେମ୍ ଲେଟର ଯେଉଁଟା ତୁମେ ବନେଇଛ MS ୱାର୍ଡରେ, ତାକୁ ଅଲଗା ଅଲଗା ଲୋକମାନଙ୍କୁ ପଠାଇବାକୁ ଚାହୁଁଛ, ଡିଫରେଣ୍ଟ ଡିଫରେଣ୍ଟ ଲୋକମାନଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛ। ବୁଝିପାରିଲ? ବୁଝିପାରିଲ? ଭେରି ଗୁଡ୍। ତେଣୁ ଯେତେବେଳେ ଆମେ ଦେଖୁଛେ ଏଠି ମନେ ରଖିବ କ'ଣ ନା, ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କୁ, ତ ତୁମେ ଏଠି କ'ଣ ନା ମେଲ୍ ମର୍ଜରେ ପଠାଇ ପାରିବ। ମେଲ୍ ମର୍ଜରେ ଆମେ ଦୁଇଟା ମେଲ୍ ମର୍ଜ କରିପାରିବା, ଆମେ ଏମିତି ବି କରିପାରିବା, ଡିଫରେଣ୍ଟ ଡିଫରେଣ୍ଟ ରେସିପିଏଣ୍ଟଙ୍କ ଆଡ୍ରେସ୍ ଦେଇକି ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ପାଖକୁ ବି ପଠାଇ ପାରିବା। ତା ଆନ୍ସର ହେଲା ସେଇଟା। ଏମିତି ବି ଆସିପାରେ ଯଦି ଆମେ ଦେଖିବା ଇନ୍ସର୍ଟ ଡାଟା, ସରି ଇନ୍ସର୍ଟ ଡେଟ୍, ଫର୍ମାଟ୍ ପେଜ୍ ନମ୍ବର, ଇନ୍ସର୍ଟ ଅଟୋ ଟେକ୍ସଟ ବଟନ ଗୁଡ଼ା କେଉଁଠି ଆମମାନଙ୍କର କେଉଁ ଟୁଲ୍ ବାର୍ରେ ଥାଏ, କେଉଁ ଟୁଲ୍ ବାର୍ରେ ଥାଏ ଆମକୁ ପଚାରିଲା। କ'ଣ ନା ତୁମେ ଡେଟ୍ ଇନ୍ସର୍ଟ କରିପାରିବ, ପେଜ୍ ନମ୍ବର ଆଡ୍ କରିପାରିବ, ଆଉ କ'ଣ ନା ଅଟୋ ଟେକ୍ସଟକୁ ଆଡ୍ କରିପାରିବ। ଏସବୁ ଅପସନ୍ ଗୁଡ଼ା କେଉଁଠି ଥାଏ? ଫର୍ମାଟିଂରେ ଥାଏ, ହେଡର୍ ଫୁଟର୍ରେ ଥାଏ, ଷ୍ଟାଣ୍ଡାର୍ଡ଼ରେ ଥାଏ, କି ଏଡିଟ୍ରେ। ମନେ ରଖ ପିଲାମାନେ, ତୁମେ ଡେଟ୍ ଆଡ୍ କଲେ ତୁମକୁ ଉପରେ କିମ୍ବା ତଳେ ଆଡ୍ କରିବାକୁ ପଡ଼ିବ, ପେଜ୍ ନମ୍ବର ତୁମେ ତଳେ ଆଡ୍ କରିବ, ଇନ୍ସର୍ଟ ଅଟୋ ଟେକ୍ସଟ ଆଡ୍ କରିବା ଅଛି, ଏଇଟା ବି ଉପରେ କିମ୍ବା ତଳେ କରିପାରିବ। ଏସବୁ ଅପସନ୍ ତୁମକୁ ହେଡର୍ ଆଣ୍ଡ ଫୁଟର୍ ଦେବ। ହେଡର୍ ଆଣ୍ଡ ଫୁଟର୍ ଅଛି କେଉଁଠି? ଇନ୍ସର୍ଟରେ ଅଛି। ହେଡର୍ ସବୁବେଳେ ଉପରେ ରହେ, ଫୁଟର୍ ତଳେ ରହେ, ବାଇ ଡିଫଲ୍ଟରେ ହେଡର୍ ଫୁଟର୍ କିଛି ଲାଗିକି ଆସିନଥାଏ। ଏସବୁ ଜିନିଷ ଗୁଡ଼ା ଲେଖୁଥାଅ ଖାତାରେ, ଟିକେ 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 ଗାରେଇ ଦେଉଥାଅ, କିଛି ନାହିଁ ଏଥିରେ। ନେକ୍ସଟ ଦେଖିବା ଆମମାନେ, ହ୍ୱାଟ ପ୍ରୋଗ୍ରାମ ଇଜ୍ ୟୁଜ୍ଡ ଇନ୍ MS ୱାର୍ଡ ଟୁ ଚେକ୍ ଦ ସ୍ପେଲିଂ। ଆମକୁ ପଚାରିଲା କେଉଁ ପ୍ରୋଗ୍ରାମ ଆମେ ବ୍ୟବହାର କରୁଛେ MS ୱାର୍ଡରେ ସ୍ପେଲ୍ ଚେକ୍ ପାଇଁ। ଏ କ୍ୱେଶ୍ଚିନ୍ ପିଲାମାନେ ତମେ ସବୁ ଏକ୍ଜାମରେ ଦେଖୁଛ, ଏ ଏକ୍ଜାମରେ ଦେଖିଛ ଆଉ ଏକ୍ଜାମରେ ବି ଦେଖିବ। ତ ସ୍ପେଲ୍ ଚେକ୍କୁ ନେଇକି ଯାହା ବି ଡାକୁଛି ଖାତାରେ ଟିକେ ସାଙ୍ଗେ ସାଙ୍ଗେ ଗାରେଇ ଦେବ। ସ୍ପେଲ୍ ଚେକ୍ ଆନ୍ସର ଗଲା ସ୍ପେଲିଂ ଚେକ୍ ବା ସ୍ପେଲ୍ ଚେକ୍। ତା ସାଙ୍ଗରେ ପିଲାମାନେ ସ୍ପେଲ୍ ଚେକ୍ କେଉଁଠି ଥାଏ ଆମମାନଙ୍କର? ସ୍ପେଲ୍ ଚେକ୍ ଥାଏ ରିଭ୍ୟୁ ଟ୍ୟାବ୍ରେ, ରିଭ୍ୟୁ ଟ୍ୟାବ୍ରେ। ଯଦି ପଚାରେ କେଉଁ ବାର୍ରେ ଥାଏ, କେଉଁ ବାର୍? ଷ୍ଟାଟସ୍ ବାର୍ରେ ଥାଏ। ସବୁ ଖାତାରେ ଲେଖ, ଷ୍ଟାଟସ୍ ବାର୍ରେ ଥାଏ। ଯଦି ପଚାରେ କେଉଁ ଫଙ୍କସନ୍ କିର ବ୍ୟବହାର କରିପାରିବା, ସ୍ପିଡି, କିଏ କହିପାରିବ କେଉଁ ଫଙ୍କସନ୍ କି, କେଉଁ ଫଙ୍କସନ୍ କି? F7 ର ବ୍ୟବହାର କରିପାରିବା। ତା ସାଙ୍ଗରେ ପିଲାମାନେ କ୍ୱେଶ୍ଚିନ୍ ଆସେ, ରେଡ୍ କଲର୍ର ୱେଭ୍ ଲାଇନ୍କୁ ଆମେ କାହିଁକି ବ୍ୟବହାର କରେ? ରେଡ୍ କଲର୍ ୱେଭ୍ ଲାଇନ୍ କ'ଣ? ସ୍ପେଲିଂ ଏରର୍ ପାଇଁ, ସ୍ପେଲିଂ ଏରର୍ ପାଇଁ ଆମମାନେ ବ୍ୟବହାର କରେ ରେଡ୍ କଲର୍ ୱେଭ୍ ଲାଇନ୍। ପଚାରେ ଗ୍ରୀନ୍ କଲର୍ ଲାଇନ୍ ଆମେ କାହିଁକି ୟୁଜ୍ କରେ? ଗ୍ରୀନ୍ କଲର୍ ଲାଇନ୍ର ବ୍ୟବହାର କାହିଁକି ହୁଏ? କାହିଁକି ହୁଏ? ଗ୍ରାମାର୍ ରିଲେଟେଡ୍ ଏରର୍କୁ ଫାଇଣ୍ଡ କରିବା ପାଇଁ, ଗ୍ରାମାର୍ ଭୁଲ ଥିଲେ ଗ୍ରୀନ୍ କଲର୍ ଲାଇନ୍। ପଚାରେ ବ୍ଲୁ କଲର୍ ଲାଇନ୍ ଆମେ କାହିଁକି ୟୁଜ୍ କରେ? ବ୍ଲୁ କଲର୍ ଲାଇନ୍, ମନେ ରଖ, ଲଜିକାଲ ଏରର୍। ଯଦି ଲଜିକାଲି କିଛି ତୁମର ଭୁଲ ହେଇଛି, ଲଜିକାଲ ଏରର୍ ଲାଗି ବ୍ଲୁ କଲର୍ ଲାଇନ୍ର ବ୍ୟବହାର କରାଯାଏ। କ୍ୱେଶ୍ଚିନ୍ ପଚାରେ ଆମମାନଙ୍କର ଯେ ଯଦି ତୁମେ ଗୋଟେ, ବୁଝ, କ୍ୱେଶ୍ଚିନ୍ ଆସେ ଆମମାନଙ୍କର ଯଦି ତୁମକୁ ଏଠି ପଚାରିଛି ଯେ, ଶୁଣ, ଯଦି ତୁମକୁ ଏଠି ପଚାରିଲା ଯେ ତୁମେ ଗୋଟେ ୱାର୍ଡ ଲେଖିଲ, ଯେଉଁ ୱାର୍ଡଟା କି MS ଆକ୍ସେସ୍ର କି MS ଏକ୍ସେଲ୍ର କି ପାୱାର ପଏଣ୍ଟର କେଉଁଠି ନାହିଁ, ଡିକ୍ସନାରୀରେ ନାହିଁ, ତାମାନେ ତୁମେ କ'ଣ କରୁଛ? ସେଠି କେଉଁ କଲର୍ ଗାର ପଡ଼ିବ? ରେଡ୍, ଗ୍ରୀନ୍ ନା ବ୍ଲୁ, କ'ଣ ପଡ଼ିବ? ମନେ ରଖ ପିଲାମାନେ, ତୁମେ ଲେଖିଥିଲ ଆମମାନଙ୍କର ସ୍ପେଲିଂ, ତୁମେ ସ୍ପେଲିଂକୁ ଲେଖିଛ କ'ଣ ନା ସ୍ପେଲିଂ,
ଆଉ ଗୋଟେ ହେଲେ ଲଗେଇ ନାହ ତ ତୁମେ ହିଁ ସ୍ପେଲିଂ ଭୁଲ କରୁଛ ଯୋଉଥିରେ କି ତା ଡିକ୍ସନାରୀରେ ନାହିଁ, ତା ମାନେ ସ୍ପେଲିଂ ହିଁ ଭୁଲ ହେଇଛି, ତେଣୁ ରେଡ୍ କଲର୍ ୱେଭ୍ ଲାଇନ୍ ପଡ଼ିବ। ଲେଖୁଛ ନା ଖାତାରେ? ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ କୁହ ଆମମାନଙ୍କର, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ ଆମମାନଙ୍କର ଦେଖ। ଯଦି ଆମମାନେ ଦେଖୁଛେ ହ୍ୱେୟାର ଅଲ୍ ଦ ଟ୍ୟାବ୍ସ, ହ୍ୱେୟାର ଅଲ୍ ଦ ଟ୍ୟାବ୍ସ ଯେମିତିକି ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍ ଏସବୁ ଆମମାନଙ୍କର ଆଭେଲେବୁଲ ଅଛି, କୋଉଠି ଏସବୁ ଟ୍ୟାବ୍ ଆଭେଲେବୁଲ ଅଛି ଆମେ ପଢ଼ିଛେ। ଟ୍ୟାବ୍ ଗୁଡ଼ା କୋଉଠି ଥାଏ ଆମମାନଙ୍କର? ରିବନରେ ଥାଏ। ରିବନକୁ ଆମେ କ'ଣ ମେନୁ ବୋଲି କହେ, ମେନୁରେ ସବୁ ଅପସନ୍ ଥାଏ। ମେନୁକୁ ଆଉ କ'ଣ କୁହାଯାଏ? ଲେଖ ମୁଁ ଯାହା ଡାକୁଛି, ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍, ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ, ସେଟ୍ ଅଫ୍ କମାଣ୍ଡ। ତା ସାଙ୍ଗରେ ପିଲାମାନେ ସେସନ୍ଟାକୁ ଆଉ ଟିକେ ସେୟାର କରିଦିଅ ପିଲାମାନେ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସେସନ୍ଟାକୁ ଲାଇକ୍ କରିନ, ସେସନ୍ଟା ଯଦି ଇଣ୍ଟରେଷ୍ଟିଂ ଲାଗୁଛି, ଫ୍ରୁଟଫୁଲ୍ ଲାଗୁଛି, ରିଭିଜନ୍ ହେଉଛି, ତ ସେସନ୍ଟାକୁ ଲାଇକ୍ କରିନବ, ସେୟାର କର। ଆଉ ଟିକେ ପିଲା ଆସନ୍ତୁ, ଆଉ ଟିକେ ମଜା ହେବ, ଗୋଟେ ନୂଆ ଟାର୍ଗେଟ୍ ଆଜି ଆଚିଭ୍ କରିବା ଆମମାନେ, ନିହାତି ଭାବରେ ମଜା ହେବ ପିଲାମାନେ। ଦେଖ ସେଟ୍ ଅଫ୍ କମାଣ୍ଡ, ତା ସାଙ୍ଗରେ କ'ଣ କହିପାରିବା, ସେଟ୍ ଅଫ୍ ଆଉ କ'ଣ ପ୍ରୋଗ୍ରାମ୍ସ, ସେଟ୍ ଅଫ୍ ଲିଙ୍କ୍ସ। ଯଦି କେବେ ତୁମକୁ ଏସବୁ ଜିନିଷ ଦିଏ ଡାଇରେକ୍ଟ ତୁମେ ବୁଝିବ ତୁମକୁ ମେନୁ କିମ୍ବା କ'ଣ ରିବନ୍ କଥା ଦେଇଛି। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ ଦେଖ, ହଜାର ହବ, ତୁମମାନେ ସେୟାର କଲେ ନିହାତି ହବ। ଦେଖ ଟିକେ କ'ଣ ହବ ଆମମାନଙ୍କର, ଦ ଡ୍ୟାସ୍ ଫିଚର ଇନ୍ ୱାର୍ଡ ଅଟୋମେଟିକାଲି। ଆଜି ଆମର ସବୁ ସାଧ ବୋହୂମାନେ ବାହାରି ଆସୁଛ ନାଇକି, ବର୍ଷା ହେଲେ ବାହାର। ଦ ଡ୍ୟାସ୍ ଫିଚର ଇନ୍ ୱାର୍ଡ ଅଟୋମେଟିକାଲି କରେକ୍ଟ ସର୍ଟେନ୍ ସ୍ପେଲିଂ ଟାଇପ୍ ଆଣ୍ଡ କ୍ୟାପିଟାଲାଇଜେସନ୍ ଅଫ୍ ଗ୍ରାମାର ଏରର। ଏଗୁଡ଼ାକୁ କିଏ ଆମମାନଙ୍କର ଠିକ୍ କରେ ଜାଣିଛ ପିଲାମାନେ? କିଏ କରେ? ଅଟୋମେଟିକ ଠିକ୍ କରେ କ'ଣ, ସ୍ପେଲିଂକୁ ଠିକ୍ କରେ, ପୁଣି ଗ୍ରାମାରକୁ ଠିକ୍ କରେ। ଏଇ ଦୁଇଟାର ଆନ୍ସର ହେଇଗଲା କ'ଣ ଆମମାନଙ୍କର, କ'ଣ ହେଲା? ଅଟୋ ସ୍ପେଲ, ଅଟୋ ସ୍ପେଲ ଚେକ୍ ଆନ୍ସର ହେଇଗଲା ଆମମାନଙ୍କର ସେଇଟା। ନେକ୍ସଟ ଦେଖ କ'ଣ ହବ, ଅଟୋ ଚେକ୍, ଅଟୋ କରେକ୍ଟ ନୁହେଁ, ଠିକ୍ ଅଛି, ଅଟୋ କରେକ୍ଟ ମୋବାଇଲ ଫୋନରେ। ନେକ୍ସଟ ଦେଖ ଅଟୋ ସ୍ପେଲ ଚେକ, ଆଚ୍ଛା ଫ୍ରମ୍ ହ୍ୱିଚ୍ ପ୍ୟାନେଲ ୟୁ କ୍ୟାନ୍ ଇନସର୍ଟ ହେଡର୍ ଆଣ୍ଡ ଫୁଟର। ହେଡର୍ ଆଣ୍ଡ ଫୁଟର କୋଉଠୁ ଆଡ୍ କରିପାରିବ? ଇନସର୍ଟ ଟ୍ୟାବ୍ରୁ ଆଡ୍ କରିପାରିବ, ସାଙ୍ଗେ ସାଙ୍ଗେ ଆମେ ଡିସ୍କସ୍ କଲେ। ତା ଆନ୍ସର ହେଲା ଚାରିଟା ଆମମାନଙ୍କର। ନେକ୍ସଟ କ'ଣ ହବ ଦେଖ ଟିକେ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ ଆମମାନଙ୍କର, ନେକ୍ସଟ କ୍ୱେଶ୍ଚିନ୍ ହେଲା ଟୁ ସେଭ୍ ଏ ଡକ୍ୟୁମେଣ୍ଟ ଫର୍ ଦ ଫାର୍ଷ୍ଟ ଟାଇମ୍, ଅପ୍ସନ୍ ଇଜ୍ ୟୁଜ୍ ଟୁ, ଟିକେ ୱେଟ୍ କର, ବହୁତ ଦୂର। ଦେଖ ଟୁ ସେଭ୍ ଏ ଡକ୍ୟୁମେଣ୍ଟ ଫର୍ ଦ ଫାର୍ଷ୍ଟ ଟାଇମ୍, ତମେ ଫାର୍ଷ୍ଟ ଟାଇମ୍ ସେଭ୍ କରୁଛ ମାନେ ସିଏ ତା ନାଁ ତ ଲାଗିକି ଆସିନଥିବ। ଫାର୍ଷ୍ଟ ଟାଇମ୍ ସେଭ୍ କଲେ ସେ ଡକ୍ୟୁମେଣ୍ଟ ୱାନ୍ ନାଁରେ ଆସିଥିବ କି ଡକ୍ୟୁମେଣ୍ଟ ଟୁ କି ଡକ୍ୟୁମେଣ୍ଟ ଥ୍ରୀ ନାଁରେ ଆସିଥିବ, ତୁମେ ତାକୁ ନାଁ ଦେବାକୁ ଚାହୁଁଛ ଦ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଫ୍ ଗୁଣ୍ଡୁର ଇଜ୍ ଲାଇଫ, ତମେ ସେ ଡକ୍ୟୁମେଣ୍ଟର ନାଁ ଦେବାକୁ ଚାହୁଁଛ, ଗୁଣ୍ଡୁର ଜୀବନ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ତୁମେ ସେଥିରେ ଲେଖିକି ରଖିଛ, ତ ପ୍ରଥମେ ସେଭ୍ କରିବାରେ ତୁମକୁ ସେଭ୍ ଆଜ୍ କରିବାକୁ ପଡ଼େ। ସେଭ୍ ଆଜ୍ରେ ତୁମେ ତାକୁ ରିନେମ୍ କରେଇକି କେଉଁଠି ସେଭ୍ କରିବାର ଅଛି ପଥ୍ ଚୁଜ୍ କରିକି ତା ଲୋକେସନ୍କୁ ସେଟ୍ କରିବ, ଠିକ୍ ଅଛି। ତେଣୁ ପ୍ରଥମେ ସେଭ୍ ଆଜ୍ କରାଯାଏ। ସେଭ୍ ଆଜ୍ କେଉଁ ଫଙ୍କସନ୍ କିରେ ଆସେ, କେଉଁ ଫଙ୍କସନ୍ କିର ବ୍ୟବହାର କଲେ ସେଭ୍ ଆଜ୍ ହେଇପାରିବ, କେଉଁ ଫଙ୍କସନ୍ କିର ବ୍ୟବହାରରେ ସେଭ୍ ଆଜ୍ ହେଇପାରିବ, F12। ନେକ୍ସଟ ଦେଖ କ'ଣ ହବ, ଇନ୍ MS ୱାର୍ଡ ଏଭ୍ରି କମାଣ୍ଡ ଇଜ୍ ଆଭେଲେବୁଲ ଇନ୍। ଦେଖ ତୁମକୁ ପଚାରିଲା ଏଭ୍ରି କମାଣ୍ଡ, ସେଟ୍ ଅଫ୍ କମାଣ୍ଡ କେଉଁଟା, ସେଟ୍ ଅଫ୍ କମାଣ୍ଡ ମାନେ ସେଠି ସବୁ କମାଣ୍ଡ ଗୁଡ଼ିକ ମିଳିବ। କମାଣ୍ଡ କେଉଁଠି ମିଳିବ, କମାଣ୍ଡ କେଉଁଠି, ମେନୁରେ ମିଳିବ, ମେନୁର ଆଉ ଗୋଟେ ନା ରିବନ, ଯଦି ମେନୁ ନାହିଁ ରିବନରେ ମିଳିବ। ଆନ୍ସର ସି, କେତେ ଇଜି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ, ଏ ଡ୍ୟାସ୍ କଣ୍ଟେନ୍ ବଟନ୍ ଆଣ୍ଡ ମେନୁ, ଏ ଡ୍ୟାସ୍ କଣ୍ଟେନ୍ସ ବଟନ୍ସ ଆଣ୍ଡ ମେନୁଜ୍ ଦ୍ୟାଟ୍ ପ୍ରୋଭାଇଡ୍ କ୍ୱିକ୍ ଆକ୍ସେସ୍ ଟୁ କମନ୍ଲି ୟୁଜ୍ ଟୁ କମାଣ୍ଡ। ହେଲା କ'ଣ, ଏ ଡ୍ୟାସ୍ କଣ୍ଟେନ୍ ବଟନ୍ସ ଆଣ୍ଡ ମେନୁ, କିଏ ତା ପାଖରେ ବଟନ୍ ଗୁଡ଼ିକୁ ରଖେ, ମେନୁକୁ ରଖେ, ଦ୍ୟାଟ୍ ପ୍ରୋଭାଇଡ୍ କ୍ୱିକ୍ ଆକ୍ସେସ୍ ଟୁ କମନ୍ଲି ୟୁଜ୍ କମାଣ୍ଡ। ମାନେ ବାରମ୍ବାର ପଢ଼ିଛେ ପିଲା ମାନେ କିଏ ନା ଟୁଲ୍ ବାର୍, ଯେମିତିକି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଆମମାନଙ୍କର କ'ଣ ରଖେ, ଠିକ୍ ଅଛି, କ'ଣ ରଖେ ଆମମାନଙ୍କର, ଅଣ୍ଡୋ ରେଡୋ ସେଭ୍ କିଛିଟା ଜାଗାରେ ପ୍ରିଣ୍ଟ, ତ
ତେଣୁ ସବୁବେଳେ ଟୁଲ୍ ବାର୍ ବାରମ୍ବାର ୟୁଜ୍ ହେଉଥିବା କ'ଣ ଟୁଲ୍ ଗୁଡ଼ାକୁ ତା ପାଖରେ ରଖେ। ଆନ୍ସର ହେଲା ଡି, କ୍ୱିକ୍ ଆକ୍ସେସ୍ ଟୁ କମନଲି ୟୁଜ୍ ଟୁ କମାଣ୍ଡ, ହେଇଟାକୁ ଧ୍ୟାନ ଦିଅ। ଆନ୍ସର ହେଇଗଲା କ'ଣ ନା ଟୁଲ୍ ବାର୍, ମେନୁ ନୁହେଁ। ମେନୁ ପୁଣି ତା ଭିତରେ ମେନୁକୁ ରଖିବ କି? ନେକ୍ସଟ ଦେଖ, ମାଇକ୍ରୋସଫ୍ଟ ୱାର୍ଡ ଇଜ୍ ଏ ଡ୍ୟାସ୍ ସଫ୍ଟୱେୟାର। ମାଇକ୍ରୋସଫ୍ଟ ୱାର୍ଡଟା ଗୋଟେ କେଉଁ ସଫ୍ଟୱେୟାର? ଆପ୍ଲିକେସନ ସଫ୍ଟୱେୟାର, ଏଇଟା ଇଜି ଥିଲା। ନେକ୍ସଟ ଦେଖିବା, ମାଇକ୍ରୋସଫ୍ଟ ୱାର୍ଡଟା କେଉଁ ଟାଇପ୍ର ଆପ୍ଲିକେସନ ସଫ୍ଟୱେୟାର? ୱାର୍ଡ ପ୍ରୋସେସିଂ ଆପ୍ଲିକେସନ ସଫ୍ଟୱେୟାର, ୱାର୍ଡ ପ୍ରୋସେସିଂ ଆପ୍ଲିକେସନ ସଫ୍ଟୱେୟାର। ନେକ୍ସଟ ଦେଖ, ୟା ପରେ ଆମେମାନେ କେଉଁ ମକ୍ କରିବା ଟେଲିଗ୍ରାମରେ ମୋତେ ସେଇଟା ଟିକେ ଜଣେଇବ। ସୁଶାନ୍ତ ସାର ଆଡ୍ଡା ଅର୍ ଆଟ୍ ଦ ରେଟ୍ ସୁଶାନ୍ତ ସାର ଟେଲିଗ୍ରାମରେ ୟା ପରେ କେଉଁ ମକ୍ କରିବା, ଟପିକ୍ ୱାଇଜ୍ କରିବା ନା ମକ୍ ଟେଷ୍ଟ କରିବା ଏଇ ସପ୍ତାହରେ ମୋତେ ଜଣେଇବ। ହୁଇଚ୍ ଇଜ୍ ନଟ୍ ଏମ୍ଏସ୍ ୱାର୍ଡ, ଏମ୍ଏସ୍ ୱାର୍ଡରେ କେଉଁଟା ନାହିଁ? ଇଟାଲିକ୍ ଅଛି, ମ୍ୟାଜିକ୍ ଟୁଲ୍ ନାହିଁ। ମ୍ୟାଜିକ୍ ଟୁଲ୍ ଗୋଟେ ଫଟୋ ଏଡିଟିଂ ସଫ୍ଟୱେୟାରରେ ଥାଏ, ଫଣ୍ଟ ଅଛି, ବୋଲ୍ଡ ବି ଅଛି। ଆନ୍ସର ହେଇଗଲା ବିଟା। ନେକ୍ସଟ କ'ଣ ହବ, ଦ ଡ୍ୟାସ୍ ଅପସନ୍ ଅର୍ ଦ ଡ୍ୟାସ୍ ୱାର୍କସ୍ ୱିଥ୍ ଦ ଷ୍ଟାଣ୍ଡାର୍ଡ କପି ଆଣ୍ଡ ପେଷ୍ଟ କମାଣ୍ଡ। ଦ ଡ୍ୟାସ୍ ୱାର୍କସ୍ ୱିଥ୍ ଦ ଷ୍ଟାଣ୍ଡାର୍ଡ କପି ଆଣ୍ଡ ପେଷ୍ଟ କମାଣ୍ଡ। ୟୁଟ୍ୟୁବ୍, ପାରାଗ୍ରାଫ ଡାଇଲଗ୍ ବକ୍ସ, ଅଫିସ କ୍ଲିପ୍ ବୋର୍ଡ ନା ଅଲ୍ ଅଫ୍ ଦେବ, ନାଇଁ ସବୁ କିଛି ଗୁଡ଼ିକ ଆମମାନଙ୍କର। ଯଦି ଦେଖୁଛି ଆମକୁ ପଚାରିଲା ଦ ଡ୍ୟାସ୍ ୱାର୍କସ୍ ୱିଥ୍ ଦ ଷ୍ଟାଣ୍ଡାର୍ଡ କପି ଆଣ୍ଡ ପେଷ୍ଟ କମାଣ୍ଡ, କିଏ କରେ? ଆମେ ପଢ଼ିଛେ ପିଲାମାନେ, ଆରାମସେ ତୁମେ କହିପାରିବ ଏଠି ଦ ଡ୍ୟାସ୍ ୱାର୍କସ୍ ୱିଥ୍ ଦ ଷ୍ଟାଣ୍ଡାର୍ଡ କପି ଆଣ୍ଡ ପେଷ୍ଟ କମାଣ୍ଡ। କାହା ପାଖରେ ଥାଏ ଏସବୁ ଜିନିଷ ଗୁଡ଼ିକ? କାହା ପାଖରେ ଥାଏ? ଭ୍ୟୁ ଟ୍ୟାବ୍ରେ ଥାଏ, ପାରାଗ୍ରାଫ ଡାଇଲଗ୍ ବକ୍ସରେ ଥାଏ, ନାଇଁ କେଉଁଥିରେ ଥାଏ ଆମମାନଙ୍କର? ଅଫିସ କ୍ଲିପ୍ ବୋର୍ଡରେ ଥାଏ ଆମମାନଙ୍କର। ଆନ୍ସର ହେଲା ସି, ଅଲ୍ ଅଫ୍ ଦେବ ହବନି। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ହବ, ହ୍ୱାଟ ଇଜ୍ ଦ ବ୍ଲାଙ୍କ ସ୍ପେସ୍ ଆଉଟସାଇଡ୍ ଦ ପ୍ରିଣ୍ଟିଂ ଏରିଆ ଅନ୍ ଏ ପେଜ୍। ପ୍ରିଣ୍ଟିଂ ଏରିଆକୁ ଛାଡ଼ିଲେ ତା ସାଇଡ୍ରେ ଯେଉଁଟା ଥାଏ, ତା ସାଇଡ୍ରେ ଯେଉଁଟା ଥାଏ ଆମେ ତାକୁ ମାର୍ଜିନ୍ ବୋଲି କହେ। ମନେକ ଡାଇରେକ୍ଟ ତୁମକୁ ଏଠି ଅଲଗା କିଛି କଥା ଦେଇନି, ବାଇଣ୍ଡିଂ ଫାଇଣ୍ଡିଂ ପଚାରିନି, ଖାଲି ଦେଇଛେ ପ୍ରିଣ୍ଟିଂ ଏରିଆକୁ ଛାଡ଼ିଲେ ଆଉ କ'ଣ ଥାଏ ଆମମାନଙ୍କର? ମାର୍ଜିନ୍ ଥାଏ, ସ୍ପେସ୍ଟାକୁ ଆମେ ମାର୍ଜିନ୍ ବୋଲି କହେ। ଆନ୍ସର ହେଲା ବିଟା। ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଆନ୍ ଏକ୍ସାମ୍ପଲ୍ ଅଫ୍ ଅ ପେଜ୍ ଓରିଏଣ୍ଟେସନ୍? ପେଜ୍ ଓରିଏଣ୍ଟେସନ୍ ଦୁଇ ପ୍ରକାର, ଗୋଟେ ହେଲା ପୋର୍ଟ୍ରେଟ୍, ଗୋଟେ ହେଲା ଲ୍ୟାଣ୍ଡସ୍କେପ୍। ୟା ଉପରେ ବି ଆଗକୁ କ୍ୱେଶ୍ଚିନ୍ ଅଛି, ତେଣୁ ଏଠି କ'ଣ ଅଛି ଆମମାନଙ୍କର? ଲ୍ୟାଣ୍ଡସ୍କେପ୍ ଅଛି, ଲ୍ୟାଣ୍ଡସ୍କେପ୍ ଅଛି। ଆନ୍ସର ହେଲା ଏଠି ଆମମାନଙ୍କର ଲ୍ୟାଣ୍ଡସ୍କେପ୍, ଏଇଟା ହେଇଗଲା ଆନ୍ସର। ନେକ୍ସଟ ଦେଖ, ଫର୍ମାଟିଂ ଇଜ୍ ପରଫର୍ମ ଡନ୍। ଫର୍ମାଟିଂଟା କେଉଁଠି ପରଫର୍ମ କରାଯାଏ? ମନେକ ପିଲାମାନେ ଆମେ ଏଡିଟିଂ କୁହେନି, ଟେକ୍ସଟ ଟେବୁଲ ଏଗୁଡ଼ାକର ଏଡିଟିଂକୁ ଆମେ ଏଡିଟିଂ କୁହେନି, ଫର୍ମାଟିଂ କହେ। କ'ଣ ନା ଫର୍ମାଟିଂ କହେ, ମନେ ରଖ ଫର୍ମାଟିଂ। ଆଚ୍ଛା ଫର୍ମାଟିଂ କଥା ନେଉଛେ, କେଉଁଠି କେଉଁଠି ଫର୍ମାଟିଂ କରାଯାଇପାରିବ? ଟେକ୍ସଟରେ, ଟେବୁଲରେ, ପାରାଗ୍ରାଫରେ, ୱାର୍ଡରେ, ତା ସାଙ୍ଗରେ ସେଣ୍ଟେନ୍ସରେ କରାଯାଇପାରିବ, ତା ସାଙ୍ଗରେ ଯଦି ଆମେ ଦେଖୁଛେ ମାର୍ଜିନ୍ ପେଜ୍ରେ ବି କରାଯାଇପାରିବ। ପେଜ୍ ଏସବୁର ଏଡିଟିଂକୁ ଆମେ ଫର୍ମାଟିଂ ବୋଲି କହିବା, ଠିକ୍ ଅଛି। ନେକ୍ସଟ ଦେଖ କ'ଣ ହବ, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ସଫ୍ଟୱେୟାର ଇଜ୍ ୟୁଜ୍ ଡୁ ଫର୍ ମେକିଂ ଏ ରିଜ୍ୟୁମ୍। ଦେଲା ରିଜ୍ୟୁମ୍ ବନେଇବ, ତୁମେ ତୁମର ରିଜ୍ୟୁମ୍ ବନେଇବ, ତୁମେ କ'ଣ ପଢ଼ିଛ, ତୁମେ କ'ଣ କରିପାରିବ, କ'ଣ କ'ଣ ତୁମେ କରିପାର, ତୁମର ପର୍ସନାଲ ଇନଫର୍ମେସନ ବହୁତ ଗୁଡ଼େ ଟେକ୍ସଟ ଦରକାର ହବ। ତ ଟେକ୍ସଟ ପାଇଁ ଯେଉଁଠି ଟେକ୍ସଟ ଅଛି ଏଠି କେଉଁଟା ଭଲ ହବ ୟୁଜ୍ କରିବା ପାଇଁ? ଏମ୍ଏସ୍ ୱାର୍ଡ, ୱାର୍ଡ ପ୍ରୋସେସିଂ ୟୁଜ୍ ହବ। ତ ବି ହେଇଗଲା ଆନ୍ସର, ୟା ଉପରେ ବି କ୍ୱେଶ୍ଚିନ୍ ଆସିସାରିଛି ଆମମାନଙ୍କର। ନେକ୍ସଟ ଦେଖିବା, ଦ ଆବିଲିଟି ଟୁ କମ୍ବାଇନ୍ ନେମ୍ ଆଣ୍ଡ ଆଡ୍ରେସେସ୍ ୱିଥ୍ ଏ ଷ୍ଟାଣ୍ଡାର୍ଡ ଡକ୍ୟୁମେଣ୍ଟ ଇଜ୍ କଲ୍ଡ। ଦେଖ ତୁମକୁ ଏମ୍ଏସ୍ ୱାର୍ଡ ବିଷୟରେ ଦେଇଛି, ଦ ଆବିଲିଟି ଟୁ କମ୍ବାଇନ୍ ନେମ୍ ଆଣ୍ଡ ଆଡ୍ରେସ୍ ୱିଥ୍ ଏ ଷ୍ଟାଣ୍ଡାର୍ଡ ଡକ୍ୟୁମେଣ୍ଟ। ଗୋଟେ ଡକ୍ୟୁମେଣ୍ଟରୁ ତୁମେ ବୁଝିଯାଅ, ଏମ୍ଏସ୍ ୱାର୍ଡ କଥା ଦେଲା, ଗୋଟେ ଡକ୍ୟୁମେଣ୍ଟରେ ତୁମେ କମ୍ବାଇନ୍ କରିବାକୁ ଚାହୁଁଛ ନେମ୍ ଆଉ ଆଡ୍ରେସ୍କୁ, ତାହେଲେ ଆମେ କାହାର କଥା ନେବା? ମେଲ୍ ମର୍ଜ, ମେଲ୍ ମର୍ଜରେ ଏସବୁ ଜିନିଷ ଆମମାନଙ୍କର ହେଇପାରିବ। ଆନ୍ସର ହେଲା ସି, ମେଲ୍ ମର୍ଜ। ନେକ୍ସଟ ଦେଖ କ'ଣ ହବ, ହ୍ୱିଚ୍ ବାର୍ ସୋଜ୍ ଦ କରେଣ୍ଟ ପୋଜିସନ୍ ଆଜ୍ ଫାର୍ ଆଜ୍ ଦ ଟେକ୍ସଟ ଗୋଜ୍। ବଢ଼ିଆ କ୍ୱେଶ୍ଚିନ୍ ନା ପିଲାମାନେ, ହ୍ୱିଚ୍ ବାର୍ ସୋଜ୍ ଦ କରେଣ୍ଟ ପୋଜିସନ୍ ଆଜ୍ ଫାର୍ ଆଜ୍ ଦ ଟେକ୍ସଟ ଗୋଜ୍, କ'ଣ ହବ ଏଇଟା କିଏ କହିପାରିବ? କରେଣ୍ଟ ପୋଜିସନ୍ କଥା ପଚାରିଛି, କୋଉ ବାର୍ ଦର୍ଶାଏ ତୁମମାନଙ୍କର? ଯେତେ ବି ତୁମର ଟେକ୍ସଟ ଯାଉ, ତୁମକୁ ତୁମର ପୋଜିସନ୍ କିଏ ଜଣେଇବ? 20ଟା ପେଜ୍ରୁ ତୁମେ 1 ନମ୍ବର ପେଜ୍ରେ ଅଛ କି 2 ନମ୍ବର ପେଜ୍ରେ ଅଛ, କୋଉ ଜାଗାରେ ଅଛ, ଏଇଟା ତୁମକୁ କିଏ ଜଣେଇବ? ଷ୍ଟାଟସ୍ ବାର୍ ଜଣେଇବ,
ମନେ ପକାଅ ଷ୍ଟାଟସ୍ ବାର୍ରେ ଫିଚର୍ ଆମମାନଙ୍କର ଥାଏ, ଆନ୍ସର୍ ଗଲା ଡି ଷ୍ଟାଟସ୍ ବାର୍ ତଳଟା ଆମମାନଙ୍କର। ଷ୍ଟାଟସ୍ ବାର୍ରେ କ'ଣ କ'ଣ ଥାଏ, ଇଏ ତୁମକୁ ତୁମର ପୋଜିସନ୍ ଜଣେଇବ, ତୁମର ସ୍ପେଲିଂ ଚେକ୍ କରିବ, ଆସେସୋରିଜ୍ କ'ଣ କ'ଣ ଅଛି ସେଟା ଜଣେଇବ, ତା ସାଙ୍ଗରେ ତୁମକୁ ମୌକା ଦେବ କ'ଣ ନା ଭିୟୁ ଅପସନ୍ ଗୁଡ଼ିକୁ ଦେଖିବା ପାଇଁ। ନେକ୍ସଟ ଦେଖ, ଦ ନେମ୍ ଅଫ୍ ଏ ୱାର୍ଡ ଡକ୍ୟୁମେଣ୍ଟ ଡିସପ୍ଲେଜ୍ ଇନ୍, ଦ ନେମ୍ ଅଫ୍ ଏ ୱାର୍ଡ ଡକ୍ୟୁମେଣ୍ଟ, ଗୋଟେ ୱାର୍ଡ ଡକ୍ୟୁମେଣ୍ଟର ନାଁଟା କୋଉଠି ଦେଖାଯାଏ, ସଭା ଉପର ଟ୍ୟାବ୍। କୋଶ୍ଚିନ୍ ପଚାରେ ପିଲାମାନେ ସଭା ଉପରେ କୋଉ ବାର୍ ଅଛି, ଟାଇଟେଲ୍ ବାର୍ ଅଛି, ଟାଇଟେଲ୍ ବାର୍ ଅଛି, ସେଇ ଟାଇଟେଲ୍ ବାର୍ କଥା ଯେତେବେଳେ ଆମେ ନେଉଛେ, ଦ ନେମ୍ ଅଫ୍ ୱାର୍ଡ ଡକ୍ୟୁମେଣ୍ଟ ଡିସପ୍ଲେଜ୍ ଇନ୍ ଟାଇଟେଲ୍ ବାର୍, ଡକ୍ୟୁମେଣ୍ଟ ୱାନ୍, ଡକ୍ୟୁମେଣ୍ଟ ଟୁ, ଡକ୍ୟୁମେଣ୍ଟ ଥ୍ରୀ, ଏଇ ନାଁରେ ଟାଇଟେଲ୍ ବାର୍ରେ ନାଁଟା ଦେଖାଯାଏ। ବୁଝିପାରିଲ? ତା ଆନ୍ସର୍ ଗଲା ଆମମାନଙ୍କର କ'ଣ, ଟାଇଟେଲ୍ ବାର୍। ଖତମ୍, ଇଜି ବା ଏଇଟା। ନେକ୍ସଟ ଦେଖିବା ଟିକେ ଆମମାନେ, ଯଦି ପଚାରେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କେଉଁଠି ଅଛି, ଏଇ ଟାଇଟେଲ୍ ବାର୍ର ଏଇ ସାଇଡ଼କୁ ଅଛି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ଠିକ୍ ଅଛି, ତେଣୁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କେଉଁଠି ଅଛି, ଟାଇଟେଲ୍ ବାର୍ରେ ଅଛି। ନେକ୍ସଟ ଦେଖ କ'ଣ ହବ, ହ୍ୱିଚ୍ ଅଫ୍ ଦ ଫଲୋଇଂ ଆର୍ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର, ଏମାନଙ୍କ ଭିତରୁ କେଉଁ ଗୁଡ଼ିକ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ଅଟନ୍ତି, କେଉଁ ଗୁଡ଼ିକ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ଅଟନ୍ତି, ଦେଖ ୱାର୍ଡ ପରଫେକ୍ଟ ଠିକ୍ ଅଛି ଆଜ୍ଞା, ୱାର୍ଡ ପ୍ୟାଡ୍ ଠିକ୍ ଅଛି, ଏମ୍ଏସ୍ ୱାର୍ଡ ବି ଠିକ୍ ଅଛି, ଆନ୍ସର୍ ହେଲା ଅଲ୍ ଅଫ୍ ଦେବ, ଏ ସମସ୍ତେ ଗୋଟେ ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ଅଟନ୍ତି। ହ୍ୱିଚ୍ ଫାଇଲ୍ ଷ୍ଟାର୍ଟ, ଏଇଗୁଡ଼ା ଟିକେ ମନେ ରଖିବ ପିଲାମାନେ, ଏମ୍ଏସ୍ ୱାର୍ଡ ଯଦି ତୁମେ ଷ୍ଟାର୍ଟ କରିବାକୁ ଚାହୁଁଛ, ତୁମକୁ ୱିନ୍ ୱାର୍ଡ ଦରକାର, ୱିନ୍ ୱାର୍ଡ ଡଟ୍ ଏଏକ୍ସଇ ଦରକାର, ବୁଝିପାରିଲ? ଯଦି ତୁମେ ଆମମାନଙ୍କର ଏକ୍ସେଲ୍ ଆରମ୍ଭ କରିବାକୁ ଚାହୁଁଛ, ତାହେଲେ ଏକ୍ସେଲ୍ରେ ଏକ୍ସେଲ୍ ଡଟ୍ ଇଏକ୍ସଇ ଦରକାର, ପାୱାର ପଏଣ୍ଟ ପାଇଁ ସେମିତି ବି ଆମମାନଙ୍କର ଇଜି, ବୁଝିପାରିଲ? କେବଳ ଏଇ ୱାର୍ଡଟାର ହିଁ ଟିକେ ଅଲଗା, ଏକୁ ମନେ ରଖିବ କ'ଣ ନା ୱିନ୍ ୱାର୍ଡ ଇଏକ୍ସଇ ଆମମାନଙ୍କର ଏକ୍ଜିକ୍ୟୁଟେବୁଲ, ଆନ୍ସର୍ ହେଲା ଏଇଟା। ନେକ୍ସଟ ଦେଖ, ହ୍ୱାଟ୍ ଆର୍ ଇନ୍ସର୍ଟେଡ୍ ଆଜ୍ କ୍ରସ୍ ରେଫରେନ୍ସ ଇନ୍ ୱାର୍ଡ, ୱାର୍ଡରେ କ୍ରସ୍ ରେଫରେନ୍ସ ହିସାବରେ କାହାକୁ ୟୁଜ୍ କରାଯାଏ, ମନେ ରଖ ପିଲାମାନେ ୱାର୍ଡର ଫିଲ୍ଡକୁ, ଏଇଟା ଟିକେ ମୁଁ କହିଦେଉଛି ଯେ ଏ କ୍ରସ୍ ରେଫରେନ୍ସ ଯେତେବେଳେ ଆମେ ଦିଏ ରେଫରେନ୍ସ ଟ୍ୟାବ୍ ଭିତରୁ କ୍ରସ୍ ରେଫରେନ୍ସ, ସେଠି ୱାର୍ଡର ଫିଲ୍ଡକୁ ୟୁଜ୍ କରାଯାଏ, ଲେଟର ଗୁଡ଼ିକୁ ୟୁଜ୍ କରାଯାଏ ୱାର୍ଡର, ତା ଆନ୍ସର୍ ଗଲା ଡି, ଏଠି କନଫ୍ୟୁଜ୍ ହେବନି, କ'ଣ ନା ୱାର୍ଡର ଫିଲ୍ଡ, ଟିକେ ଅଲଗା ରହିବ ଏ କ୍ୱେଶ୍ଚିନ୍ଟା କିନ୍ତୁ ମନେ ରଖିବ, ଇମ୍ପୋର୍ଟାଣ୍ଟ, ଗୋଟେ ସ୍କ୍ରିନ୍ସଟ୍ ନିଅ, ଆଖି ପକେଇଦେବ, ମନେ ରହିଯିବ। ନେକ୍ସଟ ଦେଖ କ'ଣ ହବ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହବ ଆମମାନଙ୍କର, ବର୍ତ୍ତମାନ ଏଡିଟିଂ ଏ ଡକ୍ୟୁମେଣ୍ଟ କନ୍ସିଷ୍ଟ ଅଫ୍ ରିଡିଂ ଥ୍ରୁ ଦ ଡକ୍ୟୁମେଣ୍ଟ ୟୁ ହାଭ୍ କ୍ରିଏଟେଡ୍ ଦେନ୍, ଆଚ୍ଛା ଏଇ କ୍ୱେଶ୍ଚିନ୍ଟା ବୁଝ ଟିକେ ପିଲାମାନେ, ଏଇ ଭଳିଆ ଦୁଇଟା କ୍ୱେଶ୍ଚିନ୍ ଆମମାନଙ୍କର ଓତ୍ରିପଲିସିରେ ଆସୁଛି। ପ୍ରଥମେ ପଚାରିଲା, ତୁମେ ଗୋଟେ ଡକ୍ୟୁମେଣ୍ଟକୁ ଏଡିଟ୍ କରୁଛ ଯେଉଁଟାକି ଅଲରେଡି ତୁମେ କ୍ରିଏଟ୍ କରିସାରିଥିଲ, ଆଗରୁ ବନେଇ ସାରିଥିଲ, ଆଜି ଖାଲି ଟିକେ ଏଡିଟ୍ କରୁଛ, ଏଠି ପଚାରିଲା ଏଡିଟ୍ ପରେ କ'ଣ କରିବ, ଏଡିଟ୍ ପରେ, ଏଡିଟ୍ ପରେ ସେଭ୍ କରିବ, ତ ଏଠି ଆନ୍ସର୍ ହେଇଯିବ ସେଭିଂ ଇଟ୍, ଏଇଟା ହେଉଛି ତୁମର ଆସିଥିବା କ୍ୱେଶ୍ଚିନ୍ ଏଆର୍ଆଇରେ, ସେଇ ଓ ତ୍ରିପଲ୍ ଏସିର। ଆଉ ଗୋଟେ କ୍ୱେଶ୍ଚିନ୍ ଆମମାନଙ୍କର ରହିଲା କ'ଣ ନା, ଏଡିଟିଂ ଏ ଡକ୍ୟୁମେଣ୍ଟ କନ୍ସିଷ୍ଟ ଅଫ୍ ରିଡିଂ ଥ୍ରୁ ଦ ଡକ୍ୟୁମେଣ୍ଟ ୟୁ ହାଭ୍ କ୍ରିଏଟେଡ୍ ନୋନ୍ ଆଜ୍, ଯଦି ଏଠି ଦେନ୍ ପଚାରିଲା ସରିଲା ପରେ ସେଭ୍ କରିବା, ନୋନ୍ ଆଜ୍ ପଚାରିଲେ କ'ଣ କରିବା, ଏ ପ୍ରୋସେସ୍ଟା ହେଉଛି କରେକ୍ସନ୍ର, ତମେ ଏଡିଟ୍ କଲା ପରେ ପୁଣି ଆଉ ତମେ ବନେଇଲା ପରେ ପୁଣି କାହିଁକି ଏଡିଟ୍ କରୁଛ, କିଛି ଭୁଲ ଥିଲା, ସେଟାକୁ କରେକ୍ସନ୍ ବୋଲି କୁହାଯାଏ, ପ୍ରୋସେସ୍ ପଚାରିଲେ କରେକ୍ସନ୍, ବୁଝିପାରିଲ? ଆଉ ଯଦି ତୁମମାନଙ୍କୁ ପଚାରିଛି ଯେ ଇଏ କଲା ପରେ କ'ଣ କରିବା, ସେଭ୍ କରିବା, ଆନ୍ସର୍ ହେଇଯିବ ଡି। ନେକ୍ସଟ ଦେଖ କ'ଣ ହବ ଆମମାନଙ୍କର, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହବ, ଇନ୍ ୱାର୍ଡ ୟୁ କ୍ୟାନ୍ ୟୁଜ୍ ୱାର୍ଡ ଆଟ୍ ଟୁ, ୱାର୍ଡରେ ୱାର୍ଡ ଆଟ୍ର ବ୍ୟବହାର ତମେ କାହିଁକି କରିଥାଅ, ୱାର୍ଡ ଆଟ୍ର ବ୍ୟବହାର କାହିଁ କରାଯାଏ, ମନେକ ଫର୍ମାଟିଂ ପାଇଁ, କପି ପାଇଁ ନୁହେଁ, ଡିଲେଟ୍ ପାଇଁ ନୁହେଁ, କି ସେଭ୍ ପାଇଁ ନୁହଁ, ଫର୍ମାଟ୍ ଟେକ୍ସଟ, ଟେକ୍ସଟ ଗୁଡ଼ାକୁ ଟିକେ ଭଲ ଷ୍ଟାଇଲରେ ସଜେଇବା, ଗୋଟେ ଭଲ ଷ୍ଟାଇଲରେ ଟେକ୍ସଟ ଗୁଡ଼ାକୁ ଲେଖିବା ପାଇଁ ଆମେ ବ୍ୟବହାର କରିଥାଉ, ଆନ୍ସର୍ ହେଲା ସି, ଫର୍ମାଟ୍ ଟେକ୍ସଟ। ନେକ୍ସଟ ଫର୍ମାଟ୍ ପେଣ୍ଟର କଥା ବର୍ତ୍ତମାନ ରହିଲା ଆମମାନଙ୍କର କ'ଣ ହବ, ଫର୍ମାଟ୍ ପେଣ୍ଟର ମନେ ରଖ, ମୁଁ କ'ଣ କଲି ନା ଗୋଟେ ବଢ଼ିଆ ଷ୍ଟାଇଲରେ ଲେଖିଲି କ'ଣ ନା ରାମ, ଆଉ ମୁଁ ଗୋଟେ ସାଧା ସିଧା ଷ୍ଟାଇଲରେ ଲେଖିଲି ଆମମାନଙ୍କର କ'ଣ, ଆଦିପୁରୁଷ। ମୁଁ ଚାହୁଁଛି କ'ଣ ନା ଆଦିପୁରୁଷଟା ବି ସେଇ ଷ୍ଟାଇଲରେ ଲେଖିବା ପାଇଁ,
ତ ମୁଁ ତ ଏଥିରେ କ'ଣ କ'ଣ ଫିଚର କ'ଣ କ'ଣ ଏଡିଟିଂ ପକେଇଥିଲି ଫର୍ମାଟିଂ ମୋର ମନେ ପଡ଼ୁନି। ତ ମୁଁ ୟାକୁ ସିଲେକ୍ଟ କରିବି, ଫର୍ମାଟ ପେଣ୍ଟରରେ କପି କରିବି। କପି କଲେ କ'ଣ ନା ଏଡିଟିଂ ଗୁଡ଼ା କପି ହେଇଯିବ। ୟାକୁ ସିଲେକ୍ଟ କରିକି ପେଷ୍ଟ କରିବି, ବର୍ତ୍ତମାନ ୟାର ଷ୍ଟାଇଲରେ ଆଦିପୁରୁଷ ଲେଖି ହେଇଯିବ, ବୁଝିପାରିଲ। ତ ତା ମାନେ ଫର୍ମାଟ ପେଣ୍ଟରର ଅର୍ଥ କ'ଣ ଆମମାନଙ୍କର, ଟୁ ପେଣ୍ଟ ପ୍ରିଟି ପିକ୍ଚର ଅନ୍ ୟୋର ସ୍ଲାଇଡ୍, ପେଣ୍ଟ କରିବା ନୁହେଁ, ଟୁ କପି ଫର୍ମାଟିଂ। ଫର୍ମାଟିଂ ହେଲା ଏଡିଟିଂ, ଗୋଟେ ଲେଖାରେ ବା ଗୋଟେ ଜିନିଷରେ ହେଇଥିବା ଏଡିଟିଂ ଦିଗକୁ କପି କରିକି ତାକୁ ଆଉ ଗୋଟେ ଅବଜେକ୍ଟରେ ନେଇକି ପେଷ୍ଟ କରିବା। ଆନ୍ସର ହେଇଗଲା ବିଟା ପିଲାମାନେ, ଅତି ବୈଜି ଏମାନଙ୍କର। ନେକ୍ସଟ ଦେଖ, ସି ହେଲା ପରା ଏଇଟା, ଆଉ କ'ଣ ଦେଇଥିଲା। ନେକ୍ସଟ ଦେଖ କ'ଣ, ହ୍ୱିଚ୍ ଆମଙ୍ଗ ଦ ଫଲୋଇଙ୍ଗ ପ୍ରିଣ୍ଟ କମାଣ୍ଡ ସୁଡ୍ ବି ସିଲେକ୍ଟେଡ୍ ଟୁ ପ୍ରିଣ୍ଟ ଫାଷ୍ଟ ପାଞ୍ଚଟା ପେଜ୍। ଆମେ ଫାଷ୍ଟ ପାଞ୍ଚଟା ପେଜ୍କୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛେ, ତ କ'ଣ ହବ, ପେଜ୍ ସେଟଅପ୍କୁ ଯିବ, ପେଜ୍ କଣ୍ଟ୍ରୋଲ୍କୁ, ପ୍ରିଣ୍ଟ ପଲ୍ ନାହିଁ, ଫ୍ରମ୍ ଏତିକିରୁ ଏତିକି। ଏ କ୍ୱେଶ୍ଚିନ୍ ଏବେ ବି ଆସିପାରେ ଯେ ତୁମର ପାଞ୍ଚଟା ପେଜ୍, ଦଶଟା ପେଜ୍ କି ଛଅଟା ପେଜ୍ ଦେଇଛି, କି ପେଜ୍ ଦଶରୁ ପେଜ୍ ପନ୍ଦର ଯାଏଁ ଦେଇଛି, ତ ଫ୍ରମ୍ ଏତିକି ପେଜ୍ରୁ ଏତିକି ପେଜ୍ ଏଥିରେ ତୁମେ କଷ୍ଟମାଇଜ୍ କରିକି କରିପାରିବ। ନେକ୍ସଟ ଦେଖ, ଏଇଟା କରେକ୍ଟିଂ ଏନି ଏରର୍ ନାହିଁ, ଏଇଟା ହବନି, ଏଇଟା ସେଭିଂ ଇଟ୍ ହବ, ଠିକ ଅଛି। ଦେନ୍ ପଚାରିଛି ବା ତାପରେ କ'ଣ କରିବ, ତାପରେ ସେଭ୍ କରିବ। ଯଦି ପ୍ରୋସେସ ପଚାରିଥାନ୍ତା, ପ୍ରୋସେସ ହେଇଥାନ୍ତା କରେକ୍ସନ୍। ନେକ୍ସଟ ଦେଖ କ'ଣ ହବ, ହ୍ୱାଟ ଇଜ୍ ଦ ମ୍ୟାକ୍ସିମମ୍ ନମ୍ବର ଅଫ୍ କଲମ୍ ଦ୍ୟାଟ୍ କ୍ୟାନ୍ ବି ଇନ୍ସର୍ଟେଡ୍ ଇନ୍ ଏମ୍ଏସ୍ ୱାର୍ଡ। ଏମ୍ଏସ୍ ୱାର୍ଡରେ ଇନ୍ସର୍ଟ କରାଯାଇପାରିବ ଟୋଟାଲ କେତେଟା କଲମ ଆମମାନଙ୍କର, ପଇଁଚାଳିଶଟା, ଏବେ ଟିକେ ମନେ ରଖିବ, ଠିକ ଅଛି, ପଇଁଚାଳିଶଟା ମନେ ରଖିବ, ପଇଁଚାଳିଶଟା ବି, ଠିକ ଅଛି, ଅପସନରେ ଯାହା ଦେଇଛି ସେଇ ହିସାବରେ ପଇଁଚାଳିଶ। ନେକ୍ସଟ ଦେଖ, ଭେରି ଗୁଡ୍, ପ୍ରାୟ ପିଲାଙ୍କ ଠିକ ଅଛି। ନେକ୍ସଟ କ'ଣ ହବ, ତେଷଠିଟା, ଯଦି ଅପସନ ଅଛି ତେଷଠିଟା, ତେଷଠିଟା ମାରିବ, ନହେଲେ ପଇଁଚାଳିଶଟା ମାରିବ। ପୁରୁଣା ଆଗରୁ ପଇଁଚାଳିଶ ଥିଲା, ଏବେ ତେଷଠି ଅଛି, ତେଣୁ ହେଉଟା ପିଲାମାନେ କନଫ୍ୟୁଜ୍ ହେଉଛନ୍ତି, କେଉଁଠୁ ଠିକ ଡାଟା ମିଳିବନି। ନେକ୍ସଟ ଦେଖ କ'ଣ ହବ, ତୁମକୁ ପଚାରିଲା ସିଟିଆର୍ଏଲ୍ ଏନ୍ ବିଷୟରେ, ଯେ ସିଟିଆର୍ଏଲ୍ ଏନ୍ କେଉଁଥିପାଇଁ ଆମମାନଙ୍କର ୟୁଜ୍ ହୁଏ। ଚୁଜ୍ ଦ ଡକୁମେଣ୍ଟ, ଯେତେବେଳେ ଆମେ ଡକୁମେଣ୍ଟ କଥା ନେଉଛେ, ଡକୁମେଣ୍ଟ କ୍ଲୋଜ୍ କରିବା ପାଇଁ, କ୍ରିଏଟ୍ କରିବା ପାଇଁ, ସିଟିଆର୍ଏଲ୍ ଏନ୍ ହେଉଛି ଗୋଟେ ନୂଆ ଡକୁମେଣ୍ଟ ବନେଇବା ପାଇଁ। ଆନ୍ସର ହେଇଗଲା ବିଟା, ଗୋଟେ ପୁରୁଣା ଡକୁମେଣ୍ଟ ଓପନ୍ କରିବା ପାଇଁ ଓ, ଓପନ୍ ଏ ନ୍ୟୁ ଡକୁମେଣ୍ଟ ପଚାରିଲେ ବି ନୂଆ ଅଛି ମାନେ ସିଟିଆର୍ଏଲ୍ ଏନ୍ ହିଁ ହବ। ନେକ୍ସଟ ଦେଖ କ'ଣ ହବ, ହ୍ୱାଟ ଇଜ୍ ଦ ସ୍ମଲେଷ୍ଟ ଆଣ୍ଡ ଲାର୍ଜେଷ୍ଟ ଫଣ୍ଟ ସାଇଜ୍ ଇନ୍ ଏମ୍ଏସ୍ ୱାର୍ଡ। ଏମ୍ଏସ୍ ୱାର୍ଡରେ ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ ଫଣ୍ଟ ସାଇଜ୍ କେଉଁଗୁଡ଼ା ମାନଙ୍କର, ସବୁଠୁ ସ୍ମଲ୍ ହେଉଛି 8, ସବୁଠୁ ଲାର୍ଜେଷ୍ଟ ହେଉଛି 72, ତାପରେ ଏମ୍ଏସ୍ ୱାର୍ଡରେ ଆମର କ'ଣ ଆଭରେଜ୍ ହେଉଛି 11, ବାଇ ଡିଫଲ୍ଟ 11 ଥାଏ। ଆନ୍ସର ହେଇଗଲା 8 and 72, ସିଟା ବି କିଏ ମାର୍ଚ୍ଚରେ। ନେକ୍ସଟ ଦେଖ, ହ୍ୱାଟ ଇଜ୍ ଦ ଫଙ୍କସନ୍ ଅଫ୍ ଅ ରୁଲର୍ ଇନ୍ ଏମ୍ଏସ୍ ୱାର୍ଡ। ରୁଲର, ରୁଲର କାହିଁକି ସାହାଯ୍ୟ କରେ, ରୁଲରର ବ୍ୟବହାର କ'ଣ, ରୁଲର ତୁମକୁ ମାପ ଦିଏ। ମୁଁ ଯୁଆଡ଼େ ମୋର ମାଉସ୍ ନେବି, ମାଉସ୍ର ପଏଣ୍ଟର, ମୋତେ ରୁଲର ଦେଖେଇବ ତୁମେ ଏପଟୁ କେତେରେ ଅଛ, ଗୋଟେ ମାପ କାଠି ଏଇଟା ଆମମାନଙ୍କର, ଏପଟେ ମାପ, ମୁଁ ଏଠି ମାପି ପାରିବି, ସେ ମୋତେ ଦେଖେଇଦେବ ତୁମେ ଏଇଠି ଅଛ। ତ ମୁଁ ମାପିକି ସାଇଜ୍ କାମ ଗୁଡ଼ା ଭଲ ହବ। ଯଦି ମୁଁ ପେଜ୍ ମାର୍ଜିନ୍ ଚେଞ୍ଜ କରୁଛି, ମାର୍ଜିନ୍ଟା ଯେତେ ସାଇଜ୍ ହବ ସେତେ ଭଲ ଲାଗିବ, ତ ରୁଲରରେ ଏଥିରେ ସାଇଜ୍ କାମ, ତାହେଲେ ଏଇଟା ଭଲ ହବ। ଯଦି ଆଇଡେଣ୍ଟ କରିବା ପାଇଁ ଚାହୁଁଛି, ପାରାଗ୍ରାଫ ସଜେଇକି ଲେଖିବା ପାଇଁ ଚାହୁଁଛି, ତ ସାଇଜ୍କି ଲେଖିଲେ ଭଲ ଲାଗିବ, ତ ଏଠି ରୁଲର ବଢ଼ିଆ କାମ ଦେବ, ଟ୍ୟାବ୍ ଗୁଡ଼ିକୁ ଲଗେଇବାରେ ଭଲ କାମ ଦେବ। ଆନ୍ସର ହେଲା ଡି। ନେକ୍ସଟ ଦେଖ କ'ଣ, ହ୍ୱିଚ୍ ଫିଚର ଅଫ୍ ମାଇକ୍ରୋସଫ୍ଟ ୱାର୍ଡ ହେଲ୍ପ ଇନ୍ କ୍ରିଏଟିଂ ଲିଷ୍ଟ। ହ୍ୱିଚ୍ ଫିଚର ଅଫ୍ ମାଇକ୍ରୋସଫ୍ଟ ୱାର୍ଡ ହେଲ୍ପ ଇନ୍ କ୍ରିଏଟିଂ ଲିଷ୍ଟ। ଲିଷ୍ଟ ବନେଇବାର ଅଛି ତ ବୁଲେଟ ନହେଲେ ନମ୍ବର ଆଡ୍ କର। ବୁଲେଟ ହେଲା ସେପ୍ ଗୁଡ଼ାକ, ସେପ୍ ଗୁଡ଼ାକ ହେଲା ବୁଲେଟ ଆମମାନଙ୍କର, ଆଉ ନମ୍ବର ହେଲା 1, 2, 3, 4, ଏ ବି ସି ଡି ଆଇ ଡବଲ ଆଇ ତ୍ରିପଲ ଆଇ ଆଇ ଭି। ତ ଆନ୍ସର ହେଲା ଏଠି 1ଟା। ନେକ୍ସଟ ହେଲ୍ପ ୱିଣ୍ଡୋ କେତେରେ ଆସେ, F2 ହେଉଛି ଆମମାନଙ୍କର କେଉଁଥି ପାଇଁ, F9 ହେଉଛି ସର୍ଚ୍ଚ ପାଇଁ, ସର୍ଚ୍ଚ ପାଇଁ, F2 ହେଉଛି ଆମମାନଙ୍କର କେଉଁଥି ପାଇଁ, ରିନେମ୍ ପାଇଁ, F1 ହେଉଛି ହେଲ୍ପ ପାଇଁ, F11 ହେଉଛି ଫୁଲ୍ ସ୍କ୍ରିନ୍ ପାଇଁ। ଆନ୍ସର ହେଲା କ'ଣ ଆମମାନଙ୍କର, ହେଲ୍ପ, ହେଲ୍ପ ହେଉଛି ଆମମାନଙ୍କର ସି, F1। ମନେ ରଖିବା, ଏଇଟା ଇଜି କ୍ୱେଶ୍ଚିନ୍ ଗୁଡ଼ା। ନେକ୍ସଟ ଦେଖ କ'ଣ ହବ, ଯେଉଁଟାକି ତୁମେ ଏଠୁ ଦେଖିପାରିବ, ୟାର ଗୋଟେ ସ୍କ୍ରିନ୍ସଟ୍ ନେଇଯାଅ, ମନେ ରଖିବ ସମସ୍ତେ, ଗୋଟେ ସ୍କ୍ରିନ୍ସଟ୍ ନେଇଯାଅ ୟାର। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ,
ଗଟର ମାର୍ଜିନ ରେଫର୍ସ ଟୁ, ବର୍ତ୍ତମାନ ଗଟର କଥା ଦେଲା, ହ୍ୱାଟ ଇଜ୍ ଗଟର, ଗଟର। ଆଚ୍ଛା ଏଠି ତ ମାର୍ଜିନ ରହିଲା, ମାର୍ଜିନ ବାଦ ଦେଖିବା ଆମମାନଙ୍କର ଆଉ ଟିକେ ଟିକେ ଅଧିକ ଥାଏ, କ'ଣ ପାଇଁ, ସିଲେଇ କରିବା ପାଇଁ କିମ୍ବା ମାନେ ଷ୍ଟିଚିଂ ପାଇଁ ନହେଲେ ବାଇଣ୍ଡିଂ ପାଇଁ, ଏଇ ଦୁଇଟା କାମରେ ଆମମାନଙ୍କର ସେଇଟା ୟୁଜ୍ ହୁଏ। ତ ଆନ୍ସର ଅଛି କେଉଁଠି, ଷ୍ଟିଚିଂ ଆଣ୍ଡ ବାଇଣ୍ଡିଂ ଖୋଜୁ, ମାର୍ଜିନ ଦ୍ୟାଟ୍ ଆଡେଡ୍ ଦ ବାଇଣ୍ଡିଂ ସାଇଡ୍ ଅଫ୍ ଦ ପେଜ୍ ପ୍ରିଣ୍ଟିଂ। ଆନ୍ସର ଗଲା ଏ। ସିଟିଆର୍ଏଲ୍ ଡି ଏକ୍ସେଲ୍ ହେଉଛି ସେଲ୍ ଡାଟା ଡୁପ୍ଲିକେଟ୍ କରିବା ପାଇଁ। ନେକ୍ସଟ ଦେଖ, ସର୍ଟକଟ୍ ପଚାରିଲା ସୁପର ସ୍କ୍ରିପ୍ଟର, ସରି ସବସ୍କ୍ରିପ୍ଟ, ଆମେ ପଢ଼ିଛେ ସୁପର ସ୍କ୍ରିପ୍ଟ, ସୁପର ହେଲା ସୁପର ସେ ଉପର, ତେଣୁ ଆବଭ୍ ଦ ଟେକ୍ସଟ, ସବସ୍କ୍ରିପ୍ଟ ଠିକ ନା, ମାନେ ସବ୍ ସବୁବେଳେ ତଳେ ଆମମାନଙ୍କର, ଇନ୍ସପେକ୍ଟର ସବ୍ ଇନ୍ସପେକ୍ଟର, କନଷ୍ଟେବଲ ସବ୍ କନଷ୍ଟେବଲ, ସବୁ ତଳେ ଆମମାନଙ୍କର, ତେଣୁ ବିଲୋ ଦ ଟେକ୍ସଟ, ବୁଝିପାରିଲ। ସୁପର ସ୍କ୍ରିପ୍ଟ ଧନୀ ଲୋକ ସୁପର ବାଲା ବା ଫ୍ରିରେ ଅଛି, ସିଟିଆର୍ଏଲ୍ ଫ୍ରି, ସେ ଫ୍ରିଟା ନେଇଛି, ପଇସା ଅଛି ଯେହେତୁ, ଗର୍ବ ଦେଖେଇବା ପାଇଁ ସିଫ୍ଟକୁ ବି ସେ ରଖିଛି, ସିଫ୍ଟ ସାଙ୍ଗରେ କହୁଛି ପ୍ଲସ୍, ଯାହା ଦଉଛନ୍ତି ସିଟିଆର୍ଏଲ୍ ସିଫ୍ଟ ପ୍ଲସ୍ ପ୍ଲସ୍। ତାପରେ ଆମେ ଦେଖିଲି ଇଏ ଗରିବ ଲୋକଟା ବା, ଗରିବ ଲୋକ ପାଖରୁ କୋଉଠି ଏତେ ପଇସା ଆସିପାରୁଛି, ସେ କ'ଣ କୁଆଡ଼େ ଆମମାନଙ୍କର ଖର୍ଚ୍ଚ କରିବ, ତେଣୁ ଇଏ କ'ଣ ହେଲା ଆମମାନଙ୍କର ସିଟିଆର୍ଏଲ୍ ମାଗଣା ଜିନିଷଟା ପ୍ଲସ୍ ଇକ୍ୱାଲ, ମୁଁ ସମାନତାର କଥା କହିବି, ମୋ ପାଖରେ ପଇସା ନାହିଁ, ତେଣୁ ଇଏ ହେଲା ଆମମାନଙ୍କର ଆନ୍ସର, ସିଟିଆର୍ଏଲ୍ ପ୍ଲସ୍ ଇକ୍ୱାଲ ସିଟା ହେଲା ଆନ୍ସର। ଏକ୍ଜାମରେ କୋଶ୍ଚିନ୍ ଗୁଡ଼ା ତୁମର ଡାଉଟ୍ ରହିବାର ନାହିଁ। ଆଉ ଗୋଟେ ଜିନିଷ ପିଲାମାନେ ବେଳେବେଳେ କ'ଣ କରିବ, ସେ ତୁମକୁ ସିଟିଆର୍ଏଲ୍ ପ୍ଲସ୍ ପ୍ଲସ୍ ଦେଇଦେଇପାରେ, ସିଟିଆର୍ଏଲ୍ ପ୍ଲସ୍ ସିଫ୍ଟ ପ୍ଲସ୍ ଇକ୍ୱାଲ ଦେଇପାରେ, କାହିଁକି ନା ପ୍ଲସ୍ ଆଉ ଇକ୍ୱାଲ ଗୋଟିଏ ସୁଇଚ୍, ଇଏ ଅଲଗା ସୁଇଚ୍ ନୁହଁ, ଗୋଟିଏ ସୁଇଚ୍ରେ ହିଁ ଅଛନ୍ତି, ତେଣୁ ତମେ ଯେଉଁଟା ମାର ଗୋଟିଏ ସୁଇଚ୍ ହିଁ ମାରିହେବ, ଏଇଟା ମାଇଣ୍ଡରେ ରଖ କିନ୍ତୁ ମନେ ଏକୁ ରଖ। ନେକ୍ସଟ ଦେଖ, ହ୍ୱାଟ ଇଜ୍ ଦ ଡିଫଲ୍ଟ ଫାଇଲ୍ ଏକ୍ସଟେନ୍ସନ୍ ଫର୍ ୱାର୍ଡ ଡକ୍ୟୁମେଣ୍ଟ, ଏମ୍ ଏସ୍ ୱାର୍ଡର ଡକ୍ୟୁମେଣ୍ଟ ପାଇଁ ଡିଫଲ୍ଟ ହେଉଛି କ'ଣ, ଡିଓସି ଅର୍ ଡିଓସିଏକ୍ସ। ୟା ପରେ ଗୋଟେ ନୋଟ୍ ପିଲାମାନେ ମୁଁ ତୁମକୁ ଦେଇଦେବି, ଯଦି ହେବ ଦୁଇ ଚାରି ଦିନ ଭିତରେ ବନେଇକି ଗୋଟେ ଦେଇଦେବି, ପୁରା ବାଇ ଡିଫଲ୍ଟ ଚାରି ପେଜ୍ର ଗୋଟେ ରହିବ ଆମମାନଙ୍କର, ଆଉ ଗ୍ୟାରେଣ୍ଟି ତିନି ମାର୍କ ତା ଭିତରୁ ଆସୁଛି ଆମର ଏକ୍ଜାମ୍ରେ, ତିନି ମାର୍କ କମ୍ପଲସରି, ଯଦି ହେବ ମୁଁ ଦୁଇ ଚାରି ଦିନ ଭିତରେ ଯଦି ହେଇପାରିବ ନହେଲେ ଆର ସପ୍ତାହରେ ମୁଁ ଦେଇଦେବି। ଦେଖ କ'ଣ ହେବ ଆମମାନଙ୍କର ଗଲା, ଆଚ୍ଛା ପାୱାର ପଏଣ୍ଟ ପିପିଟି ଆମମାନଙ୍କ ପ୍ରେଜେଣ୍ଟେସନ କ'ଣ ହେବ, ପିପିଟି ପିପିଟି ଏକ୍ସ, ସେମିତି ଆମମାନେ ଦେଖିଲେ ଆମମାନଙ୍କର ଏକ୍ସେଲରେ କ'ଣ ହେବ, ଏକ୍ସେଲ ହେବ ଏକ୍ସ ଏଲ୍ ଏସ୍, ଏକ୍ସ ଏଲ୍ ଏସ୍ ଏକ୍ସ, ବୁଝିପାରିଲ। ସେମିତି ଯଦି ଆମମାନେ ଦେଖିବା ଆମମାନଙ୍କର ଆକ୍ସେସର କ'ଣ ହେବ, ଆକ୍ସେସର କ'ଣ ହେବ, ଏ ସି ସି ଡି ବି, ଏ ସି ସି ଡି ବି ନହେଲେ ଏଡିପି, ଏଡିପି କିଛିଟା ଜାଗାରେ, ଏକୁ ମନେ ରଖିବ। ନେକ୍ସଟ ଦେଖ କ'ଣ ହେବ, ହ୍ୱାଟ ଇଜ୍ ଦ ସର୍ଟକଟ୍ କି ଫର୍ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଡାଇଲଗ୍ ବକ୍ସ, ଫାଇଣ୍ଡ ଆଣ୍ଡ ଦେଖ, ଖାଲି ଫାଇଣ୍ଡରେ ପଚାରିଲେ ସିଟିଆର୍ଏଲ୍ ଏଫ୍, ସିଟିଆର୍ଏଲ୍ ଏଫ୍ ତୁମେ ଖୋଜିବ କେଉଁଠି ଅଛି, ହେଲେ ବହୁତ ଗୁଡ଼ିଏ ଲେଖା ଭିତରୁ କିଛିଟା ଲେଖାକୁ ଖୋଜିବାକୁ ହେଲେ ଆମେ ଫାଇଣ୍ଡ କରେ ସିଟିଆର୍ଏଲ୍ ଏଫ୍, କିନ୍ତୁ ତମେ ଖୋଜିବା ସାଙ୍ଗରେ ତାକୁ ଆଉ ଗୋଟେ ୱାର୍ଡ ସାଙ୍ଗରେ ଚେଞ୍ଜ କରିବାକୁ ଚାହୁଁଛ, ରିପ୍ଲେସ୍ କରିବାକୁ ଚାହୁଁଛ, ତ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ହେଲେ ଆନ୍ସର ହେଇଯିବ କ'ଣ ନା, ସିଟିଆର୍ଏଲ୍ ଏଚ୍, ଏଟା ହେଇଯିବ ଆନ୍ସର। ନେକ୍ସଟ ଦେଖ କ'ଣ ରହିଲା, ହ୍ୱାଟ ସର୍ଟକଟ୍ କି ଇଜ୍ ୟୁଜ୍ ଟୁ ସ୍ପ୍ଲିଟ୍ ଏ ଟେବୁଲ୍ ଇନ୍ ଏମ୍ ଏସ୍ ୱାର୍ଡ, ଏମ୍ ଏସ୍ ୱାର୍ଡରେ ଟେବୁଲ୍ ସ୍ପ୍ଲିଟ୍ କରିବାକୁ ଚାହୁଁଛ, ତାମାନେ କ'ଣ ନା, ତୁମେ ଯେଉଁ ଟେବୁଲ୍ର ଡାଟା ଆଡ୍ କରିଥିଲ, ଟେବୁଲ୍ ଏକରେ ଡାଟା, ଟେବୁଲ୍ ଦୁଇର ଡାଟା ସାଙ୍ଗରେ ତୁମେ ଉପର ତଳ କରିବାକୁ ଚାହୁଁଛ, ସ୍ପ୍ଲିଟ୍ କରିବାକୁ ଚାହୁଁଛ। ପିଲାମାନେ ସ୍ପ୍ଲିଟ୍ କରିବା ପାଇଁ ଆମେ କାହାର ବ୍ୟବହାର କରିବା କୁହ ତ, କାହାର, ସିଟିଆର୍ଏଲ୍ ପ୍ଲସ୍ ସିଫ୍ଟ ପ୍ଲସ୍ ଏଣ୍ଟର୍, ଏର ବ୍ୟବହାର କରିବା ଆମେ। ୟା ଉପରେ ସ୍ପେଶାଲ କ୍ଲାସ୍ ନେଇସାରିଛେ ସର୍ଟକଟ୍ ଉପରେ, କମ୍ପ୍ୟୁଟର ସର୍ଟକଟ୍ସ ବାଏ ସୁଶାନ୍ତ ସାର୍ ଆଡ୍ଡା, ନହେଲେ ଟେଲିଗ୍ରାମରେ ଜଏନ୍ କରିଯିବ ପିଲାମାନେ, ଟେଲିଗ୍ରାମ ହେଲା ଆମମାନଙ୍କର କ'ଣ, ସୁଶାନ୍ତ ସାର୍ ନହେଲେ ଆଟ୍ ଦ ରେଟ୍ ସୁଶାନ୍ତ ସାର୍ ସର୍ଚ୍ଚ କରିନେବ, ମିଳିଯିବ, ଯେଉଁଠିକି ଫ୍ରି ଟେଷ୍ଟ ସିରିଜ୍ ଆମର ଫ୍ରି ମକ୍ ଦେଇପାରିବ, ତୁମମାନେ ତିନିଟା ହେଇସାରିଛି, ତୁମେ ଦେଖିପାରିବ, ଭିଡ଼ିଓ ଗୁଡ଼ାକର ଲିଙ୍କ ପାଇଯିବ, କିଛି ଭିଡ଼ିଓର PDF ମଧ୍ୟ ପାଇଯିବ, ଏଇ ଭିଡ଼ିଓ ଏଇ କ୍ଲାସ୍ଟାରେ ବି PDF ଦିନେ ଦିନ ଭିତରେ ମିଳିଯିବ, ନୋଟ୍ ଅପଡେଟ୍ ଇନଫର୍ମେସନ, ଆଗକୁ ବହୁତ କିଛି ତୁମମାନଙ୍କ ଏଠି ହେବାକୁ ଯାଉଛି, ତେଣୁ ଟେଲିଗ୍ରାମରେ ସମସ୍ତେ ମନେ କରିକି ଜଏନ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ ଆମମାନଙ୍କର, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ନଟ୍ ପ୍ରେଜେଣ୍ଟ ଇନ୍ ଏମ୍ ଏସ୍ ୱାର୍ଡ, ଆମେ ପଢ଼ିଲେ ଫଣ୍ଟ ସାଇଜ୍ ଥାଏ, ୱାର୍ଡ କାଉଣ୍ଟ ଥାଏ, ପେଜ୍ ମାର୍ଜିନ୍ ଥାଏ, ବ୍ରସ୍ ନଥାଏ, ଆନ୍ସର ଗଲା ଡିଟା, ବ୍ରସ୍ ନଥାଏ ପର୍ଟିକୁଲାରଲି, ଦ ଜଷ୍ଟିଫାଇ ଅପ୍ସନ। ଆଚ୍ଛା ଆମେ ଶୁଣିଛେ ଆଲାଇନମେଣ୍ଟ ତିନି ପ୍ରକାର, ଲେଫ୍ଟ ଆଲାଇନମେଣ୍ଟ ଯେଉଁଟା ବାଁ ପଟେ ଲେଖି ହେଇକି ରହେ ଏଇଟା ଲେଫ୍ଟ, ଯେଉଁଟା ମଝିରେ ଆମେ ରଖୁଛେ ଏଇଟା ହେଲା ସେଣ୍ଟର ଆଲାଇନମେଣ୍ଟ,
ଯୋଉଟା ଆମେ ଶେଷକୁ ରଖୁଛେ ଏଇଟା ହେଲା ରାଇଟ୍ ଆଲାଇନମେଣ୍ଟ। ଲେଫ୍ଟ ଆଲାଇନମେଣ୍ଟ ହେଲା ମାନଙ୍କର କ'ଣ, ଏଲ୍ ସିଟିଆର୍ଏଲ୍ ଏଲ୍ କଣ୍ଟ୍ରୋଲ ଏଲ୍। ସେଣ୍ଟ୍ରାଲ୍ ଆଲାଇନମେଣ୍ଟ ହେଲା କଣ୍ଟ୍ରୋଲ ପ୍ଲସ୍ ଇ। ରାଇଟ୍ ଆଲାଇନମେଣ୍ଟ ହେଲା ମାନଙ୍କର କ'ଣ, ଆର୍। ମନେ ପକେଇବ ଟିକେ, ମୁଁ ସିଟିଆର୍ଏଲ୍ କହିଲା ବେଳେ ନାଇଁ ସାର୍ କଣ୍ଟ୍ରୋଲ ବୋଲି କୁହନ୍ତୁ, ହଁ ନହେଲେ ପିଲା କମ୍ପ୍ଲେନ୍ କରିଦେଉଛନ୍ତି ସାର୍ ଆପଣ ସିଟିଆର୍ଏଲ୍ କ'ଣ କହିଲେ, ହେଟା ତ କଣ୍ଟ୍ରୋଲ। ଦେଖ ମଜା ନେବ, ଦେଖ ତ ଯଦି ଆମେ ଦେଖୁଛେ ତ ବର୍ତ୍ତମାନ ପଚାରିଲା ଜଷ୍ଟିଫାଏ। ଆଉ ଗୋଟେ ପ୍ରକାର ଆଲାଇନମେଣ୍ଟ ହେଲା ଜଷ୍ଟିଫାଏ। ଜଷ୍ଟିଫାଏର ଅର୍ଥ ହେଉଛି ଆଇଦର ତୁମେ ବାଁକୁ ରଖିପାରିବ ନହେଲେ ତୁମେ ଡାହାଣକୁ ରଖିପାରିବ, ଆଲାଇନମେଣ୍ଟ କରିକି ସଫିସିଏଣ୍ଟ ଦୂରତାରେ ତୁମେ ରଖିପାରିବ ଜିନିଷ ଗୁଡ଼ାକ। ତେଣୁ ଏଠି ହବ କ'ଣ ନା, ଆଲାଇନ୍ ଦ ଟେଷ୍ଟ ବୋଥ୍ ଲେଫ୍ଟ ଆଣ୍ଡ ରାଇଟ୍ ମାର୍ଜିନ୍। ସିଟା ହେଲା ଆନ୍ସର। କ୍ୱେଶ୍ଚିନ୍ ଦେଉଛି ଆଲାଇନିଂ ଟେକ୍ସଟ ବୋଥ ଲେଫ୍ଟ ଆଣ୍ଡ ରାଇଟ୍ ମାର୍ଜିନ୍ ନୋନ୍ ଆଜ୍ ଜଷ୍ଟିଫିକେସନ୍ ଜଷ୍ଟିଫାଏ। ୟାର ଫର୍ମୁଲା କ'ଣ, କଣ୍ଟ୍ରୋଲ ସିଟିଆର୍ଏଲ୍ ପ୍ଲସ୍ ଜେ ଜଷ୍ଟିଫାଏ। ନେକ୍ସଟ ଦେଖ କ'ଣ ହବ, ଟୁ ଅଣ୍ଡରଲାଇନ୍ ଦ ଟେକ୍ସଟ। ଟେକ୍ସଟ ଅଣ୍ଡରଲାଇନ୍ ପାଇଁ ଆନ୍ସର କ'ଣ ହବ ଆମମାନଙ୍କର, ସିଟିଆର୍ଏଲ୍ ୟୁ ହବ କି ଅଣ୍ଡରଲାଇନ୍। ଆନ୍ସର ହେଲା ୟୁ। ଟି ହେଉଛି ଆମମାନଙ୍କର କେଉଁଥି ପାଇଁ, ଜାଗା ନେଇକି ଟି ଆମମାନଙ୍କର ଚେଞ୍ଜ ହେଇଯିବ, ଠିକ୍ ଅଛି, ଟ୍ୟାବ୍ ପାଇଁ ହେଇପାରିବ। ଜେ ହେଉଛି ଆମମାନଙ୍କର କେଉଁଥି ପାଇଁ, ଜଷ୍ଟିଫିକେସନ ପାଇଁ। ଏ ହେଉଛି ସିଲେକ୍ଟ ଅଲ୍ ସବୁଠି। ଦ କମାଣ୍ଡ ପ୍ରେଜେଣ୍ଟ ଇନ୍ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଇନକ୍ଲୁଡ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ। କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ କ'ଣ ଅଛି ଏମାନଙ୍କ ଭିତରୁ, ଆଉ 90 ପିଲା ଦରକାର ପିଲାମାନେ ଆମମାନଙ୍କର, ଦେଖାଯାଉ ଟିକେ ଚେଷ୍ଟା କର ଆଜି। ହଉ ତମେ 90 ମାନେ 910 ପିଲା ଅଛ, ତମେ ମାନେ ବି ଯଦି 10-15 ମିନିଟ ଟିକେ ଜବରଦସ୍ତି ବସି ପଡ଼ିବ ବି ହଜାର ହେଇଯିବ ଆମମାନଙ୍କର, ଦେଖାଯାଉ। ଦେଖ ତ ଯଦି ଦେଖିବା ତ ଯଦି ବାହାରକୁ ବି ଯାଉଛ ତାହେଲେ ମୋବାଇଲ ଅଫ୍ ନ କରିକି ସେମିତି ଯାଇକି ଟିକେ ବୁଲି ବୁଲିକି ପଳେଇ ଆସିବ। ଦେଖ ଦ କମାଣ୍ଡ ପ୍ରେଜେଣ୍ଟ ଇନ୍ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଇନକ୍ଲୁଡ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ। ଦ କମାଣ୍ଡ ପ୍ରେଜେଣ୍ଟ ଇନ୍ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ କ'ଣ ଥାଏ, ସେଭ, ଅଣ୍ଡୋ, ରେଡୋ, ତା ସାଙ୍ଗରେ ଆମମାନଙ୍କର କ'ଣ ଥାଏ, ପ୍ରିଣ୍ଟ ଅପ୍ସନ୍। ତେଣୁ ଆନ୍ସର ହେଲା ଅଲ୍ ଅଫ୍ ଦେବ, ସବୁ କିଛି ଥାଏ। ନେକ୍ସଟ ଦେଖ କ'ଣ ହବ ଆମମାନଙ୍କର, କେଉଁ ଡିଷ୍ଟ ରୁ, ମୁଁ ନୟାଗଡ଼ ରୁ, ରାମାୟଣ ନେ କି ଦଣ୍ଡ ନାଚ। ଦେଖ ଏ ପିକ୍ଚର ଅର୍ ଏ ଗ୍ରାଫିକ ଦ୍ୟାଟ କ୍ୟାନ୍ ବି ଆଡେଡ୍ ଟୁ ଏମ୍ଏସ୍ ୱାର୍ଡ ଇଜ୍ କଲ୍ଡ। ମନେ ରଖ ଏମ୍ଏସ୍ ୱାର୍ଡ ତମେ ଯେତେବେଳେ ଗୋଟେ ଗ୍ରାଫ ଆର୍ଟ ଆଡ୍ କର, ଯେତେବେଳେ ଗୋଟେ ପିକ୍ଚର ଆଡ୍ କର, ତାକୁ ଆମେ କ୍ଲିପ୍ ଆର୍ଟ ବୋଲି କହେ। କ'ଣ କ୍ଲିପ୍ ଆର୍ଟ ବୋଲି କହେ, ଆନ୍ସର ହେଲା ବେଟା। ନେକ୍ସଟ ଦେଖ କ'ଣ ହବ ଆମମାନଙ୍କର, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ, ହ୍ୱାଟ ଇଜ୍ ଦ ଡିଫଲ୍ଟ ଫଣ୍ଟ ଇନ୍ ଏମ୍ଏସ୍ ୱାର୍ଡ। ଏମ୍ଏସ୍ ୱାର୍ଡରେ ଡିଫଲ୍ଟ ଫଣ୍ଟ କ'ଣ, ମନେ ରଖ ମୁଁ ଯାହା କହୁଛି ଲେଖିବ। ୱାର୍ଡରେ ଡିଫଲ୍ଟ ଫଣ୍ଟ ହେଲା କ'ଣ, ୱାର୍ଡରେ ଡିଫଲ୍ଟ ଫଣ୍ଟ କାଲିବ୍ରି ବଡି, କାଲିବ୍ରି ବଡି। ସେମିତି ଆମେ ଦେଖୁଛେ ମନେକ ପାୱାର ପଏଣ୍ଟରେ ବି ସେଇଆ, ପାୱାର ପଏଣ୍ଟରେ ବି କାଲିବ୍ରି ବଡି। ଯଦି ଏକ୍ସେଲର ପଚାରେ, ଏକ୍ସେଲରେ ବାଇ ଡିଫଲ୍ଟ ଫଣ୍ଟ କ'ଣ, ଖାଲି କାଲିବ୍ରି। କ'ଣ ଖାଲି କାଲିବ୍ରି, ମନେ ରଖିବ। ନେକ୍ସଟ ଦେଖ କ'ଣ ହବ, ୱାନ୍ ସେଲ୍ ଫର୍ମାଟ କ୍ୟାନ୍ ବି କପିଡ୍ ଟୁ ଆନାଦର ସେଲ୍ ବାଇ ୟୁଜିଂ। ୱାନ୍ ସେଲ୍ ଫର୍ମାଟ କ୍ୟାନ୍ ବି କପିଡ୍ ଟୁ ଆନାଦର ସେଲ୍। ଗୋଟେ ସେଲ୍ର ଫର୍ମାଟ, ଫର୍ମାଟ ଅର୍ଥ ଏଡିଟିଂ, ଗୋଟେ ସେଲ୍ ହେଇଥିବା ଏଡିଟିଂକୁ ଆମେ ଆଉ ଗୋଟେ ସେଲ୍କୁ କ'ଣ କପି କରିକି ପେଷ୍ଟ କରିବା। ଖାଲି ଏଡିଟିଂ କପି କରିବାକୁ କିଏ ଅଛି, ଫର୍ମାଟ ପ୍ରିଣ୍ଟର। କେଉଁଠି ଅଛି, ହୋମ୍ ଟ୍ୟାବ୍ରେ। ହୋମ୍ ଟ୍ୟାବ୍ରେ କେଉଁ ଗ୍ରୁପ୍ରେ ଅଛି, କ୍ଲିପ୍ ଆର୍ଟ ଗ୍ରୁପ୍ରେ ଅଛି, ସରି କ୍ଲିପ୍ ବୋର୍ଡ ଗ୍ରୁପ୍ରେ ଅଛି, କ୍ଲିପ୍ ବୋର୍ଡ କ୍ଲିପ୍ ବୋର୍ଡରେ ଅଛି। ଏତିକି ଜିନିଷ ତମକୁ ମନେ ରଖିବାର ଅଛି, କାହିଁକି ଇଏ ଆଜିକା ସମୟରେ ନିହାତି କୋଶ୍ଚିନ୍ ଆସୁଛି। ନେକ୍ସଟ ଇନ୍ ଏକ୍ସେଲ ଇଜ୍ ସିଟ୍ ଇନ୍ ଏ ୱାର୍କବୁକ୍ ଇଜ୍ ଡିସପ୍ଲେଡ୍ ଆଜ୍। ଏକ୍ସେଲରେ ଇନ୍ ଏକ୍ସେଲ ଇଜ୍ ସିଟ୍ ଇନ୍ ଏ ୱାର୍କବୁକ୍ ଇଜ୍ ଡିସପ୍ଲେଡ୍ ଆଜ୍। ପ୍ରତି ସିଟ୍ ଗୁଡ଼ା ଗୋଟେ ଗୋଟେ ଟ୍ୟାବ୍ ଭଳିଆ ଦେଖାଯାଆନ୍ତି ଆମମାନଙ୍କର, ଟ୍ୟାବ୍ ଟ୍ୟାବ୍ ହେଇକି ଥାନ୍ତି ତଳେ ଆମମାନଙ୍କୁ, ଗୋଟେ ଗୋଟେ ଟେବୁଲ୍ ଟାଇପ୍ର ହେଇକି ଥାନ୍ତି। 1, 2, 3 ତମେ ଏଠୁ ମାରିବ ତ ଟ୍ୟାବ୍ ଫର୍ମାଟ୍ରେ ଥାନ୍ତି। ଯଦି ତୁମେ ଏକ୍ସେଲରେ ଚାର୍ଟ ବନେଇବାକୁ ଚାହୁଁଛ ତାହେଲେ କାହାର ବ୍ୟବହାର କରିବ, ଯଦି ତୁମେ ମ୍ୟାଗି ବନେଇବାକୁ ଚାହୁଁଛ ତାହେଲେ ତୁମକୁ ଗୋଟେ ଇପି ପ୍ୟାକେଟ୍ ଦରକାର। ମ୍ୟାଗି ପାଇଁ ତ ମ୍ୟାଗି ହିଁ ଦରକାର ନା, ତ ଚାର୍ଟ ପାଇଁ ଆମମାନଙ୍କର କ'ଣ ଦରକାର, ଚାର୍ଟ ୱିଜାର୍ଡ ଦରକାର, ବିଟା। ଇନ୍ ଏ ସ୍ପ୍ରେଡ୍ ସିଟ୍
ହ୍ୱିଚ୍ ବଟନ୍ ଡୁ ୟୁ କ୍ଲିକ୍ ଟୁ ଆଡ୍ ଅପ୍ ଏ ସିରିଜ୍ ଅଫ୍ ନମ୍ବର, ପୁରା ଗୋଟେ ସିରିଜ୍ ଅଫ୍ ନମ୍ବର, ଗୋଟେ ନମ୍ବର ସିରିଜ୍କୁ ତୁମେ ଆଡ୍, ତାମାନେ ମିଶେଇବା ପାଇଁ ଚାହୁଁଛ, ମିଶେଇବା ପାଇଁ ସମ୍ ବୋଲି ଦରକାର, ତେଣୁ ଅଟୋ ସମ୍ ଦରକାର ଆମମାନଙ୍କର, ଏଇଟା ଅଟୋ ସମ୍ର ସାହାଯ୍ୟ ନେଇକି ତମେ ମିଶେଇ ପାରିବ। ନେକ୍ସଟ ଦେଖ ଆମମାନଙ୍କର କ'ଣ ହବ, ଦେଖ ପିଲାମାନେ 99% 99.99% ଗ୍ୟାରେଣ୍ଟି ଆମମାନଙ୍କର କ'ଣ ନା, ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ଆମମାନଙ୍କର ଆସିବ କାହା ଉପରେ, ଫଙ୍କସନ୍ ଉପରେ, ଫଙ୍କସନ୍ ବହୁତ ଗୁଡ଼ିଏ ଆମମାନଙ୍କର ଅଛି, ତେଣୁ ତୁମେ ଏଇ ଗୁରୁବାର ଏଇ ସପ୍ତାହରେ କିମ୍ବା ଏ ପର ସପ୍ତାହରେ ନୁହଁ, ଏଇ ସପ୍ତାହରେ ମ୍ୟାକ୍ସିମମ୍ ଚାନ୍ସ ଦେଖି ମୁଁ ଜଣେଇଦେବି, ଟେଲିଗ୍ରାମରେ ତ ଜଏନ୍ ହବ ମୁଁ ଜଣେଇଦେବି, ଗୋଟେ 10 ମିନିଟର ଭିଡ଼ିଓ ତୁମମାନଙ୍କର ଆସିଯିବ, କିଭଳି ଭାବରେ ଟେକ୍ନିକରେ ତୁମେ ମନେ ରଖିବ ଆମର କେଉଁଗୁଡ଼ା, ଏଗୁଡ଼ା ଫଙ୍କସନ୍ ଗୁଡ଼ାକୁ, ମାନେ ଫଙ୍କସନ୍ ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ଆସିବ, ଆଉ ସେଇଟାକୁ ମୁଁ ତୁମକୁ ଟେଲିଗ୍ରାମରେ ଜଣେଇଦେବି, ତୁମେ ଟେଲିଗ୍ରାମରେ ଆକ୍ଟିଭ୍ ଥିଲେ ଜାଣିଯିବ। ସେଠି ଆନ୍ସର୍ ପଚାରିଲେ କ'ଣ ନା, କରେଣ୍ଟ ଡେଟ୍ ଆଣ୍ଡ ଟାଇମ୍, କରେଣ୍ଟ ଡେଟ୍ ଟାଇମ୍ ଯୋଡ଼ା ଯାକ ହେଲେ ନାଓ ହବ, ନାଓରେ ଆଜିର ଡେଟ୍ ଟାଇମ୍ ଯୋଡ଼ାକ ଆସିବ, ଟୁଡେରେ କରେଣ୍ଟ ଡେଟ୍ ଆଡ୍ ହବ, ମାନେ କରେଣ୍ଟ ଡେଟ୍ ଡେରେ ଡେ ଆଡ୍ ହବ, ବୁଝିପାରିଲ। ନେକ୍ସଟ ଦେଖ, ହ୍ୱିଚ୍ ଫଙ୍କସନ୍ ଇଜ୍ ୟୁଜ୍ ଟୁ ଜଏନ୍ ଟୁ ସେଲ୍ ଇନ୍ ଏକ୍ସେଲ, ଏକ୍ସେଲରେ ଦୁଇଟା ସେଲ୍କୁ ଜଏନ୍ କରିବାକୁ ଚାହୁଁଛ, ମର୍ଜ କରିବାକୁ ଚାହୁଁଛ, ତ ମର୍ଜ କରିବ, ଦୁଇଟା ସେଲ୍କୁ ଏକାଠି କରିବାର ଅର୍ଥ ହେଉଛି ମର୍ଜ ଆଣ୍ଡ ସେଣ୍ଟର କରିବ। ଖାଲି ମର୍ଜ ଯଦି ଅପ୍ସନ୍ ଦେଇଛି, ମର୍ଜ ଆଉ ଗୋଟେ ଦେଇଛି ମର୍ଜ ଆଣ୍ଡ ସେଣ୍ଟର, ମର୍ଜ ଆଣ୍ଡ ସେଣ୍ଟର ହିଁ ମାରିବ, ଅପ୍ସନ୍ର ନାଁ ସେଟା। ଇନ୍ ଏକ୍ସେଲ କଲମ ଆର୍ ଲେବଲ୍ଡ ଆଜ୍, ଆମେ ପଢ଼ିଛେ ପିଲାମାନେ କଲମ ଗୁଡ଼ା ସବୁବେଳେ କ'ଣ ଆମମାନଙ୍କର ବୋଲେ ଏ ବି ସି ଡି, ନାଇଁ କି ଏ ବି ସି ଡି, ରୋ ଗୁଡ଼ା ଆମମାନଙ୍କର କ'ଣ 1, 2, 3, 4, ଏଥର ମ୍ୟାକ୍ସିମମ୍ ଚାନ୍ସ ଆମର କ୍ୱେଶ୍ଚିନ୍ ଭର୍ଟିକାଲ ଆଉ ହରିଜଣ୍ଟାଲ ଉପରେ ଆସିବାର, ତେଣୁ ମନେ ରଖ ଯେତେବେଳେ ସିଧା ଯେଉଁଟା ସିଧା ସବୁବେଳେ କଲମ ସାଙ୍ଗ ବସି ପଡ଼ିଥାନ୍ତା, ତମେ ପେନ୍ ଥୋଇଦେଇଥିଲ କଲମ ସିଧା ଥୋଇଦେଇଥିଲ, ତେଣୁ କଲମ ସବୁବେଳେ ସିଧା, ତେଣୁ ଯେତେବେଳେ କଲମ କଥା ନେଉଛେ କଲମ ସିଧା, ତାମାନେ ଭି ମୁଣ୍ଡରେ ସିନ୍ଦୁର ଗୋଟେ, ଭର୍ଟିକାଲ ଫର କଲମ, ହରିଜଣ୍ଟାଲର ମଝିରେ ଗାର, ହରିଜଣ୍ଟାଲର ମଝିରେ ଗାର, ଗାର ଶୋଇଛି, ଶୋଇଛି କ'ଣ ରୋ, ତ ରୋ ହେଲା ହରିଜଣ୍ଟାଲ। ଏଠି ପଚାରିଥିଲା ଏକ୍ସେଲରେ କଲମ ଗୁଡ଼ା କ'ଣ ଥାଏ, କଲମ ଥାଏ ଏ ବି ସି ଡି, ରୋ ଥାଏ 1, 2, 3, 4। ଯଦି ସେଲ୍ ଆଡ୍ରେସ୍ ପଚାରେ, ସେଲ୍ ଆଡ୍ରେସ୍ ହେଉଛି A1, A2, A3, ସବୁବେଳେ କଲମ ଲିଡ୍ କରିବ, ତାପରେ ରହିବ ରୋ ସେଲ୍ ଆଡ୍ରେସ୍ରେ। ନେକ୍ସଟ ଦେଖ, ମତେ ଟିକେ ସ୍ପିଡି ସ୍ପିଡି ଜଣେଇବ, ଟୋଟାଲ ରୋ କେତେଟା, କଲମ କେତେଟା, ରୋ କେତେଟା ଆମର ଅଛି ଆଉ କଲମ କେତେଟା ଅଛି କିଏ ଜଣେଇ ପାରିବ, ରୋ କେତେଟା ଅଛି ଆମର ଆଉ କଲମ କେତେଟା ଅଛି, ସ୍ପିଡିଲି ଜଣାଅ କିଏ ଜଣେଇ ପାରିବ, ବହୁତ ସାର ବଢ଼ିଆ। ଦେଖ ରୋ କେତେଟା ଅଛି, କଲମ କେତେଟା ଅଛି ଜଣାଅ ଟିକେ ଆମମାନଙ୍କର, ରୋ ଆମମାନଙ୍କର କେତେଟା, 16000, 16000, 6 ଅଧା 3, ତାପରେ 16 ଅଧା 8, ତାପରେ ଏପଟେ ହେଇଗଲା 4, 8 ଅଧା 4, 16384। ଏପଟେ ଦେଖିବା ଏମିତି 10,48,576 କଲମ ଆମମାନେ, ସରି ଉଲ୍ଟା କହିଦେଲି ଟିକେ ଲେଖ ଲେଖ, ଉଲ୍ଟା କହିଦେଲି, ଆମର କ'ଣ ନା କଲମ କମ୍ ଅଛି, କଲମ କମ୍ ଅଛି, କଲମ କମ୍ ଅଛି, କଲମ ହେଲା 16384, ରୋ ହେଲା ଏଇଟା, ଏଇଟା ରୋ ବହୁତ ଗୁଡ଼ିଏ ଅଛି, 10,48,576, ଉଲ୍ଟା ହେଇଯାଇଥିଲା, ଚେଞ୍ଜ କରିନବ। ନେକ୍ସଟ ଦେଖ କ'ଣ ହବ, ୟୁ କ୍ୟାନ୍ ଚେକ୍ ଦ କଣ୍ଡିସନ୍ ଏଗେନ୍ଷ୍ଟ ଡ୍ୟାସ୍ ୱେନ୍ ଆପ୍ଲାଏ କଣ୍ଡିସନାଲ ଫର୍ମାଟିଂ, କଣ୍ଡିସନାଲ ଫର୍ମାଟିଂ ହେଉଛି ଆମେ କ'ଣ କଣ୍ଡିସନ ଗୋଟେ ରଖିବା, ତାକୁ ନେଇକି ଏଡିଟିଂ ପକେଇବା, ରାମ 100 ଟଙ୍କା ରଖିଛି, ହରି 200 ଟଙ୍କା ରଖିଛି, ନରି 500 ଟଙ୍କା ରଖିଛି, ଗୋପାଳ 100 ଟଙ୍କା ରଖିଛି, ନରିଆ 2 ଟଙ୍କା ଧରିକି ବୋଇଛି ଆମମାନଙ୍କର, ଠିକ୍ ଅଛି, କ'ଣ ନା କହୁଛି ଚକି ଖାଇବି, ତେଣୁ ଯେତେବେଳେ ଆମେ ଦେଖିଲେ ବର୍ତ୍ତମାନ କଣ୍ଡିସନ ଗୋଟେ ହେଲା କ'ଣ ନା ଭାଲ୍ୟୁ, ଭାଲ୍ୟୁ ଅଧିକ କମ୍କୁ ନେଇକି ଆମେ କଣ୍ଡିସନିଂ କରିବା, ତମେ ଗ୍ରାଫ ପକେଇବା କି କଲର ପକେଇବା, ଯାହା ପାଖରେ ଅଧିକ ପଇସା ତାର ଗାଢା କଲର, ଯାହା ପାଖରେ କମ୍ ତାର ଫିକା କଲର, ଧୀରେ ଧୀରେ କମିବ, ତ ଏଠି ସେଲ୍ର ଭାଲ୍ୟୁକୁ ବି ନେଇକି କହିପାରିବା, ଫର୍ମୁଲାକୁ ବି ନେଇକି କରିପାରିବା, ଆନ୍ସର ବହୁତ ହେଇଗଲା। 80 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ପିଲାମାନେ, ଆଉ କେତେ କ୍ୱେଶ୍ଚିନ୍ ରହିଲା, ଆହୁରି 70 କ୍ୱେଶ୍ଚିନ୍ ରହିଲା, ମଜା ଆସିବ ଆଉ। ଦେଖ ତା ସାଙ୍ଗରେ ପିଲାମାନେ ଆହୁରି ବହୁତ ବ୍ୟାଚ୍ ଅଛି, ଗଜାନନ ଅଛି, ଓସିଏସ୍ର ଅଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବ୍ୟାଚ୍ ଅଛି, ଇଂଲିଶ୍ର ବ୍ୟାଚ୍ ଅଛି, ଏସ୍ଏସ୍ର ଫାଉଣ୍ଡେସନ୍ ଅଛି, ଅଗ୍ନି ଅଛି, ଫାୟାରମ୍ୟାନ୍ ପାଇଁ, ଏଗୁଡ଼ାକରେ ବି ଜଏନ୍ ହେଇପାରିବ, କୋଡ଼ ୟୁଜ୍ କରିବ Y531, କୋଡ୍ କ'ଣ ୟୁଜ୍ ମନେ ରଖ ପିଲାମାନେ, କୋଡ଼ ବ୍ୟବହାର କରିବ Y531 ଏକ୍ସଟ୍ରା ଡିସ୍କାଉଣ୍ଟ ପାଇଁ, କିନ୍ତୁ ସରିଗଲା କି ନା, ଆଉ ନା ଆହୁରି 80 କ୍ୱେଶ୍ଚିନ୍ ଅଛି, ଶୁଣ 70 କ୍ୱେଶ୍ଚିନ୍ ମନେ ରଖିବ ସମସ୍ତେ, 33ଟା ସମସ୍ତେ ଆଜି ନେଇଯିବ, 100
କେତେ ଟଙ୍କା ହେଇଛି? 120-130 ଟଙ୍କା ଖଣ୍ଡେ ହେଇଯାଇଛି ତୁମମାନଙ୍କ ପାଇଁ ଅଳ୍ପ ଦିନ ଏକ୍ଜାମ୍ ରହିଲା ବୋଲି। ତ ଟେଷ୍ଟ ସିରିଜ୍ଟା ସମସ୍ତେ ନେଇଯିବ, ନହେଲେ ପ୍ରାଇମ୍ ଟେଷ୍ଟ ପ୍ୟାକ୍ ବି ନେଇପାରିବ। ଦେଖ, ହାଉ ଡୁ ୟୁ ଡିସପ୍ଲେ କରେଣ୍ଟ ଡେଟ୍? କରେଣ୍ଟ ଡେଟ୍ ପଚାରିଲା, ଆଜିର ଡେଟ୍ କେବଳ। ଆମେ ଆଉ ଟିକେ ଆଗରୁ ଦେଖି ଆସିଲେ ଡେଟ୍ କେଉଁଥିରେ, ଟୁଡେରେ ଆସିବ, ଟୁଡେରେ କରେଣ୍ଟ ଡେଟ୍ ଆସିବ, ବି ହେଇଗଲା ଆନ୍ସର। ନେକ୍ସଟ ଦେଖ, ଆଉ 50 ପିଲା ପିଲାମାନେ 1K ହେଇଯିବେ ଆମମାନଙ୍କର ଲାଇଭ, ଦେଖାଯାଉ। ଫାର୍ଷ୍ଟ ଟାଇମ୍ ଇନ୍ ଦ ଫର୍ମୁଲା ହ୍ୱିଚ୍ ସିମ୍ବଲ ସ୍ପେସିଫାଏ ଦ ଫିକ୍ସଡ କଲମ ଅର୍ ରୋ? ଇନ୍ ଦ ଫର୍ମୁଲା ହ୍ୱିଚ୍ କଲମ, ସରି ହ୍ୱିଚ୍ ସିମ୍ବଲ, କେଉଁ ସିମ୍ବଲଟା ଆମକୁ ପର୍ଟିକୁଲାରଲି ସ୍ପେସିଫାଏ ଦ ଫିକ୍ସଡ କଲମ। ଆଚ୍ଛା, ଫିକ୍ସ ହେଇଥିବା କଲମ ଗୁଡ଼ିକ, ଯେଉଁ କଲମ ଗୁଡ଼ିକ ଫିକ୍ସଡ, ତାକୁ ଜାଣିବାରେ ସାହାଯ୍ୟ କରେ ସ୍କିଆ ମାନଙ୍କର ଡଲାର ଚିହ୍ନ। ଫର୍ମୁଲା ଆରମ୍ଭ ହୁଏ କେଉଁଥିରୁ, ଇକ୍ୱାଲ ଚିହ୍ନ, ଏଇତିକ ତୁମକୁ ମନେ ରଖିବାର ଅଛି, ଠିକ୍ ଅଛି। ଏରର୍ ଗୁଡ଼ାକୁ ସ୍ପଟ୍ କରାଯାଏ କେଉଁଥିରେ, ହାସ୍ ଚିହ୍ନ। ନେକ୍ସଟ ଦେଖ କ'ଣ ହବ ଆମମାନଙ୍କର, ନେକ୍ସଟ କ'ଣ ହବ ଆମମାନଙ୍କର, ହ୍ୱେନ୍ ୟୁ ଇନ୍ସର୍ଟେଡ୍ ଅର୍ ହ୍ୱେନ୍ ୟୁ ଇନ୍ସର୍ଟ ଆନ୍ ଏକ୍ସେଲ୍ ଫାଇଲ୍ ଇନ୍ ଟୁ ଏ ୱାର୍ଡ ଡକ୍ୟୁମେଣ୍ଟ, ଦ ଡାଟା, ମନେ ରଖ ତୁମେ କ'ଣ କର ନା, ଇନ୍ସର୍ଟ କଲ ଗୋଟେ ଏକ୍ସେଲ୍ ଫାଇଲ୍କୁ ୱାର୍ଡ ଡକ୍ୟୁମେଣ୍ଟରେ, ତ କ'ଣ ହବ, ହାଇପର୍ ଲିଙ୍କଡ୍ ହୁଏ, ଡାଟା ହାଇପର୍ ଲିଙ୍କ ହୁଏନି, ତମେ ଏଠି ଲିଙ୍କ ଦେଉନ, ଡାଇରେକ୍ଟ ଆମର ଇନ୍ସର୍ଟ କରିଛ କ'ଣ ନା ଫାଇଲ୍ଟାକୁ, ଏକ୍ସେଲ୍ର ଫାଇଲ୍କୁ, ଏମ୍ବେଡେଡ୍ ନୁହଁ କି ୟୁଜ୍ ଦ ୱାର୍ଡ ମେନୁ ବାର୍ ବି ନୁହେଁ, ଲିଙ୍କ ହୁଏ ଡାଟା, ତମେ ଏକ୍ସେଲ୍ର ଫାଇଲ୍କୁ ୱାର୍ଡରେ ପେଷ୍ଟ କଲ, ତାମାନେ ତା ଡାଟା ଏଥିରେ ଲିଙ୍କ ହେଇଗଲା, ତମେ ବର୍ତ୍ତମାନ ୱାର୍ଡରେ ବି ଏଡିଟ୍ କରିପାରିବ। ଆନ୍ସର୍ ହେଲା କ'ଣ ନା ଲିଙ୍କଡ୍, ଆନ୍ସର୍ ହେଲା ବିଟା, ଟିକେ ନୂଆ ଟାଇପ୍ର କୋଶ୍ଚିନ୍ ଥିଲା ଏଇଟା। ଏକ୍ସେଲ୍ ଇଜ୍ ୟୁଜ୍ ଫର୍, ଏକ୍ସେଲ୍ ବ୍ୟବହାର କାହିଁ କରେ, ମନେ ରଖ ଡାଟା ଷ୍ଟୋର୍ କରିପାରିବ, ଗରିବ ଡାଟା ବେସ୍ ହେଉଛି ଆମର ଏକ୍ସେଲ୍। ତା ସାଙ୍ଗରେ ଆଉ କ'ଣ କରିପାରିବା, ସ୍ପ୍ରେଡ୍ସିଟ୍ କାଲକୁଲେସନ୍ ବୋଲି କରିପାରିବା, ମନେକ ଏକ୍ସେଲ୍କୁ ସେକେଣ୍ଡ କାଲକୁଲେଟର ବୋଲି ବି କୁହାଯାଏ। ଆନ୍ସର୍ ଗଲା 2, ସ୍ପ୍ରେଡ୍ସିଟ୍କୁ କାଲକୁଲେସନ୍ ପାଇଁ ବି ବ୍ୟବହାର କରିପାରିବା। ନେକ୍ସଟ କ'ଣ ହବ, ଏକ୍ସେଲ୍ ୱାର୍କସିଟ୍ ଡାଟା କ୍ୟାନ୍ ବି ସେୟାର୍ଡ ୱିଥ୍ ୱାର୍ଡ ଡକ୍ୟୁମେଣ୍ଟ ବାଏ, ଏକ୍ସେଲ୍ ୱାର୍କସିଟ୍ର ଡାଟା ଗୁଡ଼ିକୁ ଆମେ କିଭଳି ଭାବରେ ୱାର୍ଡ ସହ ସେୟାର କରିପାରିବା, ମନେକ ବିଭିନ୍ନ ପ୍ରକାର ବାଟ ଅଛି, ଗୋଟେ ହେଲା ଇନ୍ସର୍ଟିଂ ଆନ୍ ଏକ୍ସେଲ୍ ଫାଇଲ୍ ଇନ୍ ଟୁ ୱାର୍ଡ, ଗୋଟେ ଏକ୍ସେଲ୍ ଫାଇଲ୍କୁ ଆମେ ୱାର୍ଡରେ ଇନ୍ସର୍ଟ କରିବା, କପି ଆଣ୍ଡ ପେଷ୍ଟ ଏକ୍ସେଲ୍ ୱାର୍କସିଟ୍ ଇନ୍ ଟୁ କରିପାରିବା, ଇନ୍ସର୍ଟ ଡାଇରେକ୍ଟ କରିପାରିବ, କପି ପେଷ୍ଟ ବି କରିପାରିବ, ଡାଇରେକ୍ଟ ଲିଙ୍କ ବି କରିଦେଇପାରିବ, ସବୁତିକ ଠିକ୍ ଅଛି। ଆନ୍ସର୍ ଗଲା ଅଲ୍ ଅଫ୍ ଦେବ 4। କ୍ଲିୟର୍, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା ପିଲାମାନେ, ଏକ୍ଜାମ୍ ବାହାରିଗଲା ଆମମାନଙ୍କର, ନାଇଁ କି ଆଡ଼ମିଟ୍ କାର୍ଡ଼, ବର୍ତ୍ତମାନ ଏଇ ଜିନିଷଟାକୁ ଟିକେ ପ୍ରାୟୋରିଟି ଦିଅ, ଯଦି ବର୍ତ୍ତମାନ ଆମେ ନିଜର ପାଠ ପାଇଁ ମାର୍କ ପାଇଁ 2 ଘଣ୍ଟା ବସିପାରୁନେ ଆଉ କ'ଣ ବସିବା, ଦେଖାଯାଉ। ଏଇ 2 ଘଣ୍ଟା ତୁମକୁ ବସିକି ଏଇଟା ପ୍ରୁଭ୍ କରିବାର ଅଛି ତୁମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, କାହିଁକିନା ଗ୍ୟାରେଣ୍ଟି ଦେଇ କହୁଛି, ତୁମେ ନିଜେ ଦେଖିବ, ଫିଲ୍ କରିବ, ଯଦି ଏଇ 2 ଘଣ୍ଟା ତୁମେ ଥୟ ଧରିକି ବସିକି କ୍ଲାସ୍ଟାକୁ ଶେଷ ପର୍ଯ୍ୟନ୍ତ କରିଦେଲ, କ୍ଲାସ୍ ସରିଲା ପରେ ତୁମର ଫିଲ୍ ଆସିବ ନା ନାଇଁ ମୋ ଉପରେ ମୋର କଣ୍ଟ୍ରୋଲ୍ ଅଛି, ମୋ ଦ୍ୱାରା ହେଇପାରିବ, କାହିଁକିନା ମୁଁ ନିଜକୁ 2 ଘଣ୍ଟା ଯାଏଁ ବସେଇ ପାରିଲି ଗୋଟେ କ୍ଲାସ୍ରେ, ପାଠ ପଢ଼ା ପାଇଁ ଦେଇପାରିଲି ମୁଁ 2 ଘଣ୍ଟା, ଟ୍ରାଏ କର, ଆଜି ତମ ନିଜ କନ୍ଫିଡେନ୍ସ ନିହାତି ଭାବରେ ଡେଭଲପ୍ ହବ। ଦେଖ, ଦ ଫାଇଲ୍ ରେସ୍ପନ୍ସିବୁଲ୍ ଫର୍ ଷ୍ଟାର୍ଟିଂ ଏମ୍ଏସ୍ ଏକ୍ସେଲ୍, ଏମ୍ଏସ୍ ଏକ୍ସେଲ୍ ଫାଇଲ୍କୁ ଯଦି ଆମେ ଷ୍ଟାର୍ଟ କରିବାକୁ ଚାହୁଁଛେ କ'ଣ ହବ ଆମମାନଙ୍କର, ଦେଖ ଏମ୍ଏସ୍ ଏକ୍ସେଲ୍କୁ ଷ୍ଟାର୍ଟ କରିବା, ଟିକେ ଆଗରୁ କହିଛି କିଏ, ଏକ୍ସେଲ୍ ଡଟ୍ ଇଏକ୍ସି, ୱାର୍ଡ ପାଇଁ କିଏ ଆମମାନଙ୍କର ଦରକାର, ୱାର୍ଡ ପାଇଁ କିଏ ଦରକାର, କ'ଣ ୱିନ୍ ୱାର୍ଡ ଡଟ୍ ଇଏକ୍ସି ଦରକାର, ମନେ ରଖିବ। ନେକ୍ସଟ ଦେଖ, ଦେହ ଥରୁଛି, ଏଠି ବି ସେଇ ହବା, ଆଉ ତା ବାଦେ ତମେ ତ ଜାଣିଛ ମୋର ଥଣ୍ଡାକୁ କ'ଣ ହୁଏ, ମୁଁ କଥା କଲା ବେଳକୁ ମୋତେ ପେନ୍ ହେଉଛି, ତଥାପି କ୍ଲାସ୍ ଚାଲିଛି କି ନାହିଁ, ମୁଁ ଯଦି 2 ଘଣ୍ଟା କ୍ଲାସ୍ କରିପାରୁଛି ତମେ 2 ଘଣ୍ଟା କ୍ଲାସ୍ ଦେଖି କ'ଣ ପାଇପାରିବନି। ଦେଖ ଦେଖାଯାଉ, ଆଉ ଟିକେ ରାପିଡ଼ଲି ଯିବା, ଦେଖ ଏନିଥିଂ ଦ୍ୟାଟ୍ ଇଜ୍ ଟାଇପ୍ଡ ଇନ୍ ୱାର୍କସିଟ୍ ଆପିୟର, ତୁମେ ଯାହା କିଛି ଟାଇପ୍ କରିବ ୱାର୍କସିଟ୍ରେ 2ଟା ଜାଗାରେ ଦେଖାଯାଏ, ତୁମେ ଯେଉଁ ସେଲ୍ରେ ଆଡ଼୍ କରିବ ସେଇ ସେଲ୍ର ବି ଦେଖାଯିବ, ତା ସାଙ୍ଗରେ ଫର୍ମୁଲା ବାର୍ରେ ବି ଦେଖାଯିବ, ଆକ୍ଟିଭ୍ ସେଲ୍ରେ ବି ଦେଖାଯିବ, ଫର୍ମୁଲା ବାର୍ରେ ବି ଦେଖାଯିବ। ତା ସାଙ୍ଗରେ ଯଦି ଆମେ ଚାହୁଁଛେ ଆମେ ଏଡିଟ୍ କରିବା ପାଇଁ କୋଉଠୁ କୋଉଠୁ ଏଡିଟ୍ କରିପାରିବା, ଆକ୍ଟିଭ୍ ସେଲ୍ରେ ବି ଏଡିଟ୍ କରିପାରିବା, ଫର୍ମାଲ ବାର୍ରେ ବି ଏଡିଟ୍ କରିପାରିବା। ଆନ୍ସର୍ ଗଲା 3ଟା ଆମମାନଙ୍କର। ନେକ୍ସଟ ଦେଖ କ'ଣ, ନେକ୍ସଟ କ'ଣ ହବ, ଦ ଏକ୍ସଟେନ୍ସନ୍ ଅଫ୍ ସେଭ୍ଡ ଫାଇଲ୍ ଇନ୍ ଏମ୍ଏସ୍ ଏକ୍ସେଲ୍ ଇଜ୍ ଦ ଏକ୍ସଟେନ୍ସନ୍ ଅଫ୍ ସେଭ୍ଡ ଫାଇଲ୍ ଇନ୍ ଏମ୍ଏସ୍ ଏକ୍ସେଲ୍। ଏମ୍ଏସ୍ ଏକ୍ସେଲ୍ରେ ସେଭ୍ଡ ଫାଇଲ୍କୁ ଆମେ କୋଉ ଫାଇଲ୍ରେ ରଖିବା, କୋଉ ଏକ୍ସଟେନ୍ସନ୍ ଲଗେଇକି ରଖିବା, ଏକ୍ସେଲ୍ର କ'ଣ, ଏକ୍ସଏଲ୍ଏସ୍ ଏକ୍ସ। ଆନ୍ସର୍ ହେଇଗଲା 3ଟା। ନେକ୍ସଟ ଦେଖ କ'ଣ ହବ, ଇନ୍ ଏକ୍ସେଲ୍ ଦ ଇଣ୍ଟରସେକ୍ସନ୍ ଅଫ୍ ଏ କଲମ୍ ଆଣ୍ଡ ରୋ, କଲମ୍ ଆଉ ରୋ ମିଶିଲେ କ'ଣ ହୁଏ, ସେଲ୍ ଆସେ, ତା ଆନ୍ସର୍ ହେଇଗଲା ଏଠି ସେଲ୍। ନେକ୍ସଟ ଦେଖ କ'ଣ ହବ,
व्हाट डज द इलेक्ट्रॉनिक स्प्रेडसीट कंसिस्ट ऑफ? इलेक्ट्रॉनिक स्प्रेडसीट रे कौन सब थाए? रो भी थाए, कॉलम भी थाए, रो कॉलम मिसी की सेल माने भी थांती। आंसर होला ऑल ऑफ द अबव चारिटा। ए कलेक्शन ऑफ वर्कशीट इज कॉल्ड, देखो बुझो, ए कलेक्शन ऑफ पेजेस, पेज कोउतरे डॉक्यूमेंट रे, पेज मानकर कलेक्शन को डॉक्यूमेंट कहा जाए। कलेक्शन ऑफ स्लाइड्स, स्लाइड मानकर कलेक्शन को प्रेजेंटेशन कहा जाए। हंती कलेक्शन ऑफ स्प्रेडशीट, स्प्रेडशीट मानकर कलेक्शन को हमें कौन कहे? वर्कबुक बोली कहे, वर्क बुक बोली कहे थाए। नेक्स्ट देखो कौन हो, ऑल ऑफ द फॉलोइंग टर्म आर रिलेटेड टू स्प्रेडशीट एक्सेप्ट। स्प्रेडशीट रे सब गुड़ी अच्छी कोटा नहीं, बा एक्सेल रे सब कुछ अच्छी नहीं, कोटा वर्कशीट अच्छी अच्छी, फॉर्मूला अच्छी अच्छी, सेल अच्छी अच्छी, वायरस प्रोटेक्शन अच्छी नहीं, वर्ड रे नहीं, एक्सेल नहीं, पावर पॉइंट कोथरे भी वायरस प्रोटेक्शन नहीं, से तुमको एंटीवायरस सॉफ्टवेयर नाव पड़ो, गोटे यूटिलिटी सॉफ्टवेयर साहज नाव पड़ो। आंसर गला चारटा। नेक्स्ट देख, ए डैश इज रेक्टांगुलर ग्रिड, एटा मन रखे पाला मैंने रो एंड कलम, जदि रो एंड कलम रे इंटरसेक्शन देछि, इंटरैक्शन देछि, सेल हबो, जदि ग्रिड देछि, ग्रिड रो अर्थ बहुत गुडे कलम बहुत गुडे रो मिसिछि, तो ताको मैं वर्कशीट कहि परबा नले स्प्रेडशीट कहि परबा। आंसर गला बोथ पांच, ग्रिड देछि माने ऑल टोटल डा हबो मानकर। नेक्स्ट, द डिफॉल्ट व्यू इन एक्सेल इज ए डैश व्यू, द डिफॉल्ट व्यू इन एक्सेल इज ए डैश व्यू, एक्सेल डिफल्ट व्यू मुझे जहाँ कुछ लिख, एक्सेल डिफल्ट व्यू वाला नॉर्मल लिख डी खातरे, पावर पॉइंट डिफल्ट व्यू वाला नॉर्मल लिख डी खातरे, एक्सेल और पावर पॉइंट किंतु तले वर्ड नौचे, वर्ड डिफल्ट व्यू कौन मान स्पीड स्पीड कमेंट को किए कह पार, वर्ड डिफल्ट व्यू कौन मान, वर्ड डिफल्ट व्यू कौन किए कह पार, हु कैन से वर्ड डिफल्ट व्यू, वर्ड डिफल्ट व्यू होची प्रिंट प्रीव्यू बा प्रिंट लेआउट व्यू, प्रिंट व्यू हम मानकर। नेक्स्ट, द सेल हैविंग बोल्ड बाउंड्री इज कॉल्ड, गुड़ाई सेल थिला तुम मानकर, ठीक अछि, गुड़ाई सेल थिला, गोटे सेल तुम मानकर गाढ़ा देखा जाउछि, तार्थ कोन सेलटा तुम्हारा एक्टिव अछि, तुम्हें सेलटा को क्लिक करके काम करूछो, ताको हम एक्टिव सेल कहि परबा एंड करंट सेल बोली मध्ये ताको कहा जाय थाय, करंट सेल। नेक्स्ट देखो, डैश डिस्प्ले इज स्लाइड ऑफ द पीपीटी एज ए थंबनेल and it is used to rearrange them, dash display each slide of the ppt as a thumbnail, bujho ethi ami tale dekhu je ei ta hala tumara slide, ei ta hala slide, ei slide ro epote agute jinso dekha jauchi, ei ta kon ei slide ro thumbnail, slide shutter re sabu slide ud kor gote thumbnail thai, tenu jodi dekhiba pachala kouthi slide ud ko gote thumbnail hisab re thanti आउ रीअरेंज करा जाई पारे सहजरे, स्लाइड सटर रे, गोटे स्लाइड सटर रे सब गोटे गोटे थंबनेल थांती आउ तांकु सहजरे आमे ऊपर तळ करे पारिबा, प्लस स्लाइड सटर। नेक्स्ट देखो, व्हिच शॉर्टकट की इज यूज टू एग्जिट फ्रॉम द स्लाइड शो, स्लाइड शो अर्थ होला तुम्हें फुल स्क्रीन मोड रे अछ, फुल स्क्रीन मोड रे अछ, तुम्हें बाहर को जिबा को चाहू छ अर्थ तुम्हें कोन करिवो, एस्केप करिवो, एस्केप मारे तुम्हें खसी जीवन एस्केप। आंसर गला डेटा, व्हिच फाइल फॉर्मेट कैन बी एडेड टू ए पावर पॉइंट शो, को फाइल फॉर्मेट पावर पॉइंट शो रे ऐड करा जाय परबो, समस्त मन रख पिल माने इंपोर्टेंट काहेकि ना मान करो, तुम्हें जितला में बुझो वर्ड कथा नउचे, वर्ड रे तुम्हें फोटो ऐड करि परबो, टेक्स्ट डाटा ग्राफ शेप ऐड करि परबो, किंतु वर्ड रे एमएस वर्ड रे तुम्हें वीडियो कि ऑडियो डायरेक्ट ऐड करि परबो नहीं, एक्सेल तुम्हें वीडियो ऑडियो आउ बेले बेले फोटो किछटा वर्जन ने फोटो भी ऐड करि परबो नहीं डायरेक्ट, जितेले आमे नौचे पावर पॉइंट प्रेजेंटेशन कथा एठी तुम्हें सब ऐड करि परबो, फोटो वीडियो गीत टेक्स्ट सेफ सब ऐड करि परबो, तुम जितेले पावर पॉइंट कथा पचारे तुम्हें जीआईएफ भी ऐड करि परबो, जेपीजी भी ऐड करि परबो, वेब भी ऐड करि परबो, आंसर ऑल ऑफ द अबव सब किछ ऐड करि परबो, एटा सब टेक्निक वाला क्वेश्चन ना। नेक्स्ट कौन हम देख, व्हिच ऑफ द फॉलोइंग इज नॉट वन ऑफ द पावर पॉइंट व्यू, एक क्वेश्चन आसाला मानक बुझ टे फंडामेंटली,
ଯେତେବେଳେ ଆମେ ଦେଖୁଛେ ସ୍ଲାଇଡ୍ ସୋ ଭ୍ୟୁ ପ୍ରେଜେଣ୍ଟେସନ ଭ୍ୟୁ ଏ ଯୋଡ଼ାକ ଏକା ତୁମକୁ ସାର୍ ଭ୍ୟୁ ନାହିଁ ଏ ଭ୍ୟୁ ଗୋଟେ ଟ୍ୟାବ୍ରେ ଅଛି ଗୋଟେ ସ୍ଲାଇଡ୍ ସୋ ଟ୍ୟାବ୍ ବୋଲି ଅଛି ଆମମାନଙ୍କର ତା ଭିତରେ ହେଇ ଗୋଟେ ହିଁ ହେଉଛି ଆମର କ'ଣ ନା ସ୍ଲାଇଡ୍ ସୋ ଭ୍ୟୁ ପ୍ରେଜେଣ୍ଟେସନ ଭ୍ୟୁ ଇଏ ଯୋଡ଼ାକ ଏକା ଆମେ କାଟିପାରିବାନି ଇଏ ଅଛି ଆଉଟଲାଇନ୍ ଭ୍ୟୁ ବି ଅଛି ନାହିଁ କ'ଣ ସ୍ଲାଇଡ୍ ଭ୍ୟୁ ନାହିଁ ପର୍ଟିକୁଲାରଲି କୌଣସି ସ୍ଲାଇଡ୍ ଭ୍ୟୁ ନାହିଁ ଯେଉଁଥିରେ କେବଳ ସ୍ଲାଇଡ୍ ତୁମକୁ ଦେଖାଯିବ ଏମିତି କୌଣସି ଭ୍ୟୁ ନାହିଁ ଆନ୍ସର ହେଲା ଏଠି ଡିଟା ମନେ ରଖିବ ଏଇଟା ଟିକେ ସମସ୍ତେ ନେକ୍ସଟ ଆଜି ୱେଦର ବଢ଼ିଆ ଅଛି ନାଇଁ କି ରାତିକି ଯେତେବେଳେ ନାକରୁ ଠିକ ଅଛି ଆମମାନଙ୍କର ଗୁଆ ଘିଅ ବାହାରିବ ସେତେବେଳେ ନଟିଆ କଥା ଟିକେ ଭାବିବ ସେ ନଟିଆର କିନ୍ତି ବାହାରେ ନଟିଆ କିନ୍ତି ମଜା କରେ ଆମମାନଙ୍କର ଇନ୍ ଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଦେଖ ଗୋଟେ ଏକ୍ସାମରେ ଦୁଇଟା କ୍ୱେଶ୍ଚିନ୍ ଦେଇଛି ପାୱାର ପଏଣ୍ଟର କେବଳ ଡାଟା ଆଡ୍ କରିବାକୁ ନେଇକି ଆଗାମୀ ଏକ୍ସାମରେ ବି ଆସିବାର ଚାନ୍ସ ଅଛି କ'ଣ ତମେ ଏଥିରେ ସାଉଣ୍ଡ କ୍ଲିପ୍ସ କ୍ୟାନ୍ ବି ଇନ୍ସର୍ଟେଡ୍ ମୁଭି କ୍ଲିପ୍ ହେଇପାରିବନି କିଏ କହିଲା ହେଇପାରିବ ଫଟୋ ଭିଡ଼ିଓ ସବୁ ତ ଆଡ୍ ହେଇପାରିବ ସାଉଣ୍ଡ କ୍ଲିପ୍ କ୍ୟାନ୍ ବି ଇନ୍ସର୍ଟେଡ୍ ବଟ୍ ନଟ୍ ମୁଭି କ୍ଲିପ୍ ହେଇପାରିବ କିନ୍ତୁ ସାଉଣ୍ଡ କ୍ଲିପ୍ ହେଇପାରିବନି କିଏ କହିଲା ହେଇପାରିବ ବୋଥ କ୍ୟାନ୍ ନଟ୍ ବି ନୁହେଁ ବୋଥ କ୍ୟାନ୍ ବି ଇନ୍ସର୍ଟେଡ୍ ଡି ହେଇଗଲା ଆନ୍ସର୍ ଦୁଇଟା ଯାକ ଆଡ୍ ହେଇପାରିବ ନେକ୍ସଟ ଦେଖ କ'ଣ ହବ ଆମମାନଙ୍କର 100 କୋଶ୍ଚିନ୍ ହେଇଗଲା ପିଲାମାନେ ଖୁସିରେ ଗୋଟେ ହେଇଯାଉ ଦେଖ ଯେଉଁମାନେ ଏପର୍ଯ୍ୟନ୍ତ ସେସନଟାକୁ ଲାଇକ୍ କରୁନ ତାହେଲେ ସେସନଟାକୁ ଲାଇକ୍ କରିନବ 100 କୋଶ୍ଚିନ୍ କମ୍ପ୍ଲିଟେଡ୍ ଆଉ 50ଟା କୋଶ୍ଚିନ୍ ନାଇଁ କି କେତେ ସମୟ ଲାଗିଲା ଆମକୁ ଆରେ ବାପରେ ୱିଦିନ 86 ମିନିଟ୍ ଭିତରେ ଆମେ 100 କୋଶ୍ଚିନ୍କୁ ୱିଥ୍ ଫଣ୍ଡାମେଣ୍ଟାଲି ବୁଝି ସାରିଛେ ରିଭିଜନ୍ କରିସାରିଛେ ବଢ଼ିଆ ପିଲାମାନେ ଲହୁଣୀ ହଁ ବା ଯେଉଁମାନଙ୍କର ଟିକେ କଫ ପ୍ରୋବ୍ଲେମ୍ ଅଛି ତାଙ୍କର ଲହୁଣୀ ବାହାରିବ ଦେଖ ନେକ୍ସଟ କ'ଣ ହବ 101 ନମ୍ବର କୋଶ୍ଚିନ୍ଟା ଦ ସ୍ଲାଇଡ୍ ଦ୍ୟାଟ୍ ଇଜ୍ ୟୁଜ୍ ଟୁ ଇଣ୍ଟ୍ରୋଡ୍ୟୁସ୍ ଏ ଟପିକ୍ ଆଣ୍ଡ ସେଟ୍ ଦ ଟୋନ୍ ଆଚ୍ଛା ଇଏ ପିଲାମାନେ ଏ କୋଶ୍ଚିନ୍ ଟିକେ ଅଲଗା ଲେଭେଲ୍ର କୋଶ୍ଚିନ୍ ଏଇଟା ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଏଥିରେ କିଛି ନାହିଁ ଥରେ ବୁଝିଯାଉ ହେଇଯିବ କ'ଣ ରହିଲା ଆମମାନଙ୍କର ତୁମକୁ ପଚାରିଲା କ'ଣ ନା ଗୋଟେ ସ୍ଲାଇଡ୍ ଦ୍ୟାଟ୍ ଇଜ୍ ୟୁଜ୍ ଗୋଟେ ସ୍ଲାଇଡ୍ ତାମାନେ ଗୋଟେ ପେଜ୍ ଯେଉଁ ପେଜ୍ରେ କି ଆମେ କ'ଣ କରେ ଇଣ୍ଟ୍ରୋଡ୍ୟୁସ୍ କରେ ଆଜିର ଟପିକ୍ କ'ଣ ଯେମିତି ମୁଁ କ୍ଲାସ୍ ଆରମ୍ଭରୁ କରେଇଲି ଆଜିର ଥମ୍ନେଲ୍ଟାକୁ ମୁଁ ରଖିଥିଲି ଆଜି ହେଉଛି ଏଇ ଟପିକ୍ ଆମେ ଏଇଆ ପଢ଼ିବା ତ ସେଟାକୁ ଟାଇଟେଲ୍ ସ୍ଲାଇଡ୍ କୁହାଯାଏ କିଛି ଅଛି ଏ କୋଶ୍ଚିନ୍ ଆନ୍ସର୍ ହେଇଗଲା ଆମର ଡିଟା ହ୍ୱାଟ ଇଜ୍ ଦ ଡିଫଲ୍ଟ ପେଜ୍ ସେଟ୍ଅପ୍ ଓରିଏଣ୍ଟେସନ୍ ଅଫ୍ ସ୍ଲାଇଡ୍ ଇନ୍ ପାୱାର ପଏଣ୍ଟ ହ୍ୱାଟ ଇଜ୍ ଦ ଡିଫଲ୍ଟ ପେଜ୍ ସେଟ୍ଅପ୍ ଓରିଏଣ୍ଟେସନ୍ ଅଫ୍ ସ୍ଲାଇଡ୍ ଇନ୍ ପାୱାର ପଏଣ୍ଟ ପାୱାର ପଏଣ୍ଟରେ କ'ଣ ଆମମାନଙ୍କର ଭର୍ଟିକାଲ୍ ଓରିଏଣ୍ଟେସନ୍ ପଚାରିଲା ପାୱାର ପଏଣ୍ଟର ମନେଖ ୱାର୍ଡ଼ର ଓରିଏଣ୍ଟେସନ୍ ହେଉଛି କ'ଣ ପୋର୍ଟ୍ରେଟ୍ କାହିଁକିନା ୱାର୍ଡ଼ଟା ଏଇଭଳି ଆସେ ଆଚ୍ଛା ଏକ୍ସେଲ୍ର କ'ଣ ଆମମାନଙ୍କର ଏକ୍ସେଲ୍ର ହେଉଛି ଆମମାନଙ୍କର କ'ଣ ପୋର୍ଟ୍ରେଟ୍ କାହିଁକି କାହିଁକିନା ଆମମାନେ ଜାଣିଛେ ଏଠି କଲମ୍ କମ୍ ରୋ ବେଶୀ ତ ୟା ସେପ୍ ବି କିଛି ଏଇଭଳି ଛିଡ଼ା ହେଲା ଭଳିଆ ରହିବ କିନ୍ତୁ ଯେତେବେଳେ ଆମେ ପିପିଟି କଥା ନେଉଛେ ପାୱାର ପଏଣ୍ଟ କଥା ନେଉଛେ ତୁମେ ବର୍ତ୍ତମାନ କ୍ଲାସ୍ କରୁଛ ଶୋଇକି ଅଛି ନା ତ ଏଇଟା ହେଉଛି ଆମମାନଙ୍କର କ'ଣ ଲ୍ୟାଣ୍ଡସ୍କେପ୍ ଏଇଟା ହେଲା ଆମମାନଙ୍କର ଲ୍ୟାଣ୍ଡସ୍କେପ୍ ଆନ୍ସର୍ ଗଲା ଲ୍ୟାଣ୍ଡସ୍କେପ୍ ବିଟା ନେକ୍ସଟ ଦେଖ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଆର୍ ୱାଇଡ଼ଲି ୟୁଜ୍ଡ ଆଜ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଗୁଡ଼ିକୁ କାହିଁକି ବ୍ୟବହାର କରାଯାଏ ଏରା ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଆର୍ଆଇର କାହିଁକି ୟୁଜ୍ କରାଯାଏ ଆମମାନଙ୍କର ଦେଖ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍କୁ ନୋଟ୍ ଆଉଟଲାଇନ୍ ଫର୍ ଟିଚର୍ ଟିଚର୍ ତାଙ୍କ ନୋଟ୍ ଆଉଟଲାଇନ୍ ପାଇଁ କରିପାରିବେ ପିଲା ତାର ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ପାଇଁ କରିପାରିବ ପ୍ଲାନିଂର କମ୍ୟୁନିକେସନ୍ ପାଇଁ ହେଇପାରିବ ଆନ୍ସର୍ ଅଲ୍ ଅଫ୍ ଦେବ ଯଦି ଗୋଟେ ବାଛିବାକୁ ଦିଏ ତ ସିଟାକୁ ବାଛିବ କାହିଁକିନା ୟାର ମେନ୍ ମୋଟିଭ୍ ହିଁ ସେଇଆ ପାୱାର ପଏଣ୍ଟର ଆମେ ପ୍ଲାନିଂର କନ୍ଭର୍ସେସନ୍ କରେ ଯଦି ଅଲ୍ ଅଫ୍ ଦେବ ଅଛି ଅଲ୍ ଅଫ୍ ଦେବ ମାନ ନେବ ନେକ୍ସଟ ଗୋଟେ ସ୍ଲାଇଡ୍ ତାମାନେ ପେଜ୍ ୟାର ଗୋଟେ ସ୍ଲାଇଡ୍ର ଆମେ ଆଉ ଗୋଟେ ଡୁପ୍ଲିକେଟ୍ କେମିତି ବନେଇବା ଦୁଇଟା ପ୍ରୋସେସ୍ ଅଛି ତମେ ଇନସର୍ଟ ମେନୁକୁ ଯାଇକି ଡୁପ୍ଲିକେଟ୍ କରିପାରିବ ଅପସନ୍କୁ ଯାଇକି ଡୁପ୍ଲିକେଟ୍ କରିପାରିବ ନହେଲେ CTRL ପ୍ଲସ୍ ଡି ମାରିପାରିବ ଆନ୍ସର୍ ହେଇଗଲା ବିଟା ନେକ୍ସଟ ଦେଖ ଡ୍ୟାସ୍ ଇଜ୍ ପ୍ରୋସେସ୍ଡ ବାଇ ଦ କମ୍ପ୍ୟୁଟର ଇନ୍ ଟୁ ଇନଫର୍ମେସନ୍ ଏ କୋଶ୍ଚିନ୍ ତ ଆମର କ'ଣ ନା ପୁରା ରଜା ମାର୍କ କୋଶ୍ଚିନ୍ ନିହାତି ଏକ୍ସାମ୍ରେ ଆସିବ ଦେଖ କ'ଣ ହବ ଆମମାନଙ୍କର ଦେଖ ଯେତେବେଳେ ଆମେ ଦେଖୁଛେ ଡ୍ୟାସ୍ ଇଜ୍ ପ୍ରୋସେସ୍ଡ ବାଇ ଦ କମ୍ପ୍ୟୁଟର ଇନ୍ ଟୁ ଇନଫର୍ମେସନ୍ ମନେ ରଖ ଡାଟା ଇଜ୍ ପ୍ରୋସେସ୍ଡ ବାଇ ଦ କମ୍ପ୍ୟୁଟର ଇନ୍ ଟୁ ଇନଫର୍ମେସନ୍ ଡାଟା ଯିବ ପ୍ରୋସେସ୍ ହବ ଇନଫର୍ମେସନ୍ ଆସିବ ଯଦି ଡାଟା ଦେଇନି ତାହେଲେ ପ୍ରୋସେସ୍ ଇନଫର୍ମେସନ୍ ଦେଇଛି ଡାଟା ହବ ଯଦି ପ୍ରୋସେସ୍ ଦେଇନି ଡାଟା ଇନଫର୍ମେସନ୍ ଦେଇଛି ତାହେଲେ ପ୍ରୋସେସ୍ ହବ ଆନ୍ସର୍ ତା ମାନେ ତିନିଟା ଯୋଉଟା ନାହିଁ ଯୋଉ ଦୁଇଟା ଅଛି ସେଇ ଅନୁସାରେ ତାକୁ ଦେଖିକି ମାରିଦେବ ନେକ୍ସଟ
କମ୍ପ୍ୟୁଟର ଭାଇରସ୍ ଇଜେ, ଆମେ ପଢିଛେ କମ୍ପ୍ୟୁଟର ଭାଇରସ୍ଟା ଗୋଟିଏ କ'ଣ ଭାଇରସ୍ ଉପରେ ଆମେ ଗୋଟେ ସ୍ପେଶାଲ କ୍ଲାସ୍ ନେଇଛେ ପୂର୍ବ ଶୁକ୍ରବାର ନା କ'ଣ, ତାକୁ ଟିକେ ଦେଖିନେବ, ଇମ୍ପୋର୍ଟାଣ୍ଟ କ୍ଲାସ୍ଟା, ସବୁ ଡାଉଟ୍ ତୁମମାନଙ୍କର କ୍ଲିୟର ହେଇଯିବ, ତାକୁ ବି ତୁମେ ଟେଲିଗ୍ରାମରୁ ଲିଙ୍କ୍ ପାଇଯିବ। ଗୋଟାଏ କ୍ଲାସ୍ ପିଲାମାନେ ଆଉ ଭାଇରସ୍ ଉପରୁ ତିନିଟା କ୍ୱେଶ୍ଚିନ୍ ନିହାତି ଆସୁଛି, ତିନିଟା ପାଖାପାଖି ନିହାତି ତିନି ମାର୍କ ରଖିପାରିବ। ଟେଲିଗ୍ରାମରେ ତୁମକୁ ମିଳିଯିବ ତା ଲିଙ୍କ୍ଟା, ସୁଶାନ୍ତ ସାର୍ ଆଡ୍ଡା, ନହେଲେ ସୁଶାନ୍ତ ସାର୍ @ ସୁଶାନ୍ତ ସାର୍ ସର୍ଚ୍ଚ କରିକି ଜଏନ୍ ହେଇଯିବ। କମ୍ପ୍ୟୁଟର ଭାଇରସ୍ ଇଜେ ହାର୍ଡୱେୟାର ନୁହେଁ, ସଫ୍ଟୱେୟାର, ବେଳେବେଳେ ସଫ୍ଟୱେୟାର ନ ଲେଖି ପ୍ରୋଗ୍ରାମ ବୋଲି ଲେଖେ, ତ ପ୍ରୋଗ୍ରାମ ଲେଖିଲେ ବି ଠିକ୍ ଅଛି, କମ୍ପ୍ୟୁଟର ଭାଇରସ୍ଟା ଗୋଟେ ପ୍ରୋଗ୍ରାମ ବୋଲି ବି କହିପାରିବା। ନେକ୍ସଟ ଦେଖ, ହ୍ୱାଟ ଇଜ୍ ବ୍ୟାକ୍ଅପ୍, ବ୍ୟାକ୍ଅପ୍ କ'ଣ, ବ୍ୟାକ୍ଅପ୍ ଗୋଟେ ୟୁଟିଲିଟି ସଫ୍ଟୱେୟାର ଆମେ ଜାଣିଛେ। ମୋର ଯଦି ଭୟ ଅଛି କାଳେ ମୋ ଫାଇଲ୍ କଟିଯିବ କି, କାଳେ ମୋ ଫାଇଲ୍ ଏଠି ସେଫ୍ ନୁହଁ କି, ମୋର ଇମ୍ପୋର୍ଟାଣ୍ଟ ଫାଇଲ୍ ଗୁଡ଼ା, ତେଣୁ ମୁଁ କ'ଣ କରିବି, ମୁଁ ଫାଇଲ୍ ଗୁଡ଼ା ଗୋଟେ ଜାଗାରୁ କପି କରିକି ଫାଇଲ୍ ଗୁଡ଼ାକୁ ଆଉ ଗୋଟେ ଜାଗାରେ ପେଷ୍ଟ କରିଦେବି ଆମମାନଙ୍କର, ଆଉ ଗୋଟେ ଗୋଟେ ସୋର୍ସରୁ କପି କରିକି ଆଉ ଗୋଟେ ସୋର୍ସରେ ମୁଁ ରଖିବି। ତେଣୁ କପି ଟୁ ସେଭ୍ ଏ ଡାଟା ଫ୍ରମ୍ ଓରିଜିନାଲ ସୋର୍ସ ଟୁ ଡେଷ୍ଟିନେସନ, ଆନ୍ସର ଗଲା ଆମମାନଙ୍କର ବି ଅଦର ଡେଷ୍ଟିନେସନ, ଯେଉଁଟାକି ତୁମେ ଏଇ କ୍ଲାସ୍ରେ ଦେଖିପାରିବ ପିଲାମାନେ। ଆମେ ଡିଟେଲି ଅପରେଟିଂ ସିଷ୍ଟମ୍ ଆଉ ୟୁଟିଲିଟି ସଫ୍ଟୱେୟାର ନେଇ ଡିଟେଲ ଡିସ୍କସନ୍ କରିଛୁ, ଯେଉଁଟାକି ଏଇ ଶୁକ୍ରବାର ହେଇଛି। ନେକ୍ସଟ ଦେଖ କ'ଣ ହବ, ହ୍ୱାଟ ଇଜ୍ କଲ୍ଡ ଦ ଷ୍ଟାର୍ଟିଂ ଅଫ୍ ଅନ୍ ଅପରେଟିଂ ସିଷ୍ଟମ, ଗୋଟେ ଅପରେଟିଂ ସିଷ୍ଟମର ଷ୍ଟାର୍ଟିଂ ପ୍ରୋସେସ୍କୁ ଆମେ କ'ଣ କହେ, ଆମେ ବୁଟିଂ ବୋଲି କହେ। ଆଉ ଥରେ ସ୍ପିଡିଲି ମୁଁ କହିଦେଉଛି ପିଲାମାନେ, ବୁଟିଂ ଦୁଇ ପ୍ରକାର, ଗୋଟେ ହେଲା କୋଲ୍ଡ ବୁଟିଂ, ଗୋଟେ ହେଲା ୱାର୍ମ ବୁଟିଂ। କୋଲ୍ଡ ବୁଟିଂ ହେଲା କାମ ସରିଲା ବନ୍ଦ କଲ, ପୁଣି କାମ ପଡ଼ିଲେ ତୁମେ ତୁମର ଡିଭାଇସ୍କୁ ଷ୍ଟାର୍ଟ କରିବ, ଏଇଟା ହେଲା କୋଲ୍ଡ ବୁଟିଂ। ତ କୋଲ୍ଡ ବୁଟିଂର ସର୍ଟକଟ୍ କ'ଣ, ଆଲ୍ଟ ପ୍ଲସ୍ F4, ନହେଲେ ୱିଣ୍ଡୋ ପ୍ଲସ୍ କ'ଣ X। ୱାର୍ମ ବୁଟିଂ କଥା ଆମେ ନେଉଛେ, ୱାର୍ମ ବୁଟିଂ ଆମମାନଙ୍କର କ'ଣ, ଯେ ରିଷ୍ଟାର୍ଟ କରାଇବା, ୱାର୍ମ ବୁଟିଂକୁ ରିଷ୍ଟାର୍ଟ କରିବା ବୋଲି କହିପାରିବା, ସାଙ୍ଗେ ସାଙ୍ଗେ ସ୍ୱିଚ୍ ଅଫ୍ ହେଇକି ଓପନ୍ ହେବ। ରିବୁଟ୍ କରିବା ବି ଆମେ କହିଥାଏ, ଏକୁ ରିବୁଟ୍ କରିବା ବି କହିଥାଏ। ୟାର ସୂତ୍ର କ'ଣ, CTRL ପ୍ଲସ୍ ଆଲ୍ଟ ପ୍ଲସ୍ ଡିଲେଟ୍, ଏକୁ ଟିକେ ମନେ ରଖିବ। ନେକ୍ସଟ ଦେଖ କ'ଣ ହବ, ହ୍ୱାଟ ଇଜ୍ ଦ ସର୍ଟକଟ୍ କି ଫର୍ ରିଫ୍ରେସ୍, ରିଫ୍ରେସ୍ କରିବା ପାଇଁ କାହାର ୟୁଜ୍ ହୁଏ, F2ର ବ୍ୟବହାର କରାଯାଏ ରିନେମ୍ ପାଇଁ, F3ର ବ୍ୟବହାର କେଉଁଥିପାଇଁ କରାଯାଏ ଶୀଘ୍ର ଶୀଘ୍ର କମେଣ୍ଟ କର, F5ର ବ୍ୟବହାର କରାଯାଏ ଆମମାନଙ୍କର କ'ଣ ରିଫ୍ରେସ୍ କରିବା ପାଇଁ, ତା ସାଙ୍ଗରେ ଆଉ କେଉଁଥିପାଇଁ, ଯଦି ଆମେ ଦେଖୁଛି ଏହାର ବ୍ୟବହାର କରାଯାଏ F5ର, ତୁମେ ଯଦି ପାୱାର ପଏଣ୍ଟ ଭିତରେ ଅଛ ତ F5 ମାରିକି କ'ଣ ପ୍ରେଜେଣ୍ଟେସନ ଆରମ୍ଭ କରିପାରିବ, ସ୍ଲାଇଡ୍ସ ଆରମ୍ଭ କରିପାରିବ। F4ର ବ୍ୟବହାର କରାଯାଏ ଆଲ୍ଟ ସାଙ୍ଗରେ ଯଦି ମିଶେଇକି ମାରୁଛ, ଆଲ୍ଟ ଆଉ CTRL ସାଙ୍ଗରେ ତୁମେ ଗୋଟେ ଆପ୍ଲିକେସନ ବି କ୍ଲୋଜ୍ କରିପାରିବ, ଟୋଟାଲ ସିଷ୍ଟମକୁ ବୁଟ୍ କରିପାରିବ, ସ୍ୱିଚ୍ ଅଫ୍ କରିପାରିବ, ବୁଝିପାରିଲ, ସଟ୍ଡାଉନ୍ କରିପାରିବ, ସଟ୍ଡାଉନ୍ କରିପାରିବ, ସିଷ୍ଟମ ସଟ୍ଡାଉନ୍ କରିପାରିବ। ନେକ୍ସଟ ଦେଖ, F3 ସର୍ଚ୍ଚ ଆପ୍ଲିକେସନ ଭିତରେ, ନେକ୍ସଟ ଦେଖ, ଇଫ୍ ଦ ଡିସପ୍ଲେଡ ସିଷ୍ଟମ ଟାଇମ୍ ଆଣ୍ଡ ଡେଟ୍ ଇଜ୍ ରଙ୍ଗ, ଯଦି ତୁମକୁ ଡିସପ୍ଲେ କରୁଛି ସିଷ୍ଟମର ଡେଟ୍ ଆଣ୍ଡ ଟାଇମ୍, ତ ତୁମେ ତାକୁ କେଉଁଠୁ ଠିକ୍ କରିପାରିବ, ସିଷ୍ଟମର ଡେଟ୍ ଆଣ୍ଡ ଟାଇମ୍ ଭୁଲ ଦେଖିଲେ କେଉଁଠୁ ଠିକ୍ କରିବା, ସିଷ୍ଟମର ଡେଟ୍ ଆଣ୍ଡ ଟାଇମ୍ ଭୁଲ ଦେଖେଇଲେ ମନେକର ରାଇଟ୍ରୁ ନୁହେଁ, ରାଇଟ୍ ଫାଇଲ୍ ନୁହେଁ, କ୍ୟାଲେଣ୍ଡରରୁ ନୁହେଁ, ପିଲା କିଛି କ୍ୟାଲେଣ୍ଡର ମାରିଦିଅନ୍ତି, କ୍ୟାଲେଣ୍ଡରରୁ ନୁହେଁ, ତମେ ଠିକ୍ କରିବ କଣ୍ଟ୍ରୋଲ ପ୍ୟାନେଲରୁ, କ୍ୟାଲେଣ୍ଡରରୁ ଦେଖିପାର, ଠିକ୍ କରିପାରିବ ନାହିଁ କଣ୍ଟ୍ରୋଲ ପ୍ୟାନେଲରୁ, ତେଣୁ ଆନ୍ସର ଗଲା ନନ୍ ଅଫ୍ ଦି ଏବଭ୍, ଡିଟା ଠିକ୍ କରେ ଆମେ କଣ୍ଟ୍ରୋଲ ପ୍ୟାନେଲରୁ। ନେକ୍ସଟ ଦେଖ, PDF ଟେଲିଗ୍ରାମରେ ମିଳିଯିବ ଦିନେ ଦୁଇ ଦିନ ଭିତରେ, ୟାର PDFଟା ତୁମକୁ ମିଳିଯିବ ଟେଲିଗ୍ରାମରେ। ନେକ୍ସଟ ଦେଖ, ୱିଣ୍ଡୋଜ୍ ଡିସପ୍ଲେ ଭ୍ୟାରିୟସ୍ ଅପସନ୍ ଟୁ ସଟ୍ଡାଉନ୍, ହ୍ୱିଚ୍ ଇଜ୍ ସୁଇଟେବୁଲ୍ ଆଟ୍ ଦ ଏଣ୍ଡ ଅଫ୍ ଦ ଡେ, ମନେ ରଖ ଏଣ୍ଡ ଅଫ୍ ଦ ଡେ, ରାତି ମାନେ ଦିନ ସରିଗଲା, ରାତିକି ତମେ କ'ଣ କରିବ କମ୍ପ୍ୟୁଟର ସାଙ୍ଗରେ, ଶୋଇବାକୁ ଯିବ ତମେ, ତ କମ୍ପ୍ୟୁଟରକୁ ସଟ୍ଡାଉନ୍ କରିକି ଯିବ, କାମ ସରିଲା ପରେ ଆମେ ସଟ୍ଡାଉନ୍ କରିବା, ତେଣୁ ଏଣ୍ଡ ଅଫ୍ ଦ ଡେ ସଟ୍ଡାଉନ୍। ଯଦି ତୁମେ ପଚାରେ ତମେ ଗୋଟେ ଛୋଟିଆ ବ୍ରେକ୍ରେ ଯିବାକୁ ଚାହୁଁଛ, ଫର୍ ଏ ସର୍ଟ ବ୍ରେକ୍, ଛୋଟିଆ ବ୍ରେକ୍ରେ ଗଲେ ସ୍ଲିପ୍ କରିବ, ଲେଖ ଟିକେ ସମସ୍ତେ ୟା ଉପରେ ମ୍ୟାକ୍ସିମମ୍, କାହିଁକି ୟା ଉପରେ RI ବି ଆସିଥିଲା, ARRE ବି ଆସିଛି, ଆସିବାର ଚାନ୍ସ ଅଛି, ଠିକ୍ ଅଛି। ତା ସାଙ୍ଗେ ରିଷ୍ଟାର୍ଟ, ଯଦି ତୁମର ହ୍ୟାଙ୍ଗ ହେଉଛି, ହ୍ୟାଙ୍ଗ ହେଲେ କ'ଣ କରିବ, ରିଷ୍ଟାର୍ଟ କରିବ, ଏ ତିନିଟାକୁ ମନେ ରଖ। ନେକ୍ସଟ ଦେଖ, ଟୁ ଶ୍ରିଙ୍କ ଏ ୱିଣ୍ଡୋ ଟୁ ଆଇକନ୍, ଗୋଟେ ଆପ୍ଲିକେସନ୍ ଆମର ଓପନ୍ ହେଇକି ଅଛି, ଆମେ ତାକୁ କ୍ଲୋଜ୍ କରିବାକୁ ଚାହୁଁନେ, ଆମେ ଜଷ୍ଟ ତାକୁ ସ୍କ୍ରିନ୍ ଆଗରୁ ହଟେଇବାକୁ ଚାହୁଁଛେ, କିନ୍ତୁ ଓପନ୍ ହେଇକି ରହିବ, ତ ଆମେ ତାକୁ ଗୋଟେ ଆଇକନ୍ କରିନେବା, କ'ଣ ନା ମିନିମାଇଜ୍ କରିକି ରଖିବା, ମିନିମାଇଜ୍ କଲେ ଓପନ୍ ହେଇକି ରହିବ, କିନ୍ତୁ ଛୋଟିଆ ଡେ ହେଇଯିବ, ଆଇକନ୍ ହେଇଯିବ ଆମର, ଆନ୍ସର ଗଲା ବିଟା। ନେକ୍ସଟ କ'ଣ ହବ ଦେଖ,
नेक्स्ट क्वेश्चन आंसर कौन हम ए डैश इज एन आइकन ऑन द डेस्कटॉप दैट प्रोवाइड ए यूजर विथ इमीडिएट एक्सेस टू ए प्रोग्राम और अ फाइल. ए डैश इज एन आइकन ऑन द डेस्कटॉप दैट प्रोवाइड ए यूजर विथ इमीडिएट एक्सेस टू ए प्रोग्राम और अ फाइल. इमीडिएट एक्सेस कथा देला एठी मनका जेते बेले भी तुमको इमीडिएट एक्सेस कथा देला कोन हबो जेते बेले आमे गोटे एप्लीकेशन डाउनलोड करचे एप्लीकेशन होम स्क्रीन रे नथाय एप्लीकेशन थाय गोटे ऑल प्रोग्राम जिते गोटे एप्लीकेशन कि प्रोग्राम आने से अल् प्रोग्राम रहे कि आम तो अल् प्रोग्राम को जाकि सबुथर अन् करानी तेणु आम कौन करें डेस्कटप्रे तार गोटे आइकन रखे जोटा कि तुम्हें मारिकी सांगे सांगे फिटे दौ ताक आम सर्टकट बोली कहे सी है आंसर सर्टकट. नेक्स्ट देख इफ यू चेंज विंडोज 98 टू विंडोज एक्सपी मन कह 98 रु एक्सपी टा हूँ कौन ना मडर्ण भर्सन आम मान तुम्हें आग को जाऊ पुणु कौन नुआ को जाऊ जदि पुराणा वर्सन को नुआ वर्सन को जाऊ तो आंसर है अपग्रेडेशन बा अपग्रेड जदि मु बर्तमान कहि तुम विंडोज 11 नु विंडोज 7 को जीवो तामने तुम अपडेटेड वर्सन को पूर्व वर्सन को जाऊ एको कहबा डाउनग्रेड बा डाउनग्रेड बुझी पाल अपग्रेडेशन रे डाटा रिरेज हुए नी डाटा कटे नी किंतु डाउनग्रेडेशन ने डाटा जहां भी थाए सब कटि जाए. नेक्स्ट देखिबा माने नेक्स्ट क्वेश्चन रहले कोन यू कैन कीप योर पर्सनल फाइल और फोल्डर इन पर्सनल फाइल और फोल्डर गुड रखा किए अच्छे माइ डॉक्यूमेंट आंसर गला बी माइ डॉक्यूमेंट तुम तुम पर्सनल फाइल फोल्डर रखी पार. नेक्स्ट देख द डेस्कटॉप ऑफ ए कंप्यूटर रेफर टू कंप्यूटर कौन डेस्कटॉप कौन कंप्यूटर डेस्कटॉप कहले कौटा बुझे द विजिबल स्क्रीन देखा जा स्क्रीन टू मैंने बुझी थाए आंसर गला एटा बर्तमान जो स्क्रीन टा देखा यहाँ हूँ कंप्यूटर डेस्कटॉप. डेट एंड टाइम आर अवेलेबल ऑन द डेस्कटॉप कोठी थाए डेट एंड टाइम डेट एंड टाइम आम मानकर कोठी अवेलेबल थाए डेट एंड टाइम आर अवेलेबल ऑन द डेस्कटॉप बट कीबोर्ड रे थाए रिसाइकल बिन रे थाए माय कंप्यूटर रे टास्क बार रे थाए डेट एंड टाइम ठीक करबो कोठो स्पीडी स्पीडी सांगे सांगे कहली ठीक आम कौटू करोटू ठीक करें ठीक करवाक चाहूचे कंट्रोल पैनेल ठीक करवा जो यहाँ भूल अच्छी कंट्रोल पैनेल ठीक करवा मन रख. नेक्स्ट देख यू अर्गानाइज फाइल बाय स्टोरींग दे मीन तुम्हें फाइल गुड़क अर्गानाइज करोथे रखिक फाइल अर्गानाइज कर अर्थ हो फाइल को सजेक रखा फाइल को सजेक रखापी फोल्डर व्यवहार कराए आंसर गला फोल्डर फोल्डर को लेकिन जब पचारे हायरार्किकल फर्म रखा जाए कमी तो फोल्डर भितर सब फोल्डर को रखिले गोटे हायरार्किकल फर्म आसे राम ता भितर रहिबो रामर घरे थिबा राम निज संपत्ति तार पैतृक संपत्ति निज संपत्ति भितर राम निजे इनकम करछि रामर पिला छुआ माने इनकम करछन्ति पैतृक संपत्ति भितर ता बापांगो इनकम जेजेबापांगो इनकम अन्यमानगो इनकम तेय गोटे अमरकर हायरार्किकल फॉर्मेट आसी गलो एठी बुझि पालो तनो फोल्डर भितर सब फोल्डर हायरार्किकल फॉर्मेट पई एमएस वर्ड डॉक्यूमेंट रे मैक्सिमम केते साइज रो आमे बने परबा एमएस वर्डर डॉक्यूमेंटे आम मैक्सिमम केते साइज रो बनई पारा 32 एमबी रो बनई पारा 32 एमबी ताठ अधिक बन गले तुमको आउ गोटे बन मर्ज करने को पड़े. नेक्स्ट देख कौन व्हाट इज द फुल फॉर्म व्हाट इज द फुल फॉर्म ऑफ यूएन जीयूआई मतलब दीटा को कह जीयूआई रो भी फुल फॉर्म कह सीयूआई रो भी फुल फॉर्म कह GUI है ग्राफिकल यूजर इंटरफेस CUI है कैरेक्टर यूजर इंटरफेस इटा कैरेक्टर इटा ग्राफिक बाकी जोड़ाग्राम मान रहा कौन ना यूजर इंटरफेस तो यू फॉर यूजर सीटा है. अच्छा प्रथम थर GUI कौथे व्यवहार होता प्रथम थर ग्राफिकल यूजर इंटरफेस कौथे मान यूज होता किए कहपर हु कैन से क्या पाखे दंभ अच्छी देखा जाऊ आपल लिसा होता मन कौन आपल लिसा कौटे बिके कौटे आपल लिसारे. नेक्स्ट देख ए डेस्कटॉप कंप्यूटर इज अल्सो नोन आज ए गोटे डेस्कटॉप कंप्यूटर को आम अल्सो आउ कौ ना परिचित जाचे डेस्कटॉप कंप्यूटर आम जो व्यवहार कर मोबाइल फोन लैपटॉप कंप्यूटर ये सब से जाऊँ पर्सनल कंप्यूटर बोल भी कहे गोटे समय जड़े तार ही व्यवहार कर बहुत जन करें आंसर बीटा अपल लिसा वेरी गुड हाँ गुई नुह
ଇନ୍ ଏମଏସ୍ ୱାର୍ଡ ଦ ଟେବୁଲ ରିସାଇଜ୍ ଅପ୍ସନ୍, ଯଦି ଆମେ ଏମଏସ୍ ୱାର୍ଡ ଗୋଟେ ଟେବୁଲ ଆଡ୍ କରୁଛେ ତ ଟେବୁଲ ରିସାଇଜ୍ ଅପ୍ସନ୍ଟା କେଉଁଠି ରହେ? ମନେକର ଏଠି ରହେ ଆମମାନଙ୍କର ମୁଭ୍ ଅପ୍ସନ୍, ଏଠି ରହେ ଆମମାନଙ୍କର ରିସାଇଜ୍ ଅପ୍ସନ୍ ଗୋଟେ ଟେବୁଲର, ତାହେଲେ କେଉଁଠି ରହେ ଆମମାନଙ୍କର? ରାଇଟ୍ ବଟମ୍, ବଟମ୍ ରାଇଟ୍, ଆନ୍ସର ଗଲା ଚାରିଟା। ଯଦି ପଚାରେ ରିସାଇଜ୍ କେଉଁଠି ହୁଏ, ଲେଫ୍ଟ ଟପ୍, ଟପ୍ ଲେଫ୍ଟ, ଅଛି ଟପ୍ ଲେଫ୍ଟରେ ଆମମାନଙ୍କର ରହେ, ଟପ୍ ଲେଫ୍ଟରେ ରହେ ଆମମାନଙ୍କର କ'ଣ? ରିସାଇଜ୍, ଯୋଉଟାକି ତୁମେ ଏଠି ଦେଖିପାରୁଛ ଟପ୍ ଲେଫ୍ଟରେ ରିସାଇଜ୍, ଡାଉନ୍ ରାଇଟ୍ ବଟମ୍ରେ ଆମମାନଙ୍କର କ'ଣ? ରିସାଇଜ୍ ନୁହଁ, ଏଇଟା ମୁଭ୍, ଠିକ୍ ଅଛି, ଏଇଟା ମୁଭ୍, ଏଇଟା ହେଲା ରିସାଇଜ୍, ଏଇଟା ହେଲା ରିସାଇଜ୍, ଏଇଟା ହେଲା ମୁଭ୍ ଆମମାନଙ୍କର। ନେକ୍ସଟ ଦେଖ କ'ଣ, ଦ ଇନପୁଟ ଡିଭାଇସ୍ ଟୁ ବି ୟୁଜ୍ ଟୁ ଗେଟ୍ ଏ ପ୍ରିଣ୍ଟେଡ୍ ଡାଇଗ୍ରାମ ଇନ୍ ଟୁ କମ୍ପ୍ୟୁଟର। କ୍ୱେଶ୍ଚିନ୍ ଆନ୍ସର ଦିଅ, ବଢ଼ିଆ କ୍ୱେଶ୍ଚିନ୍ଟା, ମୁଁ ଖୁସିରେ ଅନେଇଛି, ଦେଖାଯାଉ କେତେବେଳେ ଏହାର ଠିକ୍ ଆନ୍ସର ଦେଉଛ। ଆଉ ଥରେ ପଢ଼ିବ ଦେବ, ଖାଲି ଆଖି ପକେଇକି ଦିଅନି, ଥରେ ପଢ଼ କ୍ୱେଶ୍ଚିନ୍ଟାକୁ, କଷ୍ଟ ପଢ଼ୁ ପଛେ ଥରେ ପଢ଼, ଆନ୍ସର ହେଇଯିବ, ପଢ଼ ଥରେ। ପିଲା କମିଲେ ମଟର ଦେଖ, ଦ ଇନପୁଟ ଡିଭାଇସ୍ ଇଜ୍ ଅର୍ ଦ ଇନପୁଟ ଡିଭାଇସ୍ ଟୁ ବି ୟୁଜ୍ ଟୁ ଗେଟ୍ ଏ ପ୍ରିଣ୍ଟେଡ୍ ଡାଇଗ୍ରାମ। ମନେ ରଖ ତୁମକୁ ପଚାରିଲା କ'ଣ? ଦ ଇନପୁଟ ଡିଭାଇସ୍, ତ ଏଠି ପ୍ରିଣ୍ଟର ହବ ନାହିଁ, ପ୍ରିଣ୍ଟର ଇନପୁଟ ନୁହେଁ, ପଚାରିଲା କ'ଣ? ଟୁ ବି ୟୁଜ୍ ଟୁ ଗେଟ୍ ଏ ପ୍ରିଣ୍ଟେଡ୍ ଡାଇଗ୍ରାମ ଇନ୍ ଟୁ କମ୍ପ୍ୟୁଟର। ପ୍ରିଣ୍ଟେଡ୍ ଡାଇଗ୍ରାମ, ପ୍ରିଣ୍ଟ ହେଇସାରିଥିବା ଡାଇଗ୍ରାମକୁ ପୁଣି କମ୍ପ୍ୟୁଟର ଭିତରକୁ କେମିତି ପଠେଇବ? ସ୍କାନ୍ କରିକି ପଠେଇବ, ସ୍କାନରରେ। ବି ହେଇଗଲା ଆନ୍ସର। ପଚାରିଲା ଏମଏସ୍ ୱାର୍ଡ ଆଉ ଏକ୍ସେଲର ଏକ୍ସଟେନସନ୍ କ'ଣ ଆମମାନଙ୍କର? ଆମେ ପଢ଼ିକି ଆସିଛେ, ୱାର୍ଡର ହେଲା ଡକ୍ୟୁମେଣ୍ଟ, ଏକ୍ସେଲର ହେଲା ଆମମାନଙ୍କର ଇ ସରି XLS, ପାୱାର ପଏଣ୍ଟର ହେଲା PPTX। ଅଛି କେଉଁଥିରେ? ଅପ୍ସନ୍ ତିନିରେ DOC ଅଛି ଆଉ XLSX ଅଛି। ଆଚ୍ଛା, ଏଠି DOCX ହେଇଥିଲେ ବି ହେଇଥାନ୍ତା, ଏଠି XLS ହେଇଥିଲେ ବି ହେଇଥାନ୍ତା, କିଛି ଅସୁବିଧା ନାହିଁ। ଆନ୍ସର ହେଲା ତିନିଟା। ବି କିଏ ମାରୁଛ? XML ନୁହଁ, XLS। ନେକ୍ସଟ ଦେଖ, ଅସ ଉଡ଼େଇ ଦେଲେ ରେ, ନେକ୍ସଟ କ'ଣ ହବ ଆମମାନଙ୍କର? ହ୍ୱାଟ ଇଜ୍ ୱିଣ୍ଡୋଜ୍ ଏକ୍ସପ୍ଲୋରର, ୱିଣ୍ଡୋଜ୍ ଏକ୍ସପ୍ଲୋରର କ'ଣ ଆମମାନଙ୍କର? ହ୍ୱାଟ ଇଜ୍ ୱିଣ୍ଡୋଜ୍ ଏକ୍ସପ୍ଲୋରର, ଏଟା ବି ଟିକେ ଧ୍ୟାନ ଦେଇକି ଶୁଣ, ତୁମକୁ ଏଠି ଇଣ୍ଟରନେଟ୍ ଏକ୍ସପ୍ଲୋରର ପଚାରିନି, ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଲେ କ'ଣ ହବ? ବ୍ରାଉଜର ହବ। ୱିଣ୍ଡୋଜ୍ ଏକ୍ସପ୍ଲୋରର ଦେଇଛି ଆମମାନଙ୍କର, ଆନ୍ସର ହବ ଫାଇଲ୍ ମ୍ୟାନେଜର, ଦୁଇଟା ହେଇଯିବ ଆମମାନଙ୍କର ୱିଣ୍ଡୋଜ୍ର ଏକ୍ସପ୍ଲୋରର କଥା। ଫ୍ରମ୍ ହ୍ୱେୟାର ଦ ଟାଇମିଂ ଫର୍ ଇଚ୍ ଅବଜେକ୍ଟ, ଟ୍ରିକ୍ ମନେ ପକାଅ, ମୁଁ କହିଥିଲି କ'ଣ ନା, ଯଦି ସ୍ଲାଇଡ୍ରେ ଆଡ୍ କରିବା କଥା ଦେଇଛି, ସ୍ଲାଇଡ୍ରେ ଆଡ୍ ହବ କେଉଁଥିରେ? ଟ୍ରାଞ୍ଜିସନ୍ରୁ, ସ୍ଲାଇଡ୍ ପାଇଁ ଟ୍ରାଞ୍ଜିସନ୍। ଅବଜେକ୍ଟ କିମ୍ବା ଏଲିମେଣ୍ଟ କଥା ଦେଲେ, ଏଲିମେଣ୍ଟ କଥା ଦେଲେ ଆନ୍ସର କ'ଣ ହବ ଆମମାନଙ୍କର? କ'ଣ ହବ ଆନ୍ସର ଆମମାନଙ୍କର? ଆନିମେସନ ହବ, ଆନିମେସନ ହବ, ତା ଆନ୍ସର ହେଇଗଲା ଆମମାନଙ୍କର କ'ଣ? କଷ୍ଟମ ଆନିମେସନ। ଏଠି ଦେଲା ନା ଅବଜେକ୍ଟ, ଇଜ୍ ଅବଜେକ୍ଟ ଇନ୍ ଏ ପ୍ରେଜେଣ୍ଟେସନ, ଅବଜେକ୍ଟ, ତ ଆନ୍ସର ହେଇଗଲା ଏଠି ଆନିମେସନ, ଚାରିଟା। ନେକ୍ସଟ ଦେଖ, ଦ ପ୍ରୋସେସ୍ ଅଫ୍ ଷ୍ଟାର୍ଟିଂ ଆନ୍ ଅପରେଟିଂ ସିଷ୍ଟମ, ଦ ୟୁଜର ଟର୍ନ ଅନ୍ ଏ କମ୍ପ୍ୟୁଟର, କମ୍ପ୍ୟୁଟର ଅନ୍ କରିବାର ପ୍ରୋସେସ୍କୁ କ'ଣ କହେ? ସାଙ୍ଗେ ସାଙ୍ଗେ ପଡ଼ିଛେ, ବୁଟିଂ ବୋଲି କହେ, ଥିରି। କମ୍ପ୍ୟୁଟର ଅଫ୍ କରିବାକୁ ପ୍ରୋସେସ୍ ଆମେ କ'ଣ ବୋଲି କହେ? ସଟ୍ଡାଉନ୍ ବୋଲି କହେ, ସଟ୍ଡାଉନ୍ ବୋଲି କହେ। ନେକ୍ସଟ ଦେଖ, ଦ ବେସିକ୍ ଅପରେସନ୍ ପରଫର୍ମ ବାଇ କମ୍ପ୍ୟୁଟର ଇଜ୍, ଦ ବେସିକ୍ ଅପରେସନ୍ କମ୍ପ୍ୟୁଟର ଦ୍ୱାରା କ'ଣ କ'ଣ କରାଯାଇପାରିବ? ଡାଟା ଷ୍ଟୋର୍ କରିପାରିବା, ଡାଟାକୁ ରିଟ୍ରାଇଭ୍ କରିପାରିବା, ମନେକର ଡାଟା ରଖିବାକୁ ଷ୍ଟୋର୍ ବୋଲି କୁହାଯାଏ, ଡାଟାକୁ ଆଣିବା, ୟୁଜ୍ କରିବା, ଦେଖିବାକୁ ରିଟ୍ରାଇଭ୍ ବୋଲି କୁହାଯାଏ। ଲଜିକାଲ ଅପରେସନ୍ ହେଇପାରିବ, ଏରିଥମେଟିକ୍ ବି ହେଇପାରିବ, ଆନ୍ସର ହେଲା ଡିଟା। ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ୟୁଜ୍ ଇନ୍ ଏ ୱାର୍ଡ ପ୍ରୋସେସର ୱିଣ୍ଡୋ ଟୁ ପ୍ରେଜେଣ୍ଟ ଆପ୍ଲିକେସନ୍ ଅର୍ ୱିଣ୍ଡୋଜ୍? କ'ଣ ଦେଲା? ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ୟୁଜ୍ ଇନ୍ ଏ ୱାର୍ଡ ପ୍ରୋସେସର ୱିଣ୍ଡୋ ଟୁ ପ୍ରେଜେଣ୍ଟ ଆପ୍ଲିକେସନ୍ ଅର୍ ୱିଣ୍ଡୋଜ୍ ସ୍ପେସିଫିକ୍ ମେନୁ ସଜା ଯେଉଁ ହୋମ୍ ଇନସର୍ଟ ଡିଜାଇନ୍, ଏଗୁଡ଼ା କେଉଁଠି ମିଳିବ? ମେନୁ ବାର୍ରେ ମିଳିବ କିମ୍ବା ରିବନ୍ରେ ମିଳିବ। ଏସବୁ ଗୋଟେ ଗୋଟେ ଟ୍ୟାବଲେଟ୍ ନା, ହୋମ୍ ଟ୍ୟାବ୍, ଟେବୁଲ ଗୁଡ଼ା ଏମାନଙ୍କର କ'ଣ ନା, ଇନସର୍ଟ ଟ୍ୟାବ୍, ଡିଜାଇନ୍ ଟ୍ୟାବ୍, ତା ଆନ୍ସର ଗଲା ଫୋର୍ ମେନୁ। ବର୍ତ୍ତମାନ ପଚାରିଲା ପିଲାମାନେ ସବୁଠୁ ଇଜି କ୍ୱେଶ୍ଚିନ୍ ଆମମାନଙ୍କର, ମୁଁ ବାରମ୍ବାର କହିଛି, ଯଦି ତୁମକୁ ଫ୍ରାଗମେଣ୍ଟ ବିଷୟରେ ପଚାରିଛି, ଦେନ୍ ଡିସ୍କ ଫ୍ରାଗମେଣ୍ଟର ହବ। କ୍ୱେଶ୍ଚିନ୍ ତଥାପି ଥରେ ପଢ଼ିଦେବ, ତୁମକୁ ଦେଲା
କୋ ୟୁଟିଲିଟି ସଫ୍ଟୱେୟାର ତୁମକୁ ସାହାଯ୍ୟ କରେ ଏଲିମିନେଟ୍ ଅନନେସେସରି ଫ୍ରାଗମେଣ୍ଟ ଆଣ୍ଡ ରିଆରେଞ୍ଜ ଫାଇଲ୍ ଆଣ୍ଡ ଅନ୍ୟୁଜ୍ ଟୁ ଡିସ୍କ ସ୍ପେସ୍ ପଚାରିଲା, ଏଇ ତାର ଫଙ୍କସନ୍ ବିଷୟରେ ପଚାରିଲା। ଯଦି ଫ୍ରାଗମେଣ୍ଟ ବିଷୟରେ ପଚାରୁଛି ତ ସିଏ ତୁମକୁ ଫ୍ରାଗମେଣ୍ଟ ୱାର୍ଡ ୟୁଜ୍ କରିବାକୁ ହିଁ ପଡ଼ିବ। ଆନ୍ସର୍ ଗଲା ଏଇଟା। ୟାପରେ ଆମେ ଡିଟେଲ କ୍ଲାସ୍ ନେଇଛେ, ଚାହିଁଲେ ଦେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ? ତା ଆଗରୁ ଆଉ ଥରେ କହିଦେଉଛି ପିଲାମାନେ, ନିହାତି ଏଇଟା ମୋଷ୍ଟ ତୁମମାନଙ୍କର, ଠିକ୍ ଅଛି, ପ୍ରାଇସ୍ ଡାଉନ୍ ହେଇଛି ତୁମମାନଙ୍କ ପାଇଁ। ଯଦି ତୁମମାନେ ଚାହୁଁଛ ନିହାତି ଭାବରେ ଜଏନ୍ ହେଇଯିବ ଏଥିରେ, ଠିକ୍ ଅଛି। 195 ନୁହଁ 180 ଟଙ୍କା ପଡ଼ିବ ତୁମମାନଙ୍କୁ। କ'ଣ ପ୍ରାଇମ୍ ଟେଷ୍ଟ ପ୍ୟାକ୍, ପୁଣି ଡବଲ ଭ୍ୟାଲିଡିଟି 24 ମାସ ପାଇଁ। ମାନେ ଭାବ ତ 24 ମାସ ଯାଏଁ ଯେତେ ଏକ୍ଜାମ୍ ଆସିବ, ପିଓରୋ, ଆର୍ଆଇ, ଏଆର୍ଆଇ, ଅମିନି, ସେ ହଜାର ପ୍ରକାର ଏକ୍ଜାମ୍ ଯାହା ବି ଆସୁଛି, ସବୁ ଏକ୍ଜାମ୍ର ଟେଷ୍ଟ ସିରିଜ୍ ପାଇଯିବ। ତ ବେଟର ହେବ ତୁମେ ଯଦି ଆମର ପ୍ରାଇମ୍ ଟେଷ୍ଟ ପ୍ୟାକ୍ ନେଉଛ। କୋଡ୍ ୟୁଜ୍ କରିବ କ'ଣ? କୋଡ୍ Y531, ଠିକ୍ ଅଛି, Y531। କ୍ଲାସ୍ ହେଲା ପରେ ନିହାତି ଯାଇକି ଚେକ୍ କରିନେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ ଦେଖ ଟିକେ। ଆକ୍ଟିଭ ୱିଣ୍ଡୋ ମିନ୍, ଆଚ୍ଛା ଆକ୍ଟିଭ ୱିଣ୍ଡୋର ଅର୍ଥ କ'ଣ? ଧନ୍ୟ, ଆମେ ଦୁଇଟା ୱିଣ୍ଡୋ ଓପନ୍ କରୁଛେ, ଗୋଟେ ଆକ୍ଟିଭ ୱିଣ୍ଡୋ ସବୁବେଳେ କ'ଣ ହେବ? ଟିକେ ଗାଢା କଲର୍ରେ ଦେଖାଯାଏ। ଆକ୍ଟିଭ ୱିଣ୍ଡୋ ଡିଜାଇନ୍ଡ ବାଇ ଡିଫରେଣ୍ଟ କଲର୍ ଟୁଲ୍ ବାର୍, ଠିକ୍ ଅଛି, ଗୋଟେ ଅଲଗା କଲର୍ ଆସିପାରେ କିମ୍ବା ଟିକେ ଗାଢା କରିଦେବ କଲର୍ଟାକୁ, ଠିକ୍ ଅଛି। ଆଉ ନା କରେଣ୍ଟଲି ଓପନ୍ ହେଇଛି ଯେଉଁଟା, ଆମେ ତାକୁ ହିଁ କହୁଛେ। ତେଣୁ ଗୋଡ଼ ହେଇଗଲା ଆମମାନଙ୍କର କ'ଣ? ବିଟା ବି ଠିକ୍ ଅଛି, ଆନ୍ସର୍ ଗଲା ବୋଥ 1 ଆଣ୍ଡ 2, ସିଟା। ନେକ୍ସଟ ଦେଖ କ'ଣ ହେବ। ଟୁ ରିଷ୍ଟାର୍ଟ ଦ କମ୍ପ୍ୟୁଟର, କମ୍ପ୍ୟୁଟର ରିଷ୍ଟାର୍ଟ କରିବା, କମ୍ପ୍ୟୁଟର ରିବୁଟ୍ କରିବା, ୱାର୍ମ ବୁଟ୍ କରିବା, ଗୋଟିଏ ଆନ୍ସର ପିଲାମାନେ। ଫ୍ରୋଜେନ୍ ଆପ୍ଲିକେସନରୁ ବାହାରିବା, ସବୁ ଗୋଟିଏ, CTRL ପ୍ଲସ୍ ଆଲ୍ଟ ପ୍ଲସ୍ ଡିଲେଟ୍, ଆନ୍ସର୍ ଗଲା ଡେଇଟା। ନେକ୍ସଟ ଦେଖ, ମଟନ୍ ଖାଇଲଣି ଆଜି ନାଇଁ କି? ଦେଖ କ'ଣ ହେବ ଆମମାନଙ୍କ। ନେକ୍ସଟ, ଟ୍ୟାସ୍ ମେ ବି ଇନକ୍ଲୁଡେଡ୍ ଇନ୍ ଅଦର ଫୋଲ୍ଡର ଫାଇଲ୍ ମେକିଂ ହାରାର୍ଚିକାଲ ଷ୍ଟ୍ରକ୍ଚର। କହିଛି ଟିକେ ସମୟ ଆଗରୁ, ଗୋଟେ ଫୋଲ୍ଡର ଭିତରେ କ'ଣ ଆଡ୍ କଲେ ହାରାର୍ଚିକାଲ ଆସିବ, ଏଇ ଫର୍ମାଟ ରହିବ। ସବ୍ ଫୋଲ୍ଡର ଗୁଡ଼ା ଆଡ୍ କଲେ, ଇଏ ଗୋଟେ ସବ୍ ଫୋଲ୍ଡର, ଇଏ ତାର କିଛି ସବ୍ ଫୋଲ୍ଡର। ତେଣୁ ଫୋଲ୍ଡର ଭିତରେ ସବ୍ ଫୋଲ୍ଡର ରହିଲେ ହାରାର୍ଚିକାଲ ଫର୍ମ ତିଆରି ହୁଏ। ଟାଇଟେଲ ବାର୍, ରିବନ୍, ଷ୍ଟାଟସ୍ ବାର୍, ଭ୍ୟୁଜ୍ ଆଣ୍ଡ ଡକ୍ୟୁମେଣ୍ଟ ୱାର୍କ ସ୍ପେସ୍, ଏଗୁଡ଼ା କାହାର ଗୋଟେ ଗୋଟେ ଫିଚର? ତୁମେ ଏଗୁଡ଼ା ଏମ୍ଏସ୍, ଠିକ୍ ଅଛି, ଏମ୍ଏସ୍ ବା ମାଇକ୍ରୋସଫ୍ଟ ବା ୱିଣ୍ଡୋଜ୍ର ବିଭିନ୍ନ ପ୍ରକାର ଆପ୍ଲିକେସନରେ ପାଇଥାଉ। ତେଣୁ ୱିଣ୍ଡୋଜ୍ରେ ଏଗୁଡ଼ା ଗୋଟେ ଗୋଟେ ଫିଚର୍ ଯେଉଁଥିରେ କି ତୁମକୁ ବାର୍ ମିଳିବ, ଟାଇଟେଲ ବାର୍ ମିଳିବ ଉପରେ, ତାପରେ ରିବନ୍ ମିଳିବ, ଲାଷ୍ଟକୁ ଆମର ଷ୍ଟାଟସ୍ ବାର୍ ମିଳିବ, ମାନେ ଡକ୍ୟୁମେଣ୍ଟ ପାଇଁ ୱାର୍କ ସ୍ପେସ୍ ମିଳିବ ମଝିରେ, ତାପରେ ତୁମମାନଙ୍କୁ ବିଭିନ୍ନ ପ୍ରକାର ଭ୍ୟୁଜ୍ ଗୁଡ଼ା ବି ମିଳିବ। ଆନ୍ସର୍ ହେଲା ଏଇଟା। ନେକ୍ସଟ କ'ଣ ହେବ? ଏ ସ୍ମଲ ଫିଗର ହୁଇଚ୍ ଡେପିକ୍ଟ ସମ୍ ଆପ୍ଲିକେସନ୍ ଅନ୍ ଦ ସ୍କ୍ରିନ୍ ଇଜ୍ କଲ୍ଡ। ଗୋଟେ ସ୍ମଲ ଫିଗର ଯିଏକି ଆମର ସୂଚାଏ ଆପ୍ଲିକେସନ୍ ଗୁଡ଼ାକୁ, ହ୍ୱାଟ୍ସଅପ୍କୁ ଗୋଟେ ଛୋଟିଆ ଲୋଗୋ ସୂଚାଏ, ଫେସବୁକ୍ ଗୋଟେ ଛୋଟିଆ ଚିହ୍ନଟେ ସୂଚାଏ, ସବୁ ଛୋଟିଆ ଚିହ୍ନମାନେ ଆମକୁ ସୂଚାନ୍ତି, ତାଙ୍କୁ ଆମେ କ'ଣ କହେ? ଆଇକନ୍ ବୋଲି କହିଥାଏ। ଆନ୍ସର୍ ଡି, ଆମେ ତାଙ୍କୁ ଗୋଟେ ଗୋଟେ ଆଇକନ୍ ବୋଲି କହେ। ନେକ୍ସଟ ଦେଖ କ'ଣ ହେବ। ଅଲ୍ ଦ ଡିଲେଟେଡ୍ ଫାଇଲ୍ ଗୋଜ୍ ଟୁ, ସବୁ ଡିଲେଟେଡ୍ ଫାଇଲ୍ କେଉଁଠିକି ଯାଆନ୍ତି? ରିସାଇକଲ୍ ବିନ୍କୁ ଯାଆନ୍ତି। ରିସାଇକଲ୍ ବିନ୍ କେଉଁଠି ଅଛି କ୍ୱେଶ୍ଚିନ୍ ଆସିସାରିଛି ଓଦ୍ର ପଲିସିରେ, କେଉଁଠି ଅଛି ରିସାଇକଲ୍ ବିନ୍? ଆମମାନଙ୍କର ରିସାଇକଲ୍ ବିନ୍ ଆମର କେଉଁଠି ଅଛି? ଡେସ୍କଟପ୍ରେ ଅଛି। ଯଦି ପଚାରେ ଆମମାନଙ୍କୁ ରିସାଇକଲ୍, ଏ ସର୍ଟକଟ୍ ପଚାରୁଛି, ରିସାଇକଲ୍ ବିନ୍ ବିଷୟରେ ଆମକୁ ପଚାରେ କ'ଣ? ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିଗଲି। ହଁ, ଆମେ କ'ଣ କଲେ ରିସାଇକଲ୍ ବିନ୍କୁ ଫାଇଲ୍ ଯିବନି, ପରମାନେଣ୍ଟ ଡିଲେଟ୍ ହେଇଯିବ। ପରମାନେଣ୍ଟ ଡିଲେଟ୍ ପାଇଁ ସର୍ଟକଟ୍ ହେଉଛି ସିଫ୍ଟ ପ୍ଲସ୍ ଡିଲେଟ୍, ଆଉ ରିସାଇକଲ୍ ବିନ୍କୁ ଯିବନି, ଡାଇରେକ୍ଟ ପରମାନେଣ୍ଟ ଡିଲେଟ୍। ନେକ୍ସଟ ଦେଖ, ହ୍ୱେନ୍ ୟୁ ୱାଣ୍ଟ ଟୁ ମୁଭ୍ ଆନ୍ ଆଇକନ୍ ଅନ୍ ୟୋର ଡେସ୍କଟପ୍, ଦିସ୍ ଇଜ୍ କଲ୍ଡ ହ୍ୱେନ୍ ୟୁ ୱାଣ୍ଟ ଟୁ ମୁଭ୍ ଆନ୍ ଆଇକନ୍ ଅନ୍ ୟୋର ଡେସ୍କ। ଏଠି ଥିଲା ମୋର ହ୍ୱାଟ୍ସଅପ୍, ମୁଁ ଏଠିକି ଆଣିବାକୁ ଚାହୁଁଛି, ତ କ୍ଲିକ୍ ଆଣ୍ଡ ଡ୍ରାଗ୍ କରିବି, ତାକୁ ଆମେ ଡ୍ରାଗିଂ ବୋଲି କହେ, କ୍ଲିକ୍ କରିକି ଡ୍ରାଗ୍ କରିକି ମୁଁ ଆଣିବି। ଆନ୍ସର୍ ଗଲା ସେଇଟା। ନେକ୍ସଟ ଦେଖ କ'ଣ। ଟ୍ୟାସ୍ ଆର୍ ଗ୍ରାଫିକାଲ ଅବଜେକ୍ଟ ୟୁଜ୍ ଟୁ ରିପ୍ରେଜେଣ୍ଟ କମନଲି ୟୁଜ୍ ଆପ୍ଲିକେସନ୍। ଦେଖ କେଉଁଗୁଡ଼ା ହେଉଛି ଆମର ଗ୍ରାଫିକାଲ ଅବଜେକ୍ଟ ଗୁଡ଼ିକ, ଯେଉଁଟାକି ଆମେ ବ୍ୟବହାର କରେ କ'ଣ ନା, କମନଲି ୟୁଜ୍ ହେଉଥିବା ଆପ୍ଲିକେସନ୍କୁ ସୂଚାଇବା ପାଇଁ। GUI ମାରିବନି, ଏଇଟା ହେଉଛି ଇଣ୍ଟରଫେସ୍। ଯଦି ତୁମକୁ ଇଣ୍ଟରଫେସ୍ ବିଷୟରେ ପଚାରିଲା, UI ବିଷୟରେ, ଦେନ୍ ହେବ ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍, ନହେଲେ ଆଇକନ୍ସ। ଆନ୍ସର୍ ହେଇଯିବ ବିଟା, ଆଇକନ୍, ଆଇକନ୍ ଗୁଡ଼ିକ ଗୁଡ଼ିକ। ନେକ୍ସଟ ଦେଖ କ'ଣ। ଫାଇଲ୍ ଏକ୍ସଟେନସନ୍ ଆର୍ ୟୁଜ୍ ଇନ୍ ଅର୍ଡ଼ର ଟୁ, ଫାଇଲ୍ ଏକ୍ସଟେନସନ୍ ଗୁଡ଼ିକର ବ୍ୟବହାର କାହିଁକି ହୁଏ? ଫାଇଲ୍ ଏକ୍ସଟେନସନ୍ସ ଆର୍ ୟୁଜ୍ ଇନ୍ ଅର୍ଡ଼ର ଟୁ ନେମ୍ ଦ ଫାଇଲ୍, ଆଇଡେଣ୍ଟିଫାଇ ଦ ଫାଇଲ୍, ଆଇଡେଣ୍ଟିଫାଇ ଦ ଫାଇଲ୍ ଟାଇପ୍। ମନେକ ଫାଇଲ୍ ଏକ୍ସଟେନସନ୍ ଯେମିତିକି PDFରୁ ତୁମେ ଚାହିଁଲ ପୋର୍ଟେବୁଲ୍ ଫର୍ମାଟ୍ରେ ଅଛି ଏଇଟା।
ପୋର୍ଟେବଲ୍ ଡକ୍ୟୁମେଣ୍ଟ ଫର୍ମାଟ୍। ତାପରେ ଆମେ ଦେଖିଲେ କ'ଣ ନା, ଆମେ ଦେଖିଲେ ଯଦି ଡଟ୍ କମ୍ ଦେଇଛି ତାମାନେ କମାଣ୍ଡ ଫାଇଲ୍, ଡଟ୍ ଏସ୍ୱାଇଏସ୍ ଦେଇଛି ତାମାନେ ସିଷ୍ଟମ୍ ଫାଇଲ୍, ଡଟ୍ ପିଆର୍ଜି ଦେଇଛି ପ୍ରୋଗ୍ରାମେବୁଲ୍ ଫାଇଲ୍, ଡଟ୍ ଇଏକ୍ସି ଦେଇଛି ଏକ୍ଜିକ୍ୟୁଟେବୁଲ୍ ଫାଇଲ୍, ତାମାନେ ଫାଇଲ୍ଟା କେଉଁ ଟାଇପ୍ର, ଆଇଡେଣ୍ଟିଫାଇ ଦ ଫାଇଲ୍ ଟାଇପ୍, କେଉଁ ଟାଇପ୍ର ଫାଇଲ୍ ଏଇଟା। ଆନ୍ସର୍ ହେଇଗଲା ସିଟା। ନେକ୍ସଟ୍ ଦେଖ, ଫାଇଲ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଫାଇଲ୍ର ନେମ୍ ଦିଆଯାଏ, ଏକ୍ସଟେନ୍ସନ୍ ଫାଇଲ୍ଟା କେଉଁ ଟାଇପ୍ର ବୋଲି। ଆନ୍ ଡ୍ୟାସ୍ କଣ୍ଟେନ୍ ପ୍ରୋଗ୍ରାମ୍ ଦ୍ୟାଟ୍ କ୍ୟାନ୍ ବି ସିଲେକ୍ଟେଡ୍, ଆନ୍ ଡ୍ୟାସ୍ କଣ୍ଟେନ୍ କିଏ ପ୍ରୋଗ୍ରାମ୍କୁ ରଖେ ଯେଉଁଟାକି ଆମେ ସିଲେକ୍ଟ କରିପାରିବା। ଆଚ୍ଛା, ସେଟ୍ ଅଫ୍ ପ୍ରୋଗ୍ରାମ୍ସ, ଦେଖ ଏଠି କ'ଣ ହେବ, ଆନ୍ କଣ୍ଟେନ୍ସ ପ୍ରୋଗ୍ରାମ୍ସ। ଆନ୍ସର୍ କ'ଣ ହେବ ୟାର, କୁହ ୟାର ଆନ୍ସର୍ କ'ଣ ହେବ, କିଏ କହିପାରିବ? ଆନ୍ ଡ୍ୟାସ୍, ଆନ୍ରୁ ହିଁ ତମମାନେ ଆଇଡିଆ ଲଗେଇ ଦେବନି। ଦେଖ, କଣ୍ଟେନ୍ ପ୍ରୋଗ୍ରାମ୍ସ ଦ୍ୟାଟ୍ କ୍ୟାନ୍ ବି ସିଲେକ୍ଟେଡ୍, କିଏ ରଖେ ଆମମାନଙ୍କର ଯଦି ଆମେ ଦେଖିବା, କିଏ ରଖେ, ଆଇକନ୍ ରଖେ, ମେନୁ ରଖେ, ଭେରି ଗୁଡ୍। ମନେ ରଖିବା, ଏଠି ଦେଲା କ'ଣ ନା ତୁମମାନଙ୍କୁ ଡ୍ୟାସ୍, ଏଠି ଆନ୍ଟା ହିଁ ସେ ଭୁଲ ଦେଇଛି। ଡ୍ୟାସ୍ କଣ୍ଟେନ୍ସ ପ୍ରୋଗ୍ରାମ୍ସ, ପ୍ରୋଗ୍ରାମ୍ ଗୁଡ଼ିକୁ, ତାମାନେ କ'ଣ ନା ସେଟ୍ ଅଫ୍ ପ୍ରୋଗ୍ରାମ୍ସ, ସେଟ୍ ଅଫ୍ ପ୍ରୋଗ୍ରାମ୍, ପ୍ରୋଗ୍ରାମ୍ ଗୁଡ଼ିକୁ କିଏ ରଖେ ଯେଉଁଟାକି ଆମେ ସିଲେକ୍ଟ କରିପାରିବା, ମେନୁ ରଖେ, କଣ୍ଟେନ୍ ପ୍ରୋଗ୍ରାମ୍ସ ମେନୁ ବି। ଏକ୍ସାମ୍ରେ ତ ଆନ୍ କେବେ ଦିଏନି, ଏକ୍ସାମ୍ରେ ଏ ଅର୍ ଆନ୍ ଦିଏ, ତେଣୁ ଏଇଟାକୁ ନେଇକି ଆମେ କେବେ ଫିକ୍ସ କରିପାରିବା ନାହିଁ, ଏଟାକୁ ଦେବ। ନେକ୍ସଟ, ଗୋଟେ ଆଇକନ୍ରେ ଗୋଟେ ପ୍ରୋଗ୍ରାମ୍ ରହିପାରିବ। ବର୍ତ୍ତମାନ ୟାର ଆନ୍ସର୍ କ'ଣ ହେବ, ଦେଖ, ୱାନ୍ସ ଏ ଟେକ୍ସଟ ହାଜ୍ ବିନ୍ କଟ୍ ଟୁ ଦ କ୍ଲିପ୍ବୋର୍ଡ଼, ଥରେ ଯଦି ଗୋଟାଏ ଟେକ୍ସଟ ଆମମାନଙ୍କର କ୍ଲିପ୍ବୋର୍ଡ଼କୁ ଆମେ କଟ୍ କରିଛେ କିମ୍ବା କପି କରିଦେଇଛେ, ତାପରେ କ'ଣ କରିପାରିବା, ପେଷ୍ଟ କରିପାରିବା। ଥରେ କଟ୍ କିମ୍ବା କପି ହେଲା ପରେ ଆମେ ପେଷ୍ଟ କରିପାରିବା, ଆନ୍ସର୍ ହେଇଯିବ ପେଷ୍ଟ, ପେଷ୍ଟ କରିପାରିବା ଆମେ। ନେକ୍ସଟ ଦେଖ, ଦେଖ ନେକ୍ସଟ କ'ଣ ହେବ ଆମମାନଙ୍କର, ନେକ୍ସଟ କ'ଣ ହେବ, ଏ ଡ୍ୟାସ୍ ଇଜ୍ ଏ ଫ୍ଲାସ୍ ମେମୋରୀ ଷ୍ଟୋରେଜ୍ ଡିଭାଇସ୍ ଦ୍ୟାଟ୍ ଏ ପ୍ଲଗ୍ ଇନ୍ ଇନ୍ ଟୁ ଏ ୟୁଏସ୍ବି ପୋର୍ଟ, କେଉଁଟା ଗୋଟେ ଫ୍ଲାସ୍ ମେମୋରୀ ଷ୍ଟୋରେଜ୍ ଡିଭାଇସ୍ ଯେଉଁଟା ଗୋଟେ ୟୁଏସ୍ବି ପୋର୍ଟରେ ଜଏନ୍ ହେବ, ବା ୟୁଏସ୍ବି ଫ୍ଲାସ୍ ଡ୍ରାଇଭ୍, ଇଜି ୟୁଏସ୍ବି ଫ୍ଲାସ୍ ଡ୍ରାଇଭ୍ର ବ୍ୟବହାର ତୁମେ କରିପାରିବ। ଆନ୍ସର୍ ହେଲା ବି, ହୁଇଚ୍, ଆଚ୍ଛା ଫ୍ଲାସ୍ ମେମୋରୀ କେଉଁଟା, ଫ୍ଲାସ୍ ରମ୍ଟା ଜାଣିଛେ ଆମେ, ଜାଣିଛେ ରମ୍ ହେଉଛି ଗୋଟେ ଫ୍ଲାସ୍ ମେମୋରୀ, କେଉଁ ଟାଇପ୍ର ରମ୍କୁ ଆମେ ଫ୍ଲାସ୍ ମେମୋରୀ କହେ, କେଉଁ ଟାଇପ୍ର ରମ୍କୁ ଆମେ ଫ୍ଲାସ୍ ମେମୋରୀ କହେ, ଇଇପି ରମ୍କୁ, ଇଲେକ୍ଟ୍ରୋନିକ ଇଲେକ୍ଟ୍ରିକାଲି ଏରେଜିବୁଲ ପ୍ରୋଗ୍ରାମେବୁଲ ରିଡ୍ ଓନ୍ଲି ମେମୋରୀ। ନେକ୍ସଟ ଦେଖ କ'ଣ ହେବ, ହୁଇଚ୍ ଅଫ୍ ଦ ଫଲୋଇଂ ଇଜ୍ ସିଷ୍ଟମ ସଫ୍ଟୱେୟାର, ଏମାନଙ୍କ ଭିତରୁ କେଉଁଠି ଗୋଟିଏ ସିଷ୍ଟମ ସଫ୍ଟୱେୟାର, ସିଷ୍ଟମ ସଫ୍ଟୱେୟାର ଭିତରେ ଅପରେଟିଂ ସିଷ୍ଟମ ଯାଏ, କମ୍ପାଇଲର ଯାଏ, ୟୁଟିଲିଟି ଯାଏ, ଏ ସବୁଗୁଡ଼ିକ ଆମମାନଙ୍କର ଯାଏ ସିଷ୍ଟମ ସଫ୍ଟୱେୟାର ଭିତରେ, ତା ଆନ୍ସର ହେଲା ଡି, ଅଲ୍ ଅଫ୍ ଦି ଏବଭ୍। ଏଙ୍କ ସାଙ୍ଗରେ ଆଉ କିଏ ଯାଏ ଆମମାନଙ୍କର, ଟ୍ରାନ୍ସଲେଟର ସଫ୍ଟୱେୟାର ବି ଯାଏ, ଡିଭାଇସ୍ ଡ୍ରାଇଭର ବି ଯାଏ। ନେକ୍ସଟ ଦେଖ, ହୁଇଚ୍ ଅଫ୍ ଦ କମାଣ୍ଡ ରିକ୍ୱାୟାର ଆଡିସନାଲ ଫାଇଲ୍ ଟୁ ପରଫର୍ମ ସ୍ପେସିଫିକ୍ ଅପରେସନ, ଯଦି ସ୍ପେସିଫିକ୍ ଅପରେସନକୁ ପରଫର୍ମ କରିବାକୁ ଚାହୁଁଛେ ତ ଆଡିସନାଲ ଫାଇଲ୍ କାହାର ଦରକାର, ଦେଖ ଇଣ୍ଟର୍ନାଲ ଆଉ ପ୍ରାଇମେରୀ ଯୋଡ଼ାକ ଏକା, ଅଲଗା ନୁହଁ ତ ଆମେ କାହାକୁ କାଟିପାରିବାନି, ଗୋଟେକୁ ଆନ୍ସର ବାଛିପାରିବାନି, ଏକୁ ବାଛିଲେ ଡି କାହିଁକି ହେବନି, ଯୋଡ଼ାକ ତ ଏକା। ଭାଲ୍ୟୁ କମାଣ୍ଡ ବି ଏକା, ତାର ବି କାମ ପାଖାପାଖି ଏକା, ଏକ୍ସଟର୍ନାଲ ଇଣ୍ଟର୍ନାଲ ପାଇଁ ଏକ୍ସଟର୍ନାଲ ବା ଆଡିସନାଲ ଫାଇଲ୍ ଦରକାର ନାହିଁ, ଇଣ୍ଟର୍ନାଲ କାମ ସେ ନିଜେ କରିନେବ। ଏକ୍ସଟର୍ନାଲ କମାଣ୍ଡ ଯଦି ଆମେ କିଛି ଦଉଛେ, ବାହାର କମାଣ୍ଡ କିଛି ଦଉଛେ, ତ ଏଥିପାଇଁ ଆଡିସନାଲ ଫାଇଲ୍ ବି ତାର ଦରକାର, ବି ହେଇଗଲା ଆନ୍ସର। ହୁଇଚ୍ ମେନୁବାର ସିଲେକ୍ଟ ଅର୍ ହୁଇଚ୍ ମେନୁବାର ସିଲେକ୍ସନ ୱୁଡ୍ ୟୁ ଆକ୍ସେସ୍ ଟୁ ଓପନ୍ ଏ ଫାଇଲ୍, ଯଦି ଗୋଟେ ଫାଇଲ୍ ଓପନ୍ କରିବାକୁ ଚାହୁଁଛ ତାହେଲେ ତୁମେ କାହାର ୟୁଜ୍ ନ କରିବ, ଏଠି ଫାଇଲ୍କୁ ଓପନ୍ କରିବାକୁ ଚାହୁଁଛ, ମନେକର ଯଦି ଗୋଟେ ଓପନ୍ କରିବାକୁ ଚାହୁଁଛ ଗୋଟେ ଫାଇଲ୍କୁ, ତାହେଲେ ତୁମକୁ ଫାଇଲ୍ କ'ଣ ଫାଇଲ୍ ଦରକାର, ଫାଇଲ୍ ଦରକାର ନା କି ହେଲ୍ପ ଭିୟୁ ଅପ୍ସନ୍, ଏସବୁ କିଛି ନୁହଁ, ଆନ୍ସର୍ ହେଲା ଅଲ୍ ଅଫ୍ ଦି ଏବଭ୍ ଡି। ନେକ୍ସଟ ଦେଖ, ୟୁ ସୁଡ୍ ଚୁଜ୍ ଦ ସ୍ଲିପ୍ ଅପ୍ସନ୍ ହୁଏନ୍, ଆଚ୍ଛା ଏଠି ତୁମକୁ ଟିକେ ଓଲଟେକି ଦେଲା, ତମେ ସ୍ଲିପ୍ ଅପ୍ସନ୍କୁ କେବେ ବାଛିବ, ଇଏ ହେଉଛି OSSSରେ ଆସିସାରିଥିବା କ୍ୱେଶ୍ଚିନ୍, ସ୍ଲିପ୍ ଅପ୍ସନ୍କୁ କେବେ ବାଛିବ, ତମେ କମ୍ପ୍ୟୁଟରକୁ ସ୍ଲିପ୍ କେବେ କରିବ, ମୁଁ କହିଲି ଆଟ୍ ଦ ଏଣ୍ଡ ଅଫ୍ ଡେ, ଦିନ ଶେଷରେ ତୁମେ କ'ଣ କରିବ ଆମମାନଙ୍କର, ଦିନ ଶେଷରେ ତୁମମାନେ କ'ଣ କରିବ କୁହ, ଦିନ ଶେଷରେ କ'ଣ କରିବ, ସଟ୍ଡାଉନ୍ କରିବ, ଠିକ ଅଛି, ଦିନ ଶେଷରେ ତୁମେ ସଟ୍ଡାଉନ୍ କରିବ, ତ ଆମେ ଯଦି ରାତି କଥା ନଉଛେ ରାତିରେ ସଟ୍ଡାଉନ୍ କରିଦେଲ, କିନ୍ତୁ ଗୋଟେ ଛୋଟିଆ ସ୍ଲିପ୍
ସ୍ଲିପ୍ କେତେବେଳେ କରିବ ଯେତେବେଳେ ଛୋଟିଆ ବ୍ରେକ୍ରେ ଯିବ, ସ୍ଲିପ୍ କରିଦେଇକି ଯିବ, ଆଉ ସଟ୍ଡାଉନ୍ କରିବାକୁ ପଡ଼ିବ ନାହିଁ, ଡାଟା କିଛି କଟିବନି, କାରଣ ୟୁ ଲିଭିଂ ଫର୍ ଏ ଭେରି ସର୍ଟ ଟାଇମ୍, ଗୋଟେ ଛୋଟିଆ ବ୍ରେକ୍ ନେଉଛ। ନେକ୍ସଟ ଦେଖ, ହ୍ୱାଟ୍ ପ୍ରୋଗ୍ରାମ୍ ରନ୍ସ ଆଫ୍ଟର ଦ କମ୍ପ୍ୟୁଟର ଇଜ୍ ବୁଟେଡ୍ ଆଣ୍ଡ ଲୋଡିଂ ଜିୟୁଆଇ। କମ୍ପ୍ୟୁଟର ବୁଟ୍ ହେଇଗଲା, ଓପନ୍ ହେଇଗଲା, ଜିୟୁଆଇ ବା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ବି ଲୋଡ୍ ହେଇଗଲା। ବର୍ତ୍ତମାନ କ'ଣ ହବ, ସେ ଅଥେଣ୍ଟିକେସନ୍ କରେ ସବୁ ପାର୍ଟ ହେରିକା ଠିକ୍ ଠାକ୍ ଆପ୍ରୋପ୍ରିଏଟ୍ ଜଏଣ୍ଟ ହେଇଛି କି ନାହିଁ, ଯିଏ ତୁମକୁ ଅପରେଟ୍ କରିବ ସିଏ ଓରିଜିନାଲ କି ନାହିଁ, ତ ପାସୱାର୍ଡ ବି ମାଗେ ଏଠି ଆମମାନଙ୍କର, ତ ଅଥେଣ୍ଟିକେସନ୍ ପ୍ରୋଗ୍ରାମ ହେଇଯାଏ। ଏଇଟା ହେଲା ଆନ୍ସର। ମାଇକ୍ରୋସଫ୍ଟ ୱାର୍ଡ ଇଜ୍ ଆନ୍, ମାଇକ୍ରୋସଫ୍ଟ ୱିଣ୍ଡୋ, ସରି, ୱିଣ୍ଡୋଟା କ'ଣ, ଯଦି ତୁମକୁ ପଚାରେ ମାଇକ୍ରୋସଫ୍ଟ ୱିଣ୍ଡୋ, ଏଠି କିଛି ବେସିକ ମାନେ କ'ଣ ବେଷ୍ଟ ଅପସନ୍ ନାହିଁ, ତ ତୁମେ ଅପରେଟିଂ ସିଷ୍ଟମ ବାଛିପାରିବ, ଆନ୍ସର ହେଇଯିବ। କିନ୍ତୁ ୱିଣ୍ଡୋଜ ମନେ ରଖ, ୱିଣ୍ଡୋଜଟା ହେଉଛି କ'ଣ, ଗୋଟେ ୟୁଆଇ ୟୁଜର ଇଣ୍ଟରଫେସ ଆମମାନଙ୍କର। ୱିଣ୍ଡୋଜ 11, ୱିଣ୍ଡୋଜ NT, ୱିଣ୍ଡୋଜ 360, ୱିଣ୍ଡୋଜ 7, ଏଗୁଡ଼ା ହେଉଛି ଅପରେଟିଂ ସିଷ୍ଟମ ଓଏସ୍। କିନ୍ତୁ ଯେହେତୁ ଏଠି ବେଷ୍ଟ ଅପସନ୍ ନାହିଁ, ତ ଆମେ ଏଇଟାକୁ ବାଛି ନେଲେ। ବୁଝିପାରିଲ ବର୍ତ୍ତମାନ, ୱିଣ୍ଡୋଜ ପଚାରିଲା ମାଇକ୍ରୋସଫ୍ଟ ୱିଣ୍ଡୋଟା କ'ଣ, ଗୋଟେ ଅପରେଟିଂ ସିଷ୍ଟମ, କିନ୍ତୁ ଆକ୍ଚୁଆଲି ୱିଣ୍ଡୋଟା ହେଉଛି ଗୋଟେ ୟୁଜର ଇଣ୍ଟରଫେସ। ନେକ୍ସଟ ଦେଖ, ବୁଝିପାରିଲ ନା, ଏଇ ଜିନିଷଟା ବୁଝିବ, ୟାପରେ କ୍ୱେଶ୍ଚିନ୍ ଆସୁଛି। ୟୁ ସୁଡ୍ ସେଭ୍ ୟୋର କମ୍ପ୍ୟୁଟର ଫ୍ରମ୍, ତମେ କାହାଠୁ ନିଜ କମ୍ପ୍ୟୁଟରକୁ ବଞ୍ଚାଇବା ଦରକାର, କେଉଁମାନଙ୍କଠୁ ତୁମ କମ୍ପ୍ୟୁଟରକୁ ତୁମେ ବଞ୍ଚାଇବା ଦରକାର, ବିପଦ ରହିଛି। ୟୁ ସୁଡ୍ ସେଭ୍ ୟୋର କମ୍ପ୍ୟୁଟର ଫ୍ରମ୍ ଭାଇରସେସ୍, ଟାଇମ୍ ବମ୍, ମନେ ରଖ ଭାଇରସ୍ଠୁ ବଞ୍ଚାଇବାର ଆବଶ୍ୟକତା ରହିଛି, ଭାଇରସ୍ ସ୍ଲୋ କରିବେ ତୁମ ପ୍ରୋସେସ୍କୁ, ଡାଟା ଚୋରି କରିପାରନ୍ତି, ନଷ୍ଟ ବି କରିଦେଇପାରନ୍ତି। ଟାଇମ୍ ବମ୍ରୁ ବି ବଞ୍ଚିବାକୁ ପଡ଼ିବ। ଟାଇମ୍ ବମ୍ କ'ଣ ନା, ଇଏ ପର୍ଟିକୁଲାର ଗୋଟେ ସିଚୁଏସନ୍ ଫିକ୍ସ ଥାଏ, ଯେ ଯେତେବେଳେ ତୁମେ ଡାଉନଲୋଡ୍ ନେଟ୍ ଅନ୍ କରିବ, ତୁମର ଟାଇମ୍ ବମ୍ ବ୍ଲାଷ୍ଟ ହେବ। ତୁମେ ନେଟ୍ ଅନ୍ କରିବ ମାନେ ସେ ଭିତରେ ବ୍ଲାଷ୍ଟ ହେବ, ତାମାନେ ଫାଟିବନି, ଚାରିଆଡ଼େ ସ୍ପ୍ରେଡ୍ କରିଦେବ, ସେତିକି ବେଳେ ଦରକାର ପଡ଼ିଲେ ତୁମ ଡିଭାଇସ୍ ଡେଡ୍ ମଧ୍ୟ ହେଇଯାଇପାରେ। ୱାରଣ୍ଟ କଥା ତୁମେ ଜାଣିଛ, ଯିଏକି ନିଜକୁ ଶୀଘ୍ର ଶୀଘ୍ର ଡୁପ୍ଲିକେଟ୍ କରାଇପାରେ ଆଉ ଚାରିଆଡ଼େ ବ୍ୟାପେଇ ପାରେ। ଆନ୍ସର ଡି ଅଲ୍ ଅଫ୍ ଦି ଏବଭ୍। ଫାଇନାଲି ଲାଷ୍ଟକୁ ବଢ଼ିଆ ଟାସ୍କ ଏଟେ ବି ଅଛି, ଆଉ କାଲି କ୍ଲାସ୍ ବିଷୟରେ କିଛି ବି ତୁମକୁ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଯାଉଛି। କାଲି ବି ଏମିତି କିଛି ସ୍ପେଶାଲ ଅଛି ତୁମମାନଙ୍କ ପାଇଁ। ଦେଖ, ତ ଯଦି ଆମେ ଦେଖୁଛେ ଆଇଡେଣ୍ଟିଫାଇ ଫଲ୍ସ ଷ୍ଟେଟମେଣ୍ଟ, କେଉଁଟା ଭୁଲ ଅଛି, ୟୁ କ୍ୟାନ୍ ଫାଇଣ୍ଡ ଏ ଡିଲେଟେଡ୍ ଫାଇଲ୍ ଇନ୍ ରିସାଇକଲ୍ ବିନ୍, ଏଟା ତ ଠିକ୍ ଅଛି, ଫଲ୍ସ ନୁହେଁ ଏଇଟା ଆମମାନଙ୍କର, ତ ଇଏ ତ ଆନ୍ସର ହେଇପାରିବନି, ଇଏ ରାଇଟ୍ ଅଛି। ୟୁ କ୍ୟାନ୍ ରିଷ୍ଟୋର୍ ଏନି ଫାଇଲ୍ ଇନ୍ ରିସାଇକଲ୍ ବିନ୍ ଇଫ୍ ୟୁ ନେଭର୍ ସରି ଏଭର୍ ନିଡ୍, ଠିକ୍ ଅଛି, ରାଇଟ୍ ଅଛି। ତୁମେ ଯେତେବେଳେ ଦରକାର ତୁମେ ଫାଇଲ୍କୁ ରିକଭର୍ କରିପାରିବ, ରିଷ୍ଟୋର୍ କରିପାରିବ। ସିରେ ରହିଲା ୟୁ କ୍ୟାନ୍ ଇନକ୍ରିଜ୍ ଫ୍ରି ସ୍ପେସ୍ ଅନ୍ ଏ ଡିସ୍କ, ଏଇଟା ଭୁଲ ଅଛି ପିଲାମାନେ, କାହିଁକିନା ତୁମେ ଯଦି ଗୋଟେ ଫାଇଲ୍ କାଟିଛ, ଏଇଟା ରିସାଇକଲ୍ ବିନ୍କୁ ଯାଉଛି, ତୁମର ସ୍ପେସ୍ ଫାଙ୍କା ହେଇଗଲା, କିଲୋ ପଲା ଧରିଛ, ତୁମର ଓଜନ ହେଲା ବୋଲି ଏପଟ ବାଁ ପଟ ନେଇକି ଗୋଟେ ଡାହାଣ ପଟେ ଥୋଇଦେଲ, ସେଇ ଗୋଟେ ପଲା ଭିତରେ ଏପଟକୁ ଆଣିପାରିବନି, ପଲା ଭିତରେ ଏପଟ ସେପଟ କରୁଛ, ତ ତୁମର ଥୋଡ଼ି ନା ଷ୍ଟୋରେଜ୍ କମିଯିବ ନା, ତେଣୁ ଯେପର୍ଯ୍ୟନ୍ତ ରିସାଇକଲ୍ ବିନ୍ କଟିନି ଷ୍ଟୋରେଜ୍ ଫାଙ୍କା ହୁଏନି, ତ ସେଇଟା ହେଇଗଲା ଆନ୍ସର ଫାଇନାଲି। ତ ପିଲାମାନେ ଯେଉଁମାନେ ଏପର୍ଯ୍ୟନ୍ତ ସେସନ୍ଟାକୁ ଲାଇକ୍ କରନ, ଆଶା କରୁଛି ଆଜିର ଦମଦାର ସେସନ୍ଟା ନିହାତି ଭାବରେ ତୁମକୁ ଅଲଗା ଲେଭୁଲ୍ର ଲାଗିଥିବ, କାହିଁକିନା ଆମମାନେ ଆଜିର ସେସନ୍କୁ ୱିଦିନ୍ 110 ମିନିଟ୍ ହେଇନି, 107 ମିନିଟ୍ ପାଖାପାଖି, 107 ମିନିଟ୍ରେ ଆମେ 150 କୋଶ୍ଚିନ୍ ଡିସ୍କସ୍ କରୁଛେ, ଯେଉଁଟା ଏକ୍ଜାମ୍ ପାଇଁ ନିହାତି ଦରକାର। ତ ସେସନ୍ଟାକୁ ଲାଇକ୍ କରିନେବ ସମସ୍ତେ, ଭିଡ଼ିଓଟାକୁ ତୁମ ସାଙ୍ଗସାଥୀଙ୍କ ସହ ସେୟାର ବି କରିନେବ ଯେଉଁମାନଙ୍କର ଆବଶ୍ୟକତା ରହିଛି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବ ଡେଲି କ୍ଲାସେସ୍ ପାଇଁ, ତା ସାଙ୍ଗରେ ପିଲାମାନେ ମକ୍ ଟେଷ୍ଟ ନିହାତି କ୍ଲାସ୍ ସରିଲା ବର୍ତ୍ତମାନ ଯାଇକି ୟାକୁ ଟିକେ ଚେକ୍ଆଉଟ୍ କରିନେବ। ମକ୍ ଟେଷ୍ଟ ତୁମେ ଯଦି ଖାଲି ପିଓର ନେବାକୁ ଚାହୁଁଛ ନେଇପାରିବ, 120 ଟଙ୍କା ପଡ଼ିବ, କୋଡ୍ ସେଇ ଗୋଟିଏ Y531 Y531, ଠିକ୍ ଅଛି, କୋଡ୍ ଦେଇକି ଏଇଟାକୁ ବାଏ କରିପାରିବ, ନହେଲେ ନାହିଁ ତୁମେ ନେଇପାରିବ ପ୍ରାଇମ୍ ଟେଷ୍ଟ ପ୍ୟାକ୍, ବେଟର ହେବ ପ୍ରାଇମ୍ ଟେଷ୍ଟ ପ୍ୟାକ୍, କାହିଁକିନା ଯଦି ଏଇଟା ନେଉଛ 180 ଟଙ୍କା ପଡ଼ିବ, ଇଏ ପିଓ ତ ମିଳିଯିବ ଆଉ 50-60ଟା କଥା, ପିଓ ବି ମିଳିଯିବ, ଆର୍ଆଇଆର୍ଏମ୍ ମିଳିଯିବ, ସବୁକିଛି ମିଳିଯିବ, ମୋ ସାର୍ ବେଟର ହେବ ତୁମେ ଯଦି ଏଇଟା ନେଉଛ ବର୍ତ୍ତମାନ। ଆଉ 10-15 ଦିନ ରହିଲା, ତ ବର୍ତ୍ତମାନ ଏଇଗୁଟା ନେଇକି ପ୍ରାକ୍ଟିସ୍ ଦମଦାରରେ କର, ସବୁଦିନ ମକ୍ ଦିଅ, ତୁମକୁ ଟପିକ୍ ୱାଇଜ୍ ମକ୍ ମିଳିଯିବ, କମ୍ପ୍ୟୁଟର ସରି ସବଜେକ୍ଟ ୱାଇଜ୍ କମ୍ପ୍ୟୁଟର ମିଳିଯିବ, ସବୁ ଟପିକ୍ର ମିଳିଯିବ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ 10ଟା ମିଳିଯିବ, 10ଟା 10 ଦିନରେ ଲଗେଇକି ରିଭିଜନ ସେଇଟାକୁ ଆନାଲିସିସ୍ ବି କରିପାରିବ, କେତେ ବାଟରେ ତୁମେ ପହଞ୍ଚିବ, ତେଣୁ ଟ୍ରାଏ କରିବାକୁ ବାଏ କରିବା ପାଇଁ Y531। ତା ସାଙ୍ଗରେ ଆମର ବ୍ରହ୍ମାସ୍ତ୍ର ଅଛି ପିଓର, ଆରାଧ୍ୟର ଏଆର୍ଆଇଆର୍ ଅମିନ ବ୍ୟାଚ୍, ଆଉ ଗୋଟେ ନୂଆ ବି ଆସିଯିବ ଏଇ ଦିନେ 2 ଦିନ ଭିତରେ, ଗଜାନନ ସିଜିଲେରି ମେନ୍ସ ପାଇଁ ସାଙ୍ଗସାଥୀ କିଏ ଯଦି କ୍ୱାଲିଫାଇ କରୁଛନ୍ତି ସଜେଷ୍ଟ କରିପାରିବ, ବ୍ୟାସ ରହିଲା LI ପାଇଁ, ତା ସାଙ୍ଗରେ ଉଚ୍ଚାରଣ ରହିଲା ଆମମାନଙ୍କର, ଠିକ୍ ଅଛି, ଦେନ୍ ଆମମାନଙ୍କର ରହିଲା SSC ର ଫାଉଣ୍ଡେସନ ବ୍ୟାଚ୍, ଅଗ୍ନିର ରହିଲା ଆମମାନଙ୍କର କ'ଣ ନା ଫାୟାରମ୍ୟାନ୍ ପାଇଁ, ଓସାପ ପାଇଁ, IRB ପାଇଁ, JT ର ନୂଆ ବ୍ୟାଚ୍ ତୁମର ବହୁତ ଶୀଘ୍ର ଆସିବାକୁ ଯାଉଛି, ତା ସାଙ୍ଗରେ ହାଇସ୍କୁଲ ଟିଚର ରେକର୍ଡେଡ୍ ବ୍ୟାଚ୍ ଅଛି, ତୁମେ ଚାହିଁଲେ ଘରକୁ ଏବେଠୁ ହିଁ ବହିଗୁଡ଼ା ମଗେଇକି ପଢ଼ିପାରିବ, ଯେଉଁମାନେ ଆଗକୁ JT କିମ୍ବା ହାଇସ୍କୁଲ ଟିଚର ଏକ୍ଜାମ୍ ହେରିକା ଦେବାକୁ ଯାଉଛ,
একুশ হাজার এমএস কিউ বই রহিলা, ওড়িয়া ব্যাকরণ বই রহিলা, কোড ইউজ করিব Wi-Fi 3.1। সেমতি আমাদের রহিলা কোণ না মহাপ্যাক, যদি গোটিয়ে প্যাক নেই সবু এক্সামর লাইভ ক্লাস, রেকর্ডেড ক্লাস, টেস্ট সিরিজ, বহুত গুড়ে ই বুক সবু কিছু পাইয়া চাহুচ মহাপ্যাক বাই করিব। কিন্তু মহাপ্যাক বাই করিয়া হলে এবে না, মহাপ্যাক বাই করিয়া গেলে মু তোমাকে টেলিগ্রামে অপডেট দিয়ে দেবে। তেমন টেলিগ্রামে সুশান্ত স্যার @24/7 ওড়িয়া, নহলে @ সুশান্ত স্যার সর্চ করি জয়েন হয়েছ, মু তোমাকে ইনফরমেশন দিয়ে দেবি। তা সাথে কেতবে নম্বর অছে তাহলে ডবল ভ্যালিডিটি আর প্রাইস কম রয়েছে, ঠিক আছে। তা সাথে কোড ইউজ করিব Wi-Fi 3.1, যা বি বাই করছ এক্সট্রা ডিসকাউন্ট পাই নিহতে পরে যাই টিকে চেক করে নব। ইয়ে হচ্ছে পিলা মানে আজির টাস্ক তোমাদের, দেখা যাও কেতন ইয়ার আনসর দিয়ে পড়ছ। কালি ক্লাসে আমি এটা ডিসকস করলে যে ফুটনোট অপশনটা কোউটি থাকে মতো কমেন্টে ইয়ার আনসর জনাই দেব, জনে সেশনটা লাইক করন, লাইক করে নব, সাংসাথী সেয়ার করে নব কমেন্টে তোমার আনসর, ক্লাসটা সেশনটা কেমতে লাগলা, যদি তোমাকে ফ্রুটফুল লাগিছে দেন কমেন্টে তুমি জনাই পারিব। থ্যাংক ইউ সমস্ত পিলা মানে, থ্যাংক ইউ, থ্যাংক ইউ টু অল, বেস্ট অফ লক, নিহাতি হব, গ্যারেন্টি হব, প্রিপারেশন করেছি মানে আমাকে অটকাই পারবে তো হবার অছি, আউ সেটা তুমি মানে করিকি দেখাইব। থ্যাংক ইউ, থ্যাংক ইউ টু অল পিলা মানে, থ্যাংক ইউ সমস্ত যে সেশন এপর্যন্ত লাইক করো, লাইক করে পারিব, থ্যাংক ইউ টু অল।